হ্যালো এভরিওয়ান, তোমার তো শোনা যাচ্ছে? এনিওয়ান কি জানে কহিপারিব কি শুভ আলোচনা নাই না মো ভয়েস শুভেচ্ছি কি নাই? ইয়েস স্যার, শোনা হচ্ছে। ওকে, ভেরি গুড ইভিনিং। ক্যামেরাটা বন্ধ করো চন্দ্রশেখর। চন্দ্রশেখর, ହଉ ଆଉ 2 ମିନିଟ୍ସ ୱେଟ୍ କରିବା, ତାପରେ କ୍ଲାସ୍ ଷ୍ଟାର୍ଟ କରିବା କି? ହଁ, ହ୍ୟାଲୋ, ଗୁଡ଼ ଇଭିନିଂ। ମାଇ ନେମ୍ ଇଜ୍ ଅରବିନ୍ଦ ସାର୍, ଆମ ଜୁଡ଼ର କରେଣ୍ଟ ଆଫେୟାର୍ସ। ଜଣେ କାଲି ଗୋଟେ ଆମର କରେଣ୍ଟ ଆଫେୟାର୍ସର ଗୋଟେ MCQ ଥିଲା ଜାନୁଆରୀ 1 ୱିକ୍ରୁ। ତ ବହୁତ ସାରା ପିଲା ପାର୍ଟିସିପେଟ୍ ହିଁ କରିନଥିଲେ। ଆରେ ପାର୍ଟିସିପେଟ୍ କର, ତମ ଏଗ୍ଜାମ୍ ପାଇଁ ହିଁ ଭଲ ହେଲା। ତମେ ନିଜକୁ ଚେଷ୍ଟା କର ଯେ ତମେ କୋଉ ପୋଜିସନ୍ରେ ଅଛ, ହେଲା? ବୁଝିଲ ନାଇଁ, ତମମାନେ ପାଇଁ ଆମେ ଏତେ କଷ୍ଟ କରୁଛୁ, ତ ଟ୍ରାଏ କର ଯେ ତମମାନେ ଭଲ ଜବ୍ଟେ ପାଇକି ଚାଲ, ହେଲା? ବୁଝିଲ? ତମେ ଟ୍ରାଏ କର, ଠିକ ଅଛି? ଏଇ ଏଇ ୱିକ୍ରେ ତମେ ଦେଇପାରିଲନି, କିନ୍ତୁ ନେକ୍ସଟ ୱିକ୍ ଟ୍ରାଏ କର ସବୁ ଦେବା ପାଇଁ, ହେଲା? ଦେଖ, ଏଥିରେ କିଏ କମ୍ ମାର୍କ ରଖିଲା, ଅଧିକ ମାର୍କ ରଖିଲା, ସେଟା କି ମ୍ୟାଟର କରୁନି। ହଁ, ଅଧିକ ମାର୍କ ରଖିଲା ସେଟା ବହୁତ ଭଲ ଜିନିଷ, ତମମାନେ ନିଜ ନିଜ ଷ୍ଟାଣ୍ଡାର୍ଡ ଜାଣିପାରିବ। ଆଉ କମ୍ ମାର୍କ ରଖିଲା ଯିଏ ରଖୁଛି ବି, ହେଲା, କିଛି ଏଥିରେ ଖରାପ ଭାବ ମାନେ କିଛି ମାନେ ଖରାପ ଭାବିବାର କିଛି ଚିନ୍ତା ନାହିଁ, କିମ୍ବା ଡିମୋରାଲାଇଜ୍ ହେବାର କିଛି ଅସୁବିଧା ନାହିଁ, ହେଲା? ତମେ ଚେଷ୍ଟା କର ଯେ ହଉ, ଯଦି ଏଇ ଏଇଥର ମୋର ହେଲାନି, ତ ନେକ୍ସଟ ଯେତେବେଳେ ଯୋଉ ୱିକ୍ରେ ମୁଁ MCQ ଦେବି, ସେଥିରେ ଭଲ ପରଫରମାନ୍ସ କରିବି। ବୁଝିଲ ନାଇଁ? ତମମାନେ ଯେତେ ପ୍ରାକ୍ଟିସ୍ କରିବ ସେତିକି ତମ ଭଲ ନା ନାହିଁ, ଯଦି କମ୍ ମାର୍କ ରହୁଛି ମ୍ୟାଟର କରୁନି, ଠିକ ଅଛି, ତମେ ନେକ୍ସଟ ଇଏରେ ଭଲ ମାର୍କ ରଖିବ। ବୁଝିଲ ନାଇଁ? ଠିକ ଅଛି, କିଏ କହିପାରିବ? ବୁଝିପାରୁଛ ମୁଁ ଯାହା କହିବାକୁ ଚାହୁଁଛି? ଆଜ୍ଞା ସାର୍, ଆଜ୍ଞା ତମେ ସାର୍, ହଁ ତମମାନେ ୟେସ୍ ସାର୍, ହଁ ଭଲ, ଗୁଡ୍ ଗୁଡ୍। ତମମାନେ ଚେଷ୍ଟା କର, ତମେ ଦେଖ, ତମମାନେ କୋର୍ସ କରୁଛ, ଯାହା ବି କିଛି କରୁଛ, ତମ ଭଲ ପାଇଁ, ହେଲା? ଚେଷ୍ଟା କର ଯେ ଯାହା ବି ଆମେ କିଛି ଡେଲିଭର କରୁଛୁ, ଯୋଉ ଫାକଲ୍ଟିଜ ବି ହଉ, ଇଭେନ୍ ମୁଁ ମୋ କଥା କହୁନି, ଯୋଉ ଫାକଲ୍ଟିଜ ବି ଡେଲିଭର କରୁଛୁ, ତାକୁ ଚେଷ୍ଟା କର କୋର୍ସ ନେଇଯିବ ମାନେ ପ୍ରପର୍ଲି ତାକୁ ୟୁଟିଲାଇଜ୍ କର, ହେଲା? ପ୍ରପର୍ଲି ପଢାପଢି କର। ଏବେ କେତେ ଭ୍ୟାକେନ୍ସି ବାହାରିଛି ଟିଚର ଲେକ୍ଚରର, ଟିଚରର ତ ବହୁତ ବଢ଼ିଆ ଅପରଚୁନିଟି, ୟା ପରେ ବାହାରିବ ନ ବାହାରିବ କିଛି ଗ୍ୟାରେଣ୍ଟି ନାହିଁ, ହେଲା? ତ ଏଇଥର ଯାହା ପାଉଛ ଏକା ସାଙ୍ଗେ ଚାକିରି ପାଇକିରି ପଳାଅ, ହେଲା? ଆଉ ଟିଚର ଜବ୍ ସବୁଠୁ ବେଷ୍ଟ ଚାକିରି, ହେଲା? ବୁଝିଲ ନାଇଁ? ଆରାମସେ ପାଖରେ ରହିଲ, ଖାଇଲ, ପିଇଲ, ଜବ୍ କରିବ, ପିଲାମାନଙ୍କୁ ପଢ଼େଇଲ, ଆରାମସେ କଲ। ସେଥିପାଇଁ ଚେଷ୍ଟା କର, ଟିକେ ଯଦି ତମେ ଏଫର୍ଟ ଦେବ ନିଜ ତରଫରୁ, ନା ଆରାମସେ ଭଲ ଜବ୍ ପାଇବେ, କିଛି ଅସୁବିଧା ନାହିଁ। ଠିକ ଅଛି, ହ୍ୟାଲୋ ଚାଲ। ସାର୍, ହ୍ୟାଲୋ ହଁ, ସାର୍, ନମସ୍କାର ନମସ୍କାର, କୁହନ୍ତୁ ମ୍ୟାମ୍। ସାର୍। କରେଣ୍ଟ ଆଫେୟାର ମାନେ ପଢ଼ିଲା ବେଳକୁ ଗୋଟେ 2 ଦିନ ମନେ ରହିଯାଉଛି, ପୁଣି ନେକ୍ସଟ ଡେ ବେଳକୁ ପୁରା ଭୁଲି ହେଇଯାଉଛି। ହଁ ଦେଖ, ସେଇ ଜିନିଷଟା ସମସ୍ତଙ୍କର ହୁଏ, ଏଟା ହ୍ୟୁମାନ୍ ଟେଣ୍ଡେନ୍ସି। କିନ୍ତୁ ମୁଁ ମୋର ମୋ ଷ୍ଟ୍ରାଟେଜି କଥା କହୁଛି, ଆମେ ଯୋଉ ଡେରୁ ଆମେ ପଢୁଛୁ, ଦେଖ ପର୍ ଡେ ୱାଇଜ୍ ଦେଖ, ୱିକ୍ଲି କେବେ ଦେଖନି, ପର୍ ଡେ ୱାଇଜ୍ ଦେଖ, ହେଲା? ପର୍ ଡେ ୱାଇଜ୍ ତମେ ଯେତିକି ଦେଖ, ଦେଖ ଗୋଟେ ଡେରେ କେତେଟା କୋଶ୍ଚିନ୍ ଥିବ ମ୍ୟାକ୍ସିମମ୍, ଖାଲି 14-15ଟା କୋଶ୍ଚିନ୍ ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ ଥିବ, ତାକୁ ସାରିବା ପାଇଁ କେତେ ସମୟ ଲାଗିବ? ସେଇ 10 ମିନିଟ୍ 15 ମିନିଟ୍ ଜଷ୍ଟ ଦେଖିଲ, ଟିକେ ତା ବିଷୟରେ ଟିକେ ମାନେ ମାନେ ପଢ଼ିଦେଲ ବା ତା ଡିଟେଲ୍ସରେ, ହେଲା? 15 ମିନିଟ୍ ମ୍ୟାକ୍ସିମମ୍, 20 ମିନିଟ୍ ସରିଗଲା। ନେକ୍ସଟ ଡେ ଯେତେବେଳେ ଯିବ ନା, ନ୍ୟୁ ଡେରେ ଯେତେବେଳେ ଆରମ୍ଭ କରିବ, ତା ପ୍ରିଭିୟସ ଡେରେ ଜଷ୍ଟ 5 ମିନିଟ୍ 10 ମିନିଟ୍ରେ ତମେ ଖାଲି ରିଭିଜନ୍ କରିବା ଅଛି, ଆଉ କିଛି କରିବା ନାହିଁ। ସେମିତି ଡେଲି ୱାଇଜ୍ ସେମିତି ପ୍ରିଭିୟସ ଡେ ପ୍ରିଭିୟସ ଡେ ପଢି ପଢି ଚାଲିଲା ନା, ୱିକ୍ଲି ଓଭର ହେଇଯିବ।
ସେଇଦିନ ୱିକଲି ଦେଖିବ ଯେ ହଁ ମୁଁ ଏଇ ୱିକରେ କେତେ କେତେଟା କ୍ୱେଶ୍ଚନ ମୁଁ ପଢ଼ିଥିଲି, ସେଇ ଜିନିଷଟା ସେଇଦିନ ଗୋଟେ ଘଣ୍ଟା ନବ, ଗୋଟେ ଘଣ୍ଟାରେ ପୁରା କା ପୁରା ଗୋଟେ ୱିକଲି ଦେଖିଦେବ କ୍ୱେଶ୍ଚନ ସେ, ହଁ ଯେ ମୁଁ ଏଇ ଜିନିଷଟା ଏଠି ପଢ଼ିଥିଲି ହେଲା, ଯୋଉ ସାର୍ ମତେ ଆମକୁ ଯୋଉ ମାନେ ଡିସିସନ୍ କରୁଛନ୍ତି ସେଥିରେ କିଛି କ୍ୱେଶ୍ଚନ ଆସୁଛି କି ନାହିଁ, ହଁ ଯଦି ନ୍ୟୁ କ୍ୱେଶ୍ଚନ ଆସିଲା ତମ ପାଇଁ ବହୁତ ବଢ଼ିଆ ବୁଝିଲ, ତମ ପାଇଁ ବେନିଫିସିଆଲ ବୁଝିଲ, ତାପରେ ପୁଣି ସାଙ୍ଗେ ସାଙ୍ଗେ ସେ ଗୋଟେ ଦିନ ପରେ ତମର କ'ଣ ହେଇଯିବ, ଆମର ଏମସିକ୍ୟୁ ହେଇଯିବ, ତମେ ବି ଜାଣିପାରିବ ଯେ ହଁ ମୁଁ ଏତିକି ପାଠ ପଢ଼ିଥିଲି ସେଥିପାଇଁ ମୁଁ ଏମସିକ୍ୟୁରେ ଏତିକି ପରଫରମାନ୍ସ ଦେଲି ହେଲା, ତ ସେମିତି କର, ମୋ ଷ୍ଟ୍ରାଟେଜି ହେଲା ବା ମୁଁ ଯେତିକି ଯାହା ଶିଖିଛି ମୁଁ କ'ଣ କରେ ପର ଡେ ୱାଇଜ ଦେଖେ ହେଲା, 15 ମିନିଟ୍ ସେଠି ଟାଇମ ଦେଲି, ପୁଣି କ'ଣ କରିବି ସେଇ ଜିନିଷଟା ନେକ୍ସଟ ଡେ ଯେତେବେଳେ ନୂଆ ଜିନିଷ ପଢ଼ିବାକୁ ଚାହୁଁଛି ବାସ ତା ପୂର୍ବରୁ ଜଷ୍ଟ 10 ମିନିଟ୍ ମୁଁ ସେଠି ଇନଭେଷ୍ଟ କଲି ହେଲା, ସେମିତି ରେଗୁଲାରାଇଜ ପଢ଼ି ଚାଲ, ଆଉ ୱିକଲି ପଢ଼ିବ ତାପରେ ଲାଷ୍ଟରେ କ'ଣ ମନ୍ଥଲି ପଢ଼ିବାର ଅଛି, ବୁଝିଗଲା ମ୍ୟାଡ଼ାମ? ଆଜ୍ଞା ସାର୍, ସାର୍ ଏଇ ଯେଉଁ ଆପଣ ଯେ କହୁଛନ୍ତି ପର୍ ଡେ ମାନେ ଦେଖିବା ପାଇଁ, ପର୍ ଡେ ମାନେ କି କହୁଥିଲେ ଗୁଗୁଲରେ ସର୍ଚ୍ଚ କରି ଦେଖିବ ନା କ'ଣ? ୱେବସାଇଟ ତ ବହୁତ ସାରା ଅଛି, ଦେଖନ୍ତୁ ଯେମିତିକି ଆମର Adda24 ଅଛି ହେଲା, ତାପରେ ପରଚମ କ୍ଲାସେସ ଅଛି ଅନଲାଇନରେ, ସେମାନେ କ'ଣ ତାଙ୍କର ଭଲ ଭଲ, ଦେଖ ମୁଁ ଚାହୁଁନି ତମେ ବ୍ୟାଙ୍କିଙ୍ଗ ଜିନିଷ ପଢ଼ ହେଲା, ବ୍ୟାଙ୍କିଙ୍ଗ ଜିନିଷରେ ବହୁତ ସାରା ଜିନିଷ ଅଛି ଯୋଉଟାକି କିଛି କିଛି ଦରକାର ନାହିଁ ଆମ ଷ୍ଟେଟ ଗଭର୍ଣ୍ଣମେଣ୍ଟ ପାଇଁ, କିଛି ଦରକାର ନାହିଁ, ଜଷ୍ଟ ଚେଷ୍ଟା କର ଏସ୍ଏସ୍ସି ଲେବଲ ପଢ଼ ଯୋଉଟାକି ତମ ଖାଲି ଉପର ଉପର ଜିନିଷ ଥିବ ହେଲା, ସେଇ ଜିନିଷଟା ଆମର ଓଡ଼ିଶା ଷ୍ଟେଟ ଗଭର୍ଣ୍ଣମେଣ୍ଟରେ ହେଇଗୁଡ଼ା ପ୍ରାୟ ମାନେ ହେଇଗୁଡ଼ା ହିଁ ଆସୁଛି ହେଲା, ତ ତମେ ଗୋଟେ ମାର୍କ କର ଯେମିତିକି ଦେଖ ମୁଁ କହୁଛି ହେଲା, ଗୋଟେ ଜିନିଷ ହେଲା ଯେମିତି ହେଲା Adda 24/7 ହେଲା, ତାର ଡେଲି ଆସୁଛି, ତାପରେ ଆମର ଆସୁଛି ପରଚମ କ୍ଲାସେସ ହେଲା, ପରଚମ କ୍ଲାସେସ ସବୁ ପଲି ଡେ ଡେ ୱାଇଜ ଦିଅନ୍ତି, ଆଉ ଗୋଟେ ହେଲା ଆଉ କ'ଣ ଥିଲା, ହଁ ଜିକେ ଟୁଡେ ହେଲା ହେଲା, ଏଇଗୁଡ଼ା ଦେଖ ମୁଁ ଏଥିପାଇଁ ଆଫାୟାର କ୍ଲାଉଡ କୁ ଏଥିପାଇଁ ମୁଁ ପ୍ରିଫର କରୁନି, କାରଣ ଆଫାୟାର କ୍ଲାଉଡ ସେ ସ୍ପେଶାଲି ବ୍ୟାଙ୍କିଙ୍ଗ ପାଇଁ ଦିଏ ହେଲା ବୁଝିଲ, ତ ଆଫାୟାର କ୍ଲାଉଡ କୁ ତମେ ଏତେ ପ୍ରିଫରେନ୍ସ ଦିଅନି, ଗୋଟେ ବ୍ୟାଙ୍କିଙ୍ଗ ପାଇଁ ଦଉଛି, ତମେ ଏଇ ତିନିଟା ଦେଖ ନା, ଏଇ ତିନିଟା ଦେଖ ମୋର ଦାନ ଏନଫ୍ ହେଲା, ଯଦି ଏଇଥିରୁ ଦେଖ ମୁଁ କହୁନି ତିନିଟା ଦେଖ ଦିଟା ଦେଖ, ତମ ଅନୁସାରେ ତମକୁ ଯୋଉଟା ଭଲ ଲାଗୁଛି ଗୋଟେ ଦିନ ଦିନ ଟ୍ରାଏ କର, ତମକୁ ଯୋଉଟା ଭଲ ଲାଗୁଛି ତାକୁ ବେଶୀ ପ୍ରିଫରେନ୍ସ ଦିଅ, ଦିଟା ଦେଖ ବେଶୀ ନା ଦିଟା ଦେଖ ହେଲା, ଦିଟା ୱେବସାଇଟ ଚେକ୍ କର ମୋର ଦାନ ଏନଫ୍ ହେଲା, ମୁଁ ତ ପୁଣି ୱିକଲି ନଉଛି ତମର ଆର୍ଲି ହାର୍ଲି 35-40 କୋଶ୍ଚିନ୍ ନେବି, ତା ବାଦ ଯେତେବେଳେ ଏମସିକ୍ୟୁଜ୍ କରିବି ମିନିମମ 50 କୋଶ୍ଚିନ୍ ମିନିମମ ଗୋଟେ ୱିକ୍ର, ଆଉ ଯୋଉଟା ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚିନ୍, ଆଲତୁ ଫାଲତୁ କୋଶ୍ଚିନ୍ ନାହିଁ ହେଲା, ଯୋଉଟା କିଛି ଦରକାର ନାହିଁ, ଯୋଉଟାକି ଅନନେସେସରିଲି ବହୁତ ସାରା ଜିନିଷ କୋଶ୍ଚିନ୍ ଦେଉଛି ଯୋଉଟାକି ଦରକାର ନାହିଁ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ଆବଶ୍ୟକତା ହିଁ ନାହିଁ, ବୁଝିପାରିଲେ ପିଲାମାନେ? ୟେସ୍ ସାର୍। ଚାଲ କ୍ଲାସ ଷ୍ଟାର୍ଟ କରିବା, ସାର୍ ଗୁଡ୍ ଇଭିନିଂ ସାର୍, ଗୋଟେ ଖାଲି ମୁଁ ଡାଉଟ୍ ଥିଲା ଟିକେ ଭେରି ଗୁଡ୍, ହଁ କୁହ କୁହ, ସାର୍। ହଉଛି ମୁଁ ତ ଆଜି ଜଏନ୍ କଲି, ହଁ ତ ହଁ ମୁଁ ପଚାରୁଥିଲି କି ଯେଉଁ ଓପିଏସ୍ସି ପିଜିଟି ପାଇଁ ସବସିସନ୍ ନେଇଥିଲି, ହଁ ଓପିଏସ୍ସି ପିଜି ହଁ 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 କୁହ କୁହ, ପିଜିଟିରେ ସାର୍ ଜିକେ ହେଉଛି ଇଂଲିଶ 100 ମାର୍କ ଆସୁଛି। ଇଂଲିଶ ତ କ୍ଲାସ୍ ଆମେ କରୁଛେ, ତ ଜିକେ ଖାଲି ଏଇ କ୍ଲାସ୍ କରିବା ପାଇଁ ପଡ଼ିବ ନା ଯେଉଁ ଜୋଗ୍ରାଫି ପଲିଟିକାଲ୍ ସାଇନ୍ସ ସେଟା ବି କରିବା ପାଇଁ ପଡ଼ିବ? ନାଇଁ ସବୁ କରିବାକୁ ପଡିବ, କାରଣ ଏଥିରେ କରେଣ୍ଟ ଅଲ୍ ଆଫେୟାର୍ସ ଅଲ୍ ସହିତ ତମ ଅଲ୍ ଅଲ୍ ହଁ ଆଚ୍ଛା ସବୁ ଆଚ୍ଛା କରିବାକୁ ଥ୍ୟାଙ୍କ ୟୁ ପଡିବ, ସାର, ହଁ ହଁ, ଆଜ୍ଞା। କାହିଁକି କରେଣ୍ଟ ଆଫେୟାର୍ସ ସେଥିରେ ମିନିମମ 15-20 ମାସ ମାନେ କହି ହେଉନି, 15-20 ମାସ ଆସିଯିବ ହେଲା, ବୁଝିଲ ନା? ତମେ ଦେଖ ହ୍ୟାଲୋ ମୁଁ ହ୍ୟାଲୋ ହ୍ୟାଲୋ ସାର, ହଁ କି କଥା, ହଁ ସାର ହଁ କୁହ, ପେଡାଗୋଜି ପେଡାଗୋଜି ବି ଆମକୁ ପଢ଼ବାକୁ ପଡ଼ବ କି ସାର? ଭାଇନା ମୁଁ ଜିନିଷ ଜାଣିନି, ତମେ ଥରେ ସାର ଆମର ସାର ବୀରେନ ଜେନେରାଲ ସାର ଥରେ ନଲେଜ ପଚାରି ଦେବ, ଭିତରେ ନାଇଁ ପେଡାଗୋଜି ଜେନେରାଲ ଆସୁନି, ନଲେଜ ପେଡାଗୋଜି ଆସୁନି ଜେନେରାଲ ଜ୍ଞାନ ସାର। ଆପଣଙ୍କର ଆସୁନି ସାର, ଭଏସ୍ଟା ଟିକେ ଠିକ୍ ରେ ଶୁଭୁଛି ଅଡିଓବଲ୍ ହଉନି ପ୍ରପର ଶୁଭୁଛି ନା ଶୁଭୁନି ସାର, ଏକ୍ସଟ୍ରା ଗୋଟେ ସାଉଣ୍ଡ ସାର, ହଉଛି ତା ଭିତରେ। ଆଜ୍ଞା ସାର, ଏକ୍ସଟ୍ରା ସାଉଣ୍ଡ ରହୁଛି, ଆଜ୍ଞା ସାର, ଆଜ୍ଞା ସାର, ଗୋଟେ ସେକେଣ୍ଡ ୱେଟ୍ କଲେ, ଏବେ ଶୁଭିଲା? ହ୍ୟାଲୋ ଏଭ୍ରିୱାନ୍, ହ୍ୟାଲୋ ଆଜ୍ଞା ସାର, ଆସୁଛି ସାର, ଯୋଉ ଘେର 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 ଏମିତି ଗୋଟେ ସାଉଣ୍ଡ ରହୁଛି। ଆସୁଛି ଆସୁଛି ସାର। ହ୍ୟାଲୋ ସାର ନମସ୍କାର ହଁ ମ୍ୟାମ୍ କୁହନ୍ତୁ, ସାର, ଆମର ଯୋଉ କରେଣ୍ଟ ଆଫେୟାର୍ସ ଆସିବ ପିଜିଟିରେ ସେଟା କେତେ ମାର୍କସର ଆସିବ? କରେଣ୍ଟ ଆଫେୟାର୍ସ ପିଜିଟିରେ ଆରାଉଣ୍ଡ ଆରାଉଣ୍ଡ ସାର ଆରାଉଣ୍ଡ ଟୋଟାଲ 30-40 ମାର୍କ ଟୋଟାଲ ଆସିବ, ମିନିମମ୍ ତ 30 ମାର୍କ ଆସିବ ପାଖାପାଖି,
30 marks ର हाँ ସାର हाँ କେତେ ମାନେ ଯେବେଠୁ ତାର ଆଡଭର୍ଟାଇଜମେଣ୍ଟ ଆସିଛି ସେବେଠୁ ହିଁ हाँ କରେଣ୍ଟ ଆଫେୟର୍ସ ପଢ଼ିବାକୁ ପଡ଼ିବ ନା ତା ପୂର୍ବରୁ? ମ୍ୟାକ୍ସିମସ ହଁ ସପୋଜ ଆଜି ଆଡଭର୍ଟାଇଜମେଣ୍ଟ ହେଲା ତାପରଠୁ ଗୋଟେ ମାସ ପୂର୍ବରୁ ହେଲା, ତମର ଗୋଟେ ମାସ ଦୁଇ ଆଜ୍ଞା ମାସ ଆଜ୍ଞା ମ୍ୟାକ୍ସିମମ 3 ମାସ ଦେଖନ୍ତୁ, ବହୁତ ବହୁତ କାରଣ ଆଜ୍ଞା ଏବେ ଏବେ ଯେତେ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଯାହା ବି କିଛି ହେଉଛି ସବୁ ଜାଗା ତା ଟ୍ରେଣ୍ଡ ଆଜ୍ଞା ଚାଲିଛି ମ୍ୟାକ୍ସିମମ 3 ମାସ ହେଲା। ସାର୍, ତା ଆଗରୁ ଯାହା ସବୁ ସେସବୁ କିଛି କ୍ୱେଶ୍ଚିନ୍ ଆସିବନି, ଯେମିତି କି ଧର କୋଭିଡ ଟାଇମ୍ର ହେଲା କି ଆଉ ନା କିଛି ନା ସେସବୁ ଆସିବନି? ସେଗୁଡ଼ାକ ସବୁ ନାହିଁ, ସେସବୁ ସରିଲାଣି। କରେଣ୍ଟ ଆଫେୟର୍ସ ପୁରା କରେଣ୍ଟ ଆଫେୟର୍ସ ଆଜ୍ଞା ମାନେ ତମେ ମ୍ୟାକ୍ସିମମ ମ୍ୟାକ୍ସିମମ 3 ମନ୍ଥସ ପଢ଼ି ଚାଲ, ଯେ ଓକେ ସାର୍ ସପୋଜ ଆଜି ଏକ୍ଜାମ୍ ଅଛେ ହେଲା, ତ ଆଜ୍ଞା ଏଗୁଡ଼ା ସବୁ ଅଫଲାଇନ୍ ଏକ୍ଜାମ୍ ନା, ଆଜ୍ଞା ଆଜ୍ଞା ତ ଅନଲାଇନ୍ ସାର୍ ନା ଅଫଲାଇନ୍ ଅନଲାଇନ୍? ଅଫଲାଇନ୍ ଅଫଲାଇନ୍ ସାର୍ ସାର୍, ଅଫଲାଇନ୍ ଅଫଲାଇନ୍ ତ ହଁ ଅଫଲାଇନ୍ ମାନେ ଭାବିଦିଅ ସପୋଜ ଆଜି ଏକ୍ଜାମ୍ ଅଛେ, ତାର 10 ଦିନ ପୂର୍ବରୁ ଷ୍ଟାର୍ଟ କରିଦେବ ମାନେ ତା ପୂର୍ବରୁ ମାନେ 10 ଦିନ ଗ୍ୟାପ୍ ଛାଡ଼ିଦେବ, ସେ 10 ଦିନ ପଢ଼ିବା ଦରକାର ନା, ସେଇ 10 ଦିନ ପୂର୍ବରୁ ମିନିମମ 3 ମାସ ସାର୍ ପଢ଼ି ଚାଲ ହେଲା ଖବର ନିଅ ବୁଝିଲ। ଠିକ୍ ଅଛି ତ ତ ଭାବିଦିଅ ଏବେ ଜାନୁଆରୀ ଏହାର ଏକ୍ଜାମ୍ କେବେ ଅଛି, ଏଇ ଏକ୍ଜାମ୍ଟା ସାର୍, ପ୍ରବାବିଲି ଏପ୍ରିଲ ଏପ୍ରିଲ ରେ ସାର, ହିଁ ହେଇଯିବ ଏପ୍ରିଲ ଆଜ୍ଞା ସାର ସାର୍। ହଁ, ତାହେଲେ ସେପ୍ଟ ସାଇଡ୍ 4 ମାସ ପଢ଼ି ଚାଲ ହେଲା, ତାହେଲେ ଏପ୍ରିଲ ମାନେ ସେ ନିହାତି କାରଣ ସେ ନ୍ୟୁ ଆମ ଇୟରରୁ ହିଁ ସେ ଷ୍ଟାର୍ଟ କରିଦେବ କରେଣ୍ଟ ଆଫେୟାର୍ସ ବୁଝିପାରିଲେ। ତ ଆଜ୍ଞା ସାର୍ ଜାନୁଆରୀ ପଢ଼ ବାକି ପ୍ରିଭିୟସ୍ କିଛି ଦରକାର ନାହିଁ, ଜାନୁଆରୀ ପଢ଼ ହେଲା, ସେଥିପାଇଁ ତ ମୁଁ ଆଜ୍ଞା କ୍ଲାସ୍ ନେଉଛି ତମ ଜାନୁଆରୀ ହିଁ ଷ୍ଟାର୍ଟ କରିଦେବି। ସାର୍, ହଉ ହଉ ଠିକ୍ ଅଛି, ଚାଲ ଡାଉଟ୍ ପରେ ପଚାରିବା, ଏବେ କ୍ଲାସ୍ କରିବା ଠିକ୍ ଅଛି, ଆଜ୍ଞା ସାର୍। ହଉ ସମସ୍ତେ ମିଟ୍ କରିଦିଅ। ଚାଲ ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପ୍ରିଭିୟସ୍ଲି ଆମେ କ'ଣ ଜାନୁଆରୀ ଫାର୍ଷ୍ଟ ୱିକ୍ରେ ଆମେ କ'ଣ କରିଥିଲେ, ୱିକ୍ଲି ଆମେ କରେଣ୍ଟ ଆଫେୟାର୍ସ ଅଲରେଡି ପଢ଼ିଥିଲେ, କ'ଣ ଆମର ଡିଟେଲ୍ସରେ ପଢ଼ିଥିଲେ, ତାପରେ ଏମ୍ସିକ୍ୟୁଜ୍ ବି ମୁଁ କାଲି ନେଇଥିଲି ହେଲା। ମୋତେ ବହୁତ ଦୁଃଖ ଲାଗୁଛି ଯେ ଆରାଉଣ୍ଡ 70 ପିଲା ଆରାଉଣ୍ଡ ମାନେ ମାନେ ଆଟେଣ୍ଡ କରିଥିଲେ, ମୁଁ ଚାହୁଁଛି ଯେ ତମେ ଯଦି 490 ପିଲା ଅଛ ନା, ଟ୍ରାଏ କର ଆଟଲିଷ୍ଟ 200-300 ପିଲା ଯଦି ମାନେ ଆପିୟର କରିବ ତ ତମ ମାନଙ୍କ ପାଇଁ ଭଲ ହେଲା। ମୁଁ ଜାଣିପାରୁଛି ବହୁତ ସାରା ପିଲା ତାଙ୍କର ଟାଇମ୍ ସେଡ୍ୟୁଲ୍ ନ ନ ମାନେ ପ୍ରପର୍ ନ ହେଇପାରିବାରୁ ସାର୍ ସାର୍ ଇୟରଫୋନ୍ ରେ ଛୋଡ଼ୁଛନ୍ତି କି ଆପଣ, ମାନେ ସାଉଣ୍ଡ ଟା ଖିଚ୍ ଖାଚ୍ ହଉଛି କଟୁଛି, ଶୁଭୁନି ସାର। କ୍ଲିୟରଲି ସାର୍। ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି ଆମ ମାନେ ଆପଣଙ୍କ ଅଡିଓ କ୍ଲିୟର ଆସିଲା, ଜବ୍ରେ ଥାଇକି ସାର୍ ସ୍କୁଲରୁ ଆସିଛି, ସେତିକି ଏନଫ୍ ଟାଇମ୍ ମିଳୁନି, ଆଉ ଟାଇମ୍ ମାନେ ଯୋଉ ଟାୟାର୍ଡ ଲାଗୁଛି ଆଉ କ୍ଲାସ୍ କରିହଉନି ଠିକ ସେ, ଯୋଉଟାକି ବହୁତ ମାନେ ଆମେ ମୁଁ ନିଜେ ବି ଭାବୁଛୁ କି ଆମେ ଲୁଜର୍ ହଉଛୁ, କିନ୍ତୁ କିଛି ଅସୁବିଧା ନାହିଁ, ଟାଇମ୍ କିଛି ସେଭ୍ ଅସୁବିଧା ନାହିଁ, ହଉନି। ଆପଣ ହଁ ନେକ୍ସଟ ନେକ୍ସଟ ଯାହା ବି କିଛି ଏମ୍ସିକ୍ୟୁ ହେଉଛି ଆମର ତ ଆପଣ ଟ୍ରାଏ କରନ୍ତୁ ସେଗୁଡ଼ାକ ମାନେ ଆଟେଣ୍ଡ କରିବା ପାଇଁ ଠିକ୍ ସାର୍ ଅଛି। ଟେଷ୍ଟ ଗୁଡା ଆମେ ଯୋଉ ଟେଷ୍ଟ ଆସୁଛି ସେଇଟା ଟେଷ୍ଟ ସେଇ ଯୋଉ ଆପଣ ଯେତେବେଳେ ନୋଟିଫିକେସନ ଆସୁଛି ସେଇଟା ହିଁ ଓପେନ ହେଲେ ଆସିଯିବ ଟେଷ୍ଟ, ନା କେମିତି ସାର୍ ଆସୁଛି? ମୁଁ ଟେଷ୍ଟ ଏବେ ପର୍ଯ୍ୟନ୍ତ ଦେଇ ନାହିଁ ଗୋଟେ ହେଲେ, ଟେଷ୍ଟ ନାଇଁ ସେଟା ଗୋଟେ ପ୍ରପର ବୋଧେ ଟାଇମ୍ରେ ସାର୍ ଆସେ ନା। ପିଜିଟି ପାର୍ଟ ୱାନ୍ କୁ ଗଲେ ସେଇଥିରେ ମାନେ ଟାଇମ୍ ଥିବ, ସେଇ ଟାଇମ୍ ହେଲେ ହଁ ସେଇଟାକୁ ଓପନ କଲେ ଆସିଯିବ। ହଁ ହଁ ସେଇ ଟାଇମ୍ରେ ହିଁ ଆପଣ ଟେଷ୍ଟ ଦେଇପାରିବେ, ତାପରେ ଆଉ ସେ ଟାଇମ୍ ଆପଣ ନାହିଁ, କ୍ଲିୟର, ଆପଣ ଅଡିଓ କ୍ଲିୟର ଆସୁନି ଅଡିଓ କ୍ଲିୟର ଆସୁନି ତ ନାଇଁ ମୁଁ ସାର୍, ଠିକ୍ ଦେଖୁଛି ଆପଣ ସାର୍ କେମିତି କିଛି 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 ହେଇକି ଆବାଜ ଆସୁଛି ଗୋଟେ ସାର। ଆପଣ ଯଦି କିଛି ପ୍ଲଗ୍ ବଗେରା କି କିଛି ମାନେ କନେକ୍ଟ କରିଛନ୍ତି ସେଟା ଆଉ ଥରେ ଦିଅନ୍ତୁ, ଯେମିତି ଗୋଟେ ବେଙ୍ଗ ପ୍ଲଗ୍ ଟେ କହୁଛି ନା ଅଧା କ'ଣ ସାର, କରିଛନ୍ତି। ବେଙ୍ଗର ଶବ୍ଦ ଶୁଭୁଛି ଏବେ ବି ଶୁଭୁନି ନା ଏବେ ବି ସାର, ସାର ଆପଣଙ୍କ ଭଏସ୍ ଶୁଣା ଯାଉଛି ବଟ କ୍ଲିୟରଲି ଶୁଣା ଯାଉନି। ଆପଣ ବ୍ଲୁଟୁଥ ଅନ୍ ଅନ୍ ଅଛି କି ସାର? ବ୍ଲୁଟୁଥ ଅନ୍ ଥିଲେ ନା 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 ସେମିତି କିଛି ବ୍ଲୁଟୁଥ କିଛି ଅନ୍ ନାହିଁ, ମୋର ମୋର ଖାଲି ୱାଇଫାଇ ହିଁ ଅନ୍ ଅଛି, ସାର୍ ଗୋଟେ ଠିକ ସ୍ପାର୍କିଂ ଅଛି, ଗଲା ଆପଣ ଭଳିଆ ସାଉଣ୍ଡ କଣ୍ଟିନ୍ୟୁ ହେବ। କରନ୍ତୁ ସାର, ଅଡିଏବଲ୍ ହେଉଛି, ଟିକେ ପ୍ରୋବ୍ଲେମ୍ ହେଉଛି ବଟ ଚଳିବ, ଆପଣ କଣ୍ଟିନ୍ୟୁ କରନ୍ତୁ। ଚଲୋ ସାର୍ ଠିକ୍ ଅଛି ଠିକ୍ ଅଛି, ହଉ ସମସ୍ତେ ମିଟ୍ କର ମୁଁ ନଉଛି କ୍ଲାସ। ଆଚ୍ଛା ଠିକ୍ ଅଛି ଚାଲ ଏବେ ଆମେ ଆମର କ'ଣ କରେଣ୍ଟ ଆଫେୟାର୍ସ ସେକେଣ୍ଡ ୱିକ୍ ଦେଖିବା କାହାର ଜାନୁଆରୀର ଠିକ୍ ଅଛି। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖିବା, ମୁଁ ତମକୁ ସବୁବେଳେ କହିଥିଲି ନା ନାଇଁ, ଯେତେବେଳେ ଗୋଟେ କୋଶ୍ଚିନ୍ ଆରମ୍ଭ କରିବା ତାର ଡିଟେଲ୍ସରେ ଯିବା ହେଲା, ଯେମିତିକି ଦେଖ ସାର୍, କ'ଣ ହଁ ସାର୍ ଟିକେ ଫାର୍ଷ୍ଟ ଫାର୍ଷ୍ଟ ୱିକ୍ ରେ ଯାହା ଟିକେ ପଢ଼ିଥିଲେ ଟିକେ ଓଭରଲୋଡ଼ କରି ଦେଉନାହାନ୍ତି? ହଁ ଫାର୍ଷ୍ଟ ୱିକ୍ର ଦେଖନ୍ତୁ ମ୍ୟାମ୍ ଏବେ ଟାଇମ୍ ପଳେଇବ କାରଣ ପୁଣି 9ଟାରେ ପୁଣି ଆଉ ଗୋଟେ କ୍ଲାସ୍ ଅଛି ଜଣେ ସାର୍ଙ୍କର ଠିକ୍ ଅଛି। ନାଇଁ ସେଟା ତ ଟାଇମ୍ ପଳେଇବ ଅଛି ସାର୍, ସେଟା ତ ହଁ ଅଡିଓ ଅଛି ଦେଖିପାରିବେ ଯିଏ ଚାହିଁବେ ଭିଡ଼ିଓ ଦେଖିପାରିବେ, କଲ୍। ହଁ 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 ଠିକ ହଁ ଠିକ୍ ଅଛି ସାର ଚାଲ କିଛି ଅଛି, କଣ୍ଟିନ୍ୟୁ ହଁ ହଁ ଠିକ୍ ଅଛି ଚାଲ। ତ ଫାର୍ଷ୍ଟ କୋଶ୍ଚିନ୍ ଫାର୍ଷ୍ଟ ଆମେ କ'ଣ ଦେଖିବା, କୋଶ୍ଚିନ୍ କ'ଣ ଦେଇଛି, ହୁ ହାଜ୍ ବିନ୍ ଆପଣ ଗୋଟେ ମିନିଟ୍ ହଁ ଗୋଟେ ସେକେଣ୍ଡ ଗୋଟେ ସେକେଣ୍ଡ ଗୋଟେ ଗୋଟେ ପେନ୍ଟା ପାଣି ତ ଫାର୍ଷ୍ଟ କ'ଣ ଦେଇଛି, ହୁ ହାଜ୍ ବିନ୍ ଆପଏଣ୍ଟେଡ୍
ଠିକ ଅଛି ଦେଖ ଆମେ କ'ଣ ଦେଇଛି, ହୁ ହାଜ୍ ବିନ୍ ଆପଏଣ୍ଟେଡ୍ ଆଜ୍ ଦି କ'ଣ ଆଜ୍ ଦି ଆକ୍ଟିଂ ପ୍ରେସିଡେଣ୍ଟ ଅଫ୍ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। ଦେଖ ଆମର କହିପାରିବ ଏସିଆନ୍, ଆମର ଯେଉଁ କୋଶ୍ଚିନ୍ ଦେଇଛି, କୋଶ୍ଚିନ୍ ଯିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଯେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କଟା କେଉଁଠି, ତାର ହେଡ଼କ୍ୱାର୍ଟର କେଉଁଠି, ତାର ପ୍ରେସିଡେଣ୍ଟ ତ ଆମେ ଜାଣିଲେ ଯେ କିଏ ଆପଏଣ୍ଟମେଣ୍ଟ ହେଲେ ଏବେ, ଆଉ ତାର ତାର କ'ଣ ଆମର ମାନେ କେତେ ଜଣ ମେମ୍ବର ଅଛନ୍ତି, କି କି କହିପାରିବେ ନା ମୁଁ କହିବି? ଏନିୱାନ୍? ହଉ ମୁଁ କହୁଛି, ମୁଁ କହୁଛି ହେଲା, ଆମର ଏବେ ସାର୍ ପ୍ରେସିଡେଣ୍ଟ କିଏ ଟିକେ ହେଲେ? ଉପରେ କିଛି ଗୋଟେ, ସାର୍ ଉପରେ କିଛି ଗୋଟେ ପିକ୍ଚର ଟାଇପ୍ର ଆସୁଛି, ସେଟା ଟିକେ ଏବେ ଆସୁଛି ଦେଖିଲେ ଆସିବା କ୍ଲିୟର କଥା ନା, ହେଇଗଲା ସାର୍। ହେଲା ତ ଦେଖ କ୍ଲିୟର ହେଇଗଲା ଆଜ୍ଞା ସାର୍। ହଁ, ଏବେ ଆମର କରେଣ୍ଟ ପ୍ରେସିଡେଣ୍ଟ କିଏ ହେଲେ, ତାଙ୍କ ନାଁ ଆମର ଇଣ୍ଡିଆନ, ତାଙ୍କ ନାଁ ହେଲା ମିଷ୍ଟର ବିକାଶ ସିଲ। ହେଲା ବିକାଶ ସିଲ କାହାର ହେଲେ, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ହେଲେ। ହଁ ଦେଖ ଏଠାରୁ କେତେଟା ଆହୁରି କୋଶ୍ଚିନ୍ ବାହାରିବ, ଦେଖ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କଟା ତାର ହେଡ଼କ୍ୱାର୍ଟର କେଉଁଠି ପିଲା ଜାଣିଛ? ତା ହେଡ଼କ୍ୱାର୍ଟର ଦେଖିବ ବହୁତ ଜାଗାରେ ଲେଖା ହେଇଥିବ ମାଲିଲା ଫିଲିପିନ୍ସ, ସେ ମାଲିଲା ନୁହେଁ, ତାର ହେଡ଼କ୍ୱାର୍ଟର ଏବେ ହେଲା ମାଣ୍ଡାଲୁଇ, ମାଣ୍ଡା ମାଣ୍ଡା ଲୁଏଙ୍ଗ, ମାଣ୍ଡା ଲୁଏଙ୍ଗ କୋଡ଼ି ଫିଲିପିନ୍ସ, ଫିଲିପିନ୍ସ ହେଲା, ମାଣ୍ଡା ଲୁଏଙ୍ଗ ଫିଲିପିନ୍ସ ହେଲା, ତାର କ'ଣ ହେଡ଼କ୍ୱାର୍ଟର ବୁଝିଲ। ପ୍ରେସିଡେଣ୍ଟ କିଏ ହେଲା, ତାଙ୍କ ନାଁ ହେଲା ମିଷ୍ଟର ବିକାଶ ସିଲ ହେଲା। ହଁ ଏବେ ଏ ଯେଉଁ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଯେଉଁ ଏଡିବି ବ୍ୟାଙ୍କ ଅଛି, ତାହାର କେତେ ଜଣ ମେମ୍ବର ଅଛନ୍ତି ଜାଣିଛ? ତାର ହେଲା 68 ମେମ୍ବର ଅଛନ୍ତି, ବୁଝିପାରିଲ? କେବେ ଜାଣିଥିଲା ଏଷ୍ଟାବ୍ଲିଶ ହେଇଥିଲା? ଏଷ୍ଟାବ୍ଲିଶ ହେଲା 1966। ଦେଖ କେତେ ସାରା ଗୋଟେ କୋଶ୍ଚିନ୍ କେତେ ସାରା ଆମେ କ'ଣ କଲେ, ଆମେ ସାର୍ କୋଶ୍ଚିନ୍ ନମସ୍କାର ସାର୍, ଯୋଉ ମନିଲା ଲେଖା ହେଇଛି ସେଟା ମାନେ କ'ଣ, ଏସିଆନ୍ ଡେଭଲପମେଣ୍ଟ ନାଇଁ ବ୍ୟାଙ୍କ ନାଇଁ ଇନ୍ ମନିଲା? ନାଇଁ ମାନିଲା ନୁହେଁ, ହେଲା ମାନିଲା ନୁହେଁ, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ପ୍ରପର ଜାଗା ହେଲା ମଣ୍ଡା ସାର ଲୁଏଙ୍ଗ, ଯୋଉ ହେଲା ମଣ୍ଡା ମନିଲାଟା ଲୁଏଙ୍ଗ। ଲେଖା ହେଇଛି କ'ଣ, ମାନେ କ'ଣ ପ୍ଲେସ୍ ନା କ'ଣ? ମନିଲା ମାନିଲା ହେଲା କ'ଣ, ତାହାର ହେଲା କ୍ୟାପିଟାଲ, ଫିଲିପିନ୍ସର କ୍ୟାପିଟାଲ ମାନିଲା ଆଜ୍ଞା ହେଲା। ଆଜ୍ଞା ଠିକ୍ ଅଛି, ସେଥିପାଇଁ ସେ ତାକୁ ମାନେ କ'ଣ ମାନେ ମାଇଟ୍ ବି ସେଇ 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 ଜାଗାକୁ ନେଇକି ତାକୁ କହିତେ ମାନିଲା, କିନ୍ତୁ ମାନିଲା ବି ନୁହେଁ, ହେଲା ମାଣ୍ଡା ଲୁଏଙ୍ଗ ହେଲା, ତା ମାଣ୍ଡା ଲୁଏଙ୍ଗ ହେଲା କ'ଣ ହେଡ଼କ୍ୱାର୍ଟର ଫିଲିପିନ୍ସରେ ହେଲା। ଏବେ ଏବେ ଆମେ ଜାଣିଲେ ଯେ ତାର ହେଡ଼କ୍ୱାର୍ଟର ଜାଣିଲେ, କେତେ ଜଣ ମେମ୍ବର ଅଛନ୍ତି ଜାଣିଲେ, କେବେ ଏଷ୍ଟାବ୍ଲିଶ ହେଲେ ଜାଣିଲେ, ତା ପ୍ରେସିଡେଣ୍ଟ କିଏ ହେଲା, ମିଷ୍ଟର ବିକାଶ ସିଲ। କିଏ ମୋତେ କହିପାରିବ ଫିଲିପିନ୍ସର ପ୍ରେସିଡେଣ୍ଟ ନାଁ କ'ଣ? କିଏ ଜଣେ କହିପାରିବ? ତାଙ୍କ ନାଁ ହେଲା, ମୁଁ କହୁଛି ମୁଁ କହୁଛି ମୁଁ କହୁଛି ତାଙ୍କ ନାଁ ହେଲା ବୋଙ୍ଗ ବୋଙ୍ଗ ମାକ୍ରୋସ ହେଲା, ବୋଙ୍ଗ ବୋଙ୍ଗ ମାକ୍ରୋସ କିଏ ଫିଲିପିନ୍ସର ପ୍ରେସିଡେଣ୍ଟ ହେଲା, ଫିଲିପିନ୍ସର ପ୍ରେସିଡେଣ୍ଟ ହେଲା ବୋଙ୍ଗ ବୋଙ୍ଗ ମାକ୍ରୋସ। ହଉ ଏବେ ଆଉ କ'ଣ ଜାଣିପାରିବା, ଫିଲିପିନ୍ସର କରେନ୍ସି କ୍ୟାପିଟାଲ ତ ମୁଁ କହିଦେଲି, କରେନ୍ସି କ'ଣ, କରେନ୍ସି ହେଲା ପେସୋ, ପେସୋ ହେଲା ପେସୋ। ଦେଖ କେତେ ସାରା କୋଶ୍ଚିନ୍ ଆମେ ଗୋଟେ କୋଶ୍ଚିନ୍ର ଆମେ ବାହାର କରିପାରିଲୁ। ବା ନେକ୍ସଟ କୋଶ୍ଚିନ୍ ଯିବା ଆମେ, ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଗୋଟେ ସେକେଣ୍ଡ, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି, ହୁ ୱାଜ ଆପଏଣ୍ଟେଡ୍ ଇଣ୍ଡିଆଜ ଆମ୍ବାସଡର ଟୁ ଦ ୱାର୍ଲ୍ଡ ଟ୍ରେଡ୍ ଅର୍ଗାନାଇଜେସନ। ସେ କିଏ ଆପଏଣ୍ଟେଡ୍ ହେଲେ ଆମ ଇଣ୍ଡିଆର, ଯିଏକି ଯିଏ ଆମ ଆମ୍ବାସଡର ହେଲେ ଇଣ୍ଡିଆର, କିଏ କେଉଁଠି ୱାର୍ଲ୍ଡ ଟ୍ରେଡ୍ ଅର୍ଗାନାଇଜେସନରେ, ତାଙ୍କ ନାଁ କ'ଣ ହେଲା? ତାଙ୍କ ନାଁ ହେଲା ସେନ୍ଥିଲ ପାଣ୍ଡିଆନ, ସେନ୍ଥିଲ ପାଣ୍ଡିଆନ ସି ହେଲା, ସେନ୍ଥିଲ ପାଣ୍ଡିଆନ ସି, ସେ ଜଣେ ହେଲା ଆଇଏଏସ୍ ଅଫିସର ହେଲା, ସେ ଜଣେ ହେଲା ଆଇଏଏସ୍ ଅଫିସର। ହଁ ଏବେ ଦେଖିବା ତାଙ୍କ ନାଁ ତ ଜାଣିଲେ କିଏ ହେଲା ଆପଏଣ୍ଟେଡ୍ ଆମର ଇଣ୍ଡିଆ ଆମ୍ବାସଡର। ଏବେ ଏବେ ଜାଣିବା ଯେ WTO ଯେଉଁ ଆମର ୱାର୍ଲ୍ଡ ଟ୍ରେଡ୍ ଅର୍ଗାନାଇଜେସନ ଯେଉଁ ଅଛି ହେଲା, ସେଟା ତାର ହେଡ଼କ୍ୱାର୍ଟର କେଉଁଠି ହେଲା, ତାପରେ ତାର ପ୍ରେସିଡେଣ୍ଟ କିଏ ବୁଝିପାରିଲ, କିଏ କହିପାରିବ କିଏ, ତାର ହେଡ଼କ୍ୱାର୍ଟର ହେଲା ଜେନେଭା, ଜେନେଭା କେଉଁଠି ଅଛି ଜେନେଭାଟା, ସୁଇଜରଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡ ବୁଝିପାରିଲ। ହଁ ତାପରେ ୟାର ପ୍ରେସିଡେଣ୍ଟ କିଏ ଅଛି ଜାଣିଛ ପିଲାମାନେ, WTO ର ପ୍ରେସିଡେଣ୍ଟ? ସାର୍ ଟିକେ ଆଉ ଥରେ ରିପିଟ୍ କରିବେ। ହଁ ଠିକ ଅଛି।
ଆମର ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ଯୋଉ ଅଛି ଅର୍ଗାନାଇଜେସନ ହେଲା, ସବୁ ଦେଶର ନିଜ ନିଜର ଗୋଟେ ରିପ୍ରେଜେଣ୍ଟେଟିଭ ଥାନ୍ତି ନା ନାହିଁ? ଥାନ୍ତି ନା ନାହିଁ? ହଁ, ତ ଆମ ଇଣ୍ଡିଆର କିଏ ହେଲେ ରିପ୍ରେଜେଣ୍ଟେଟିଭ ବା ଆମ୍ବାସଡର କିଏ ହେଲେ? ତାଙ୍କ ନାଁ, ତାଙ୍କ ନାଁ ହେଲା ସେନ୍ଥିଲ ସେନ୍ଥିଲ୍ ପାଣ୍ଡିଆନ ପାଣ୍ଡିଆନ ସି, ହେଲା, ସେ ଠିକ ହେଲା, ବୁଝିପାରିଲ? ଏବେ ଏବେ ଆହୁରି ପୁଣି ଆମ କୋଶ୍ଚିନ୍ ଆମକୁ ଦେଖ କ'ଣ ଫାଇଣ୍ଡ ଆଉଟ କରିବାର ଅଛି। ତ ଏଇ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ଯୋଉ ଅଛି, ୟାର ୟାର ହେଡକ୍ୱାର୍ଟର କୋଉଠି ଅଛି ପିଲାମାନେ? ସେଟା ହେଲା ଆମର ଜେନେଭା ସୁଇଜରଲ୍ୟାଣ୍ଡରେ ଅଛି, ବୁଝିପାରିଲ? ତ ଏବେ ଆମ ଯୋଉ WTO ହେଲା, ଯୋଉ ଅର୍ଗାନାଇଜେସନ, ତାର ପ୍ରେସିଡେଣ୍ଟ କିଏ ଅଛି ଜାଣିଛ? ହେଲେ ଇଏ ଗୁଡା ଟିକେ ପ୍ରିଣ୍ଟ ଟୁଟା ଟିକେ ଭଲସେ ଦେଖାଯାଉନି ଟିକେ, ଆଉ ଟିକେ ମାନେ ବୋଲ୍ଡ ଲେଟର ହେଲେ ଟିକେ ଦେଖାଯାଆନ୍ତା। ହଉ ଠିକ ଅଛି, ମୁଁ ନେକ୍ସଟ କ୍ଲାସରେ ଟିକେ ତାକୁ ବୋଲ୍ଡ କରିଦେବି, ହେଲା, ଆଜ୍ଞା ଠିକ ଟିକେ ଅଛି। ସାର୍ ସେଟା ଦେଖାଗଲେ ଆମେ ଟିକେ ରିଡେବୁଲ ହେଲେ ଆକ୍ଚୁଆଲି ଟିକେ ପଢି ହୁଅନ୍ତା, ତା ସହିତ ଶୁଣିଦେଲେ ଆଉ ଟିକେ କମ୍ପ୍ଲିଟ ହେଇଯାଆନ୍ତା ଆଇଡିଆଟା। ଠିକ ଅଛି, ଠିକ ଅଛି, ହଉ, ଯାହା ବି କିଛି ଆପଣଙ୍କର ଓପିନିୟନ ଭଲ ଭଲ ତମ ଭଲ ଲାଗିଲା, ଚାଲ ନେକ୍ସଟ ଟାଇମରେ ମୁଁ ତାକୁ ପୁରା ବୋଲ୍ଡ କରିଦେବି, ହେଲା, ଆଜ୍ଞା ଆଜ୍ଞା ଠିକ ଅଛି, ଥ୍ୟାଙ୍କ ୟୁ। ହଉ ୱେଲକମ। ତାପରେ କ'ଣ ହେଲା, ମୁଁ କହିଲି ତାର ହେଡକ୍ୱାର୍ଟର କରୁଛି ଜେନେଭା ସୁଇଜରଲ୍ୟାଣ୍ଡରେ। ତାପରେ ଏଇ ଯୋଉ WTO ହେଲା, ତାର ପୁଣି ମେମ୍ବର ଥିବେ ନା ନାହିଁ? କେତେ ଜଣ ମେମ୍ବର ଥିବେ ୱାର୍ଲଡର? କେତେ ଜଣ ମେମ୍ବର ଅଛନ୍ତି? ଟୋଟାଲ 164 ମେମ୍ବର ଅଛନ୍ତି, ବୁଝିଲ? ତାପରେ ଇଏ କେବେ ଏଷ୍ଟାବ୍ଲିଶ ହେଇଥିଲା ଜାଣିଛ ପିଲାମାନେ? ସେଟା ଏଷ୍ଟାବ୍ଲିଶ ହେଲା 1995ରେ ଏଷ୍ଟାବ୍ଲିଶ ହେଇଥିଲା, କାରଣ 1995ରେ ଏଷ୍ଟାବ୍ଲିଶ ହେଇଥିଲା ପିଲାମାନେ, ଠିକ ହେଲା। ଏଇ ଅର୍ଗାନାଇଜେସନ କ'ଣ ପାଇଁ କରାଯାଇଥିଲା ଜାଣିଛ ପିଲାମାନେ? କାରଣ ଏଇ ଏଇ ଅର୍ଗାନାଇଜେସନ ଏଥିପାଇଁ ମାନେ ବନା ହେଇଥିଲା ବା ଏଷ୍ଟାବ୍ଲିଶ କରାଯାଇଥିଲା, କାରଣ ସବୁ ଦେଶ କ'ଣ କରିବେ, ଫ୍ରିଲି ଟ୍ରେଡ୍ କ'ଣ କରିପାରିବେ, ଇଜିଲି କରିପାରିବେ, ମାନେ ଏତେ ଦୁବିଧା ଏତେ ମାନେ ଅବଷ୍ଟାକଲ୍ସ ନ ହଉ ବୋଲି, ହେଲା, ସେଥିପାଇଁ ଏଇ ଅର୍ଗାନାଇଜେସନ ବନା ହେଇଥିଲା। ତାପରେ ମେନ୍ ଜିନିଷଟା ଆମେ କହିନାହାନ୍ତି, ଏଇ ଅର୍ଗାନାଇଜେସନର ପ୍ରେସିଡେଣ୍ଟ କିଏ? ତାଙ୍କ ନାଁ ହେଲା, ପ୍ରେସିଡେଣ୍ଟ ନାଁ ହେଲା ଏନଗୋଜି ଓକୁନ ଓକୁଞ୍ଜୋ ଏନଗୋଜି ଏକୁଞ୍ଜୋ ଇୱେଲା, ହେଲା, ଗୋଜି ଓକୁଞ୍ଜୋ ଇୱେଲା, ହେଲା, ତାର କିଏ? ତାର ହେଲା ପ୍ରେସିଡେଣ୍ଟ, କାର ଆମର, ବା ପ୍ରେସିଡେଣ୍ଟ ବା ଡାଇରେକ୍ଟର କାର WTO ର, ବୁଝିପାରିଲେ ପିଲାମାନେ? ହେଡକ୍ୱାର୍ଟର କୋଉଠି? ସୁଇଜରଲ୍ୟାଣ୍ଡ। ତା ହେଡ୍ କିଏ ବା ଡାଇରେକ୍ଟର କିଏ? ତାଙ୍କ ନାଁ ହେଲା ଗୋଜି ଓକୁଞ୍ଜୋ ଇୱେଲା, ଇୱେଲା, ବୁଝିପାରିଲ? କେତେ ଜଣ ମେମ୍ବର ଅଛନ୍ତି ସେ WTO ର? 164, ହେଲା। ତ ଆମର ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ଯେଉଁ ଇଣ୍ଡିଆର ଆମ୍ବାସଡର, ତାଙ୍କ ନାଁ କ'ଣ? ସେନ୍ଥିଲ ସେନ୍ଥିଲ ପାଣ୍ଡିଆନ ସି, ବୁଝିପାରିଲ? ଠିକ ଅଛି, ଚାଲ ନେକ୍ସଟ ନେକ୍ସଟ ସାର୍ କ୍ୱେଶ୍ଚନ ଯିବା। ସାର୍ ଟିକେ ହଁ, ଏଷ୍ଟାବ୍ଲିଶ କେବେ ହେଇଥିଲା କି? 1995, 1995। ଏଇଟା କ'ଣ ସାର୍ March 31, 2024 କ'ଣ ଏଇଟା? ଆଚ୍ଛା, ଏଇଟା ସେ ଏଇ ପର୍ଯ୍ୟନ୍ତ ସେ ରହିବେ, ମାନେ କ'ଣ ତା ଟେନ୍ୟୁର, ଟେନ୍ୟୁର, ସାର୍ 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 ଠିକ ହେଲା, ବୁଝିପାରିଲ? ଚାଲ ସାର୍ ଏଇ ବଜେନ୍ଦ୍ର ନବନୀତ କିଏ? କ'ଣ କହିଲେ, ବୁଝିପାରିଲ? ଆଚ୍ଛା, ବଜେନ୍ଦ୍ର ନବନୀତ ଇଏ ପ୍ରିଭିୟସଲି ଥିଲେ, ଇଏ ପ୍ରିଭିୟସଲି ଆମର ଇଣ୍ଡିଆରେ ମାନେ ଆମ୍ବାସଡର ଥିଲେ, କାହାର? WTO ର, ବ୍ରଜେନ୍ଦ୍ର ନବନୀତ ଇଏ ଆଗରୁ ଥିଲେ, ଏବେ କିଏ ହେଲେ? ସେନ୍ଥିଲ ପାଣ୍ଡିଆନ ସି। ତାକୁ ସିଏ କ'ଣ କଲେ? ତାଙ୍କୁ ସିଏ ମାନେ ରିପ୍ଲେସ କଲେ, ବୁଝିପାରିଲ? ଆଜ୍ଞା ସାର୍ ଆଜ୍ଞା ଚାଲ ଚାଲ ନେକ୍ସଟ ଯିବା। ତ ଏବେ ଦେଖ, ତମେ ଜାଣିଥିବ ପିଲାମାନେ, ଏବେ ଆମର ଯୋଉ ବାଂଲାଦେଶରେ କ'ଣ ହେଇଥିଲା, ଇଲେକ୍ସନ ହେଇଥିଲା କି ନାହିଁ? ତାଙ୍କ ଜେନେରାଲ ଇଲେକ୍ସନ ହେଇଥିଲା, ତ ତ ତାଙ୍କର ଏବେ କିଏ ଓନ୍ କଲେ ତାଙ୍କର? ଯେମିତିକି ଆମ ଦେଶରେ ଏବେ ରିସେଣ୍ଟଲି ଇଲେକ୍ସନ ଅଛି March-April-ରେ, ହେଲା, ତ ବାଂଲାଦେଶରେ ବି ଇଲେକ୍ସନ ହେଇଥିଲା, ଜେନେରାଲ ଇଲେକ୍ସନ ତାଙ୍କର ହେଇଥିଲା, ଠିକ ଅଛି। ତ ସେଇ ସେଇ ଇଲେକ୍ସନ କିଏ ଓନ୍ କରିଥିଲେ? ତାଙ୍କ ନାଁ ହେଲା କିଏ? ଶେଖ ହସିନା, ହେଲା, ଠିକ ହେଲା, ସେ ହେଲା ପ୍ରାଇମ ମିନିଷ୍ଟର ଆଉ ଥରେ ହେଲେ। ତାଙ୍କ ନାଁ କ'ଣ? ଶେଖ ହସିନା, ହେଲା, ସେ ଓନ୍ କଲେ 2024 ଆମର ଇଲେକ୍ଟେଡ଼ ହେଲେ, ବୁଝିପାରିଲ? ତ ତାଙ୍କର କେତେ ଟେନ୍ୟୁର ଜାଣିଛ ଏଟା, କେତେ ନମ୍ବର ତାଙ୍କର ହେଲା? ଫିଫ୍ଥ ଟର୍ମ। ଆଜ୍ଞା ହଁ, ଭେରି ଗୁଡ୍, ଭେରି ଗୁଡ୍ ମ୍ୟାମ୍, ଫିଫ୍ଥ ଟର୍ମ। ଯେମିତିକି ଆମର ଆମର କ'ଣ ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ କେତେ ରହିଛି ପିଲାମାନେ କହିଲ? ଫାଇଭ ଫାଇଭ, ତ ଫାଇଭ ସେମିତି। ତ ଆମର ଆମର ମୋଦି ମାନେ ନରେନ୍ଦ୍ର ମୋଦି କେତେ ରହିଛନ୍ତି? 2 ଥର ରହିଛନ୍ତି, ହେଲା, ଦୁଇଥର ହଁ, ତାଙ୍କର ଏମିତି ଫିଫ୍ଥ, ତାଙ୍କର ଫିଫ୍ଥ ଟର୍ମ ହେଲା, ବୁଝିପାରିଲ? ଠିକ ଅଛି, ବୁଝିପାରିଲ? ତ ଏବେ ଏବେ ମୋତେ କୁହ, ବାଂଲାଦେଶର ରାଜଧାନୀ କରେନ୍ସି ସିଏ କ'ଣ କୁହ? ବାଂଲାଦେଶର ରାଜଧାନୀ ହେଲା ଢାକା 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 ମେନ୍ ଢାକା ଟାକା ଢାକା ଟାକା ଟାକା, ଟାକା ଟାକା ଢାକା ଢାକା ଟାକା, ହେଲା, ଢାକା ଟାକା, ଗୁଡ୍, ଭେରି ଗୁଡ୍, ଭେରି ଗୁଡ୍ ପିଲା। ଏମିତି ତ ଏଇ ଦେଖ, ତମେ ଚେଷ୍ଟା କର ଯୋଉଠି
କ୍ୟାପିଟାଲ କରେନ୍ସି ଦେଇଛି ମାନେ ନାଇଁ ସରି ଆମର ଗୋଟେ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରୁଛି କି ଜିନିଷ କରୁଛି ଇମିଡିଏଟଲି ତ ଭାବି ଦେଉଛି ତାର କ୍ୟାପିଟାଲ କରେନ୍ସି ଆଉ ପ୍ରେସିଡେଣ୍ଟ ବା ପ୍ରାଇମ ମିନିଷ୍ଟର ଯିଏ ଅଛନ୍ତି ତାଙ୍କ ନାମ ମନେ ରଖିବା ଦରକାର ମାନେ ମାଣ୍ଡେଟୋରୀ ତମମାନଙ୍କ ପାଇଁ କାରଣ କ୍ୱେଶ୍ଚିନ୍ କେତେବେଳେ ପଚାରି ଦେଇପାରେ ବୁଝିପାରିଲ ତାକୁ ଏକ୍ସଟ୍ରା ଘୋଷିବା ବା ମନେ ରଖିବା ଅପେକ୍ଷା ଗୋଟେ କ୍ୱେଶ୍ଚିନ୍ରେ ଦେଖ ସବୁ ଯାକ ଆରେ କୁହନ୍ତୁ ବା ହଁ କିଏ କହୁଥିଲେ କିଛି ଡାଉଟ୍ ଅଛି କୁହ ଆଉ ଥରେ କୁହନ୍ତୁ, ଯୋଉ ଢାକା ଆଉ ଟାକା କହିଲେ ଏଟା କ'ଣ ବାଂଲାଦେଶର, ଆଉ ଥରେ ଟିକେ କହିଦିଅନ୍ତୁ। ଢାକା ହେଲା ତାର ରାଜଧାନୀ କ୍ୟାପିଟାଲ ହେଲା ଢାକା ହେଲା ତାର କ'ଣ କରେନ୍ସି ହେଲା ଢାକା ଟାକା ଢାକା ଟାକା ବୁଝିପାରିଲ ଆମ କିଏ ଓନ୍ କଲେ ବାଂଲାଦେଶର ପ୍ରାଇମ ମିନିଷ୍ଟର ବା କ୍ୟାଣ୍ଡିଡେଟ୍ କିଏ ଓନ୍ କଲେ ତାଙ୍କ ନାଁ ହେଲା ଶେଖ ହସିନା ହେଲା ତାଙ୍କର ହେଲା ଫିଫ୍ଥ ଟର୍ମ ତାଙ୍କର ହେଲା ଫିଫ୍ଥ ଟର୍ମ ବୁଝିପାରିଲ ଚାଲ ଏବେ ଦେଖିବା ପ୍ରେସିଡେଣ୍ଟ କି ତାଙ୍କର ପ୍ରେସିଡେଣ୍ଟ କିଏ କିଏ କହି କିଏ କହିପାରିବ ପିଲାମାନେ ବାଂଲାଦେଶର ପ୍ରେସିଡେଣ୍ଟ କିଏ ଅଛି ଶେଖ ହସିନା? ନା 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 ନା, ସେ ପିଏମ୍ ଅଛନ୍ତି। ମହମ୍ମଦ, ସେ ସେ ହେଲା ପିଏମ୍ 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 ମହମ୍ମଦ ମହମ୍ମଦ ସାହାବୁଦ୍ଦିନ ହେଲା ତାଙ୍କ ନାଁ ହେଲା ସାବୁଦିନ। ହଁ ସରି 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 ତାଙ୍କ ନାଁ ହେଲା ମହମ୍ମଦ ସାହାବୁଦ୍ଦିନ ଲେଖି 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 ଦିଅ ଯଦି କାହାର ମାନେ ଅଛି ମାନେ ମାନେ ମନେ ରଖିବାକୁ ଚାହୁଁଛ ତାଙ୍କ ନାଁ ହେଲା ମହମ୍ମଦ ସାହାବୁଦ୍ଦିନ ହେଲା ସାର, ଯୋଉ ଆୱାମୀ ମହମ୍ମଦ ଲିଗ୍ ପାର୍ଟି ସାହାବୁଦ୍ଦିନ ଅଛି ତାଙ୍କ ନାଁ ହେଲା ବୁଝିପାରିଲ ସାର, ସାର ଯୋଉ ତାଙ୍କର ଆୱାମୀ ଲିଗ୍ ପାର୍ଟି ଲେଖା ହେଇଛି, ସେଗୁଡ଼ା ବି ଆମେ ହଁ ମନେ ରଖୁ ନାହିଁ କି? ଆପଣ ଯଦି ମନେ ରଖିବେ ଭଲ କଥା ଏଗୁଡ଼ାକ ତ ଇମ୍ପୋର୍ଟାନ୍ସ ନାହିଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ କିନ୍ତୁ ଯଦି ମନେ ରଖିବେ ବହୁତ ଭଲ କଥା ହେଲା ମୁଁ ତ ଚାହୁଁଛି ତମେମାନେ ସବୁ ଜିନିଷ ମନେ ରଖ କିନ୍ତୁ ଯେଉଁ ଜିନିଷଟା ମୁଁ ଚାହୁଁ ମାନେ ମୁଁ ଦେଖୁଛି ଏକ୍ଜାମରେ କେଉଁ ଜିନିଷଟା ହେଉଛି ହେଲା ତ ସେଇ ଜିନିଷଟା ଆମେ କ'ଣ କରିବା ଗୋଟେ ମିନିଟ୍ ଗୋଟେ ମିନିଟ୍ ଗୋଟେ ମିନିଟ୍ ହଁ ବୁଝିପାରିଲ ତ ମୋ କହିବା ଥିଲା ତମେ ଯଦି ପାର୍ଟି ନାଁ ବି ମନେ ରଖିପାରିବ ତ ବହୁତ ଭଲ ଜିନିଷ ହେଲା କିନ୍ତୁ କିଛି ଆବଶ୍ୟକତା ନାହିଁ କାରଣ କୋଉ ଦେଶର ପାର୍ଟି ନାଁକୁ କିଛି ଇମ୍ପୋର୍ଟାନ୍ସ ଦିଆଯାଏନି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ବୁଝିପାରିଲ ସାର, ବାଂଲାଦେଶ ଇଲେକ୍ସନ କେବେ ହେଇଥିଲା? ବାଂଲାଦେଶ ଇଲେକ୍ସନ କିଏ ଥିଲା କିଏ କହିପାରିବ କିଏ କହିପାରିବ ଏନିୱାନ୍ ତ 7 জানুয়ারি। ବାସ୍ କ'ଣ ମନେ ରଖୁଛ ସାବାସ୍ ହେଲା ତ ଏମିତି ଜିନିଷ ମନେ ରଖ କିନ୍ତୁ କିଛି ଦରକାର ନାହିଁ ହେଲା ସେ ଜିନିଷଟା ଦରକାର ନାହିଁ କେବେ କ'ଣ ହେଇଥିଲା ବସ୍ ସେତିକି ଜିନିଷ ମନେ ରଖ କିଏ ଇଲେକ୍ଟେଡ଼ ହେଲେ ହେଲା ଆମର ଶେଖ ହସିନା ହେଲେ ଆମର ପ୍ରାଇମ ମିନିଷ୍ଟର ଆଜି ତାଙ୍କ କ୍ୟାଣ୍ଡିଡେଟ୍ ଓନ୍ କଲେ ତାପରେ ତାଙ୍କ କ୍ୟାପିଟାଲ କ'ଣ ଢାକା କରେନ୍ସି କ'ଣ ଟାକା ହେଲା ତମେ ଯଦି ହଁ ଚାହୁଁଛ ଆହୁରି ମୁଁ କିଛି ମନେ ରଖିବା ପାଇଁ ବାଂଲାଦେଶ ପ୍ରେସିଡେଣ୍ଟ ନାଁ ହେଲା ମହମ୍ମଦ ସାହାବୁଦ୍ଦିନ ହେଲା ବୁଝିପାରିଲ ଚାଲ ନେକ୍ସଟ କ୍ୱେଶ୍ଚନ ଯିବା ନେକ୍ସଟ କ୍ୱେଶ୍ଚନ ଅଛି ହୁ ମେଡ୍ ଦ ୱାର୍ଲଡ ରେକର୍ଡ ଦେଖ ହୁ ମେଡ୍ ଦ ୱାର୍ଲଡ ରେକର୍ଡ ଅଫ୍ ସିଙ୍ଗିଂ ଇନ୍ 140 ଲାଙ୍ଗୁଏଜେସ୍ ଡ୍ୟୁରିଂ ଏ ସିଙ୍ଗିଲ୍ କନସର୍ଟ ହେଲା ବୁଝିପାରିଲ ଯେତେବେଳେ ଜଣେ ପର୍ସନ୍ ଯିଏକି ସେ ଯେଉଁ ଆମର ଲାଇଭ୍ କନସର୍ଟ କରନ୍ତିନି ଗୀତ ଗାଆନ୍ତି ବା ଡ୍ୟାନ୍ସ କରନ୍ତି ଯାହା ବି କିଛି ହେଲା ସେ କିନ୍ତୁ ଗୀତ ଗାଉଥିଲେ ସେ କ'ଣ କଲେ 140ଟା ଲାଙ୍ଗୁଏଜ୍ ସେ କ'ଣ କଲେ ଗୀତ ଗାଇ ସେ ୱାର୍ଲଡ ରେକର୍ଡ କଲେ ତାଙ୍କ ନାଁ କ'ଣ କିଏ କହିପାରିବ ତାଙ୍କ ନାଁ ସୁଚିତା ସତୀଶ। ଭେରି ଗୁଡ୍ ହେଲା ସୁଚିତା ସତୀଶ ହେଲା ତାଙ୍କ ନାଁ ହେଲା ସୁଚିତା ସତୀଶ ହେଲା କୋଉଠି କଲେ ଗୀତ ଗାଇକିରି ସେଟା ହେଲା ୟୁଏଇ ହେଲା ୟୁନାଇଟେଡ୍ ଆରବ ଆମିରେଟ୍ସ ମୁଁ ଦେଖ ୟା ପ୍ରିଭିୟସ୍ କ୍ଲାସ୍ରେ ମୁଁ କହିଥିଲି ୟୁନାଇଟେଡ୍ ଆରବ ଆମିରେଟ୍ସର କ୍ୟାପିଟାଲ ଆଉ କରେନ୍ସି କ'ଣ ପିଲାମାନେ କିଏ କୁହ ଏନିୱାନ୍ କ୍ୟାପିଟାଲ ଦୁବାଇ ଆବୁ ନା ଆବୁ ଭୁଲ ଦୁବାଇ ନୁହଁ ଆଉ ଆଉ କିଏ ଆବୁ କହିପାରିବ କୁହ ଧାବି ଆବୁ ଧାବି ଆବୁଧାବି ଆବୁ ଗୁଡ୍ ଧାବି ଗୁଡ୍ ସାବାସ ଆବୁ ଧାବି ସରି ସରି ଆବୁ ଧାବି। ଆବୁଧାବି ତାପରେ କରେନ୍ସି କ'ଣ କିଏ କହିପାରିବ ଏନିୱାନ୍ ଦିରହାମ। ଦିରହାମ ଦିରହାମ ଗୁଡ୍ ଗୁଡ୍ ଭେରି ଗୁଡ୍ ଦିରହାମ ହେଲା ହେଲା ଆବୁ ଧାବି ଆଉ ଗୋଟେ ହେଲା କ'ଣ କରେନ୍ସି ହେଲା ଦିରହାମ ଦିରହାମ ହେଲା ହଁ ଏବେ ମେନ୍ ଜିନିଷ ହେଲା ପ୍ରେସିଡେଣ୍ଟ କିଏ ତାଙ୍କ ପ୍ରେସିଡେଣ୍ଟ ଅଛି ବା କ୍ରାଉନ୍ କିଏ ଅଛି ତାଙ୍କ ନାଁ କ'ଣ ତାଙ୍କ ନାଁ କ'ଣ ମହମ୍ମଦ ବିନ ହଁ ମହମ୍ମଦ ବିନ ଅଲଜାହା।
जहां मैं अल समझ जज़ीरा, रही गुड गुड गुड, वेरी गुड वेरी गुड। मोहम्मद मोहम्मद बिन अल नायात, ठीक अच्छे हला, ये किए प्रेसिडेंट ऑफ यूएई, ठीक अच्छे बुझ पाइल। आमर जो जे वर्ल्ड रिकॉर्ड कले ना कौन ताको ना ला सर नाटा आउ थरे कोंतु का ना मैम, का नाम कले? हाँ सर मैम, किए किए क्वेश्चन पूछो कि प्रेसिडेंट सर मोहम्मद, प्रेसिडेंट अच्छा ठीक अच्छे, ताको ना हला मोहम्मद बिन जायद अल नहाया हला, लिखि दो जाउ भलो से लिखि दो छी मोहम्मद मोहम्मद बिन सर ना जायद, सॉरी एटा ई जायद अल सर नाह, सर डू यू वांट टू कीप बिल्डिंग अ लोकेशन इसका आउ थोड़े मैम लिखी ना अपन जानी पहले। अटेंड जानी पड़ी में तो मोहम्मद बिन जायद अल नाहियार, ठीक अच्छे हो सर यूएई का करेंसी का जोने पचार जोने वन बाय वन। दिरहम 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 दिरहम, हाँ दिरहम है करेंसी कहार यूएई रो, आउ कैपिटल कौन आबुधाबी बुझिल। दिरहम जे वर्ल्ड रिकॉर्ड ब्रेक कले ताको ना कौन 140 लैंग्वेज रे, ताको ना हला सुचेता सतीश, चेता सुचेता सतीश यूए गुड। सर यूए का सर हाँ यूएई यूएई रे, हाँ यूएई रे, हाँ यूएई और रे। इंडियन नाम वाले लागू अरे यूएई से अब रेसिडेंस हो, सर देखो अमरो, हाँ कुआ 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 सर पचारो। ये जो पढ़े लिखा है जी 18 है जी इंडिया एक्सपायरी डेट हाँ तो सीए इंडिया अमो रो से आम इंडियन कौन कौन लिखा है आमर कौन आमर जो प्रवासी भारतीय, तुम ना सुनी प्रवासी भारतीय बोल सर आज्ञा आज्ञा सर शुणे छो सर हाँ जो मान अच्छे एनआरआई, एनआरआई एन है सी है एनआरआई है आम इंडियान से बापा फैमिली हेटी पूरा सेटल हो गई कौटी यूएई रे बुझल से इंडियान ओरिजिन है इंडियान ओरिजिन लोक है बुझिपाल ना कौन सुचेता सतीश है से आमर यूएई कौन यूएई र कौन आमर कौन कहते सिटीजनशिप से ग्रहण करते मानने कौन से कौन से देश को रिप्रेजेंट से करुच्छे बुझिपाल कार डाउट नो अच्छे आ कि डाउट अच्छे पचार सर नेक्स्ट से क्वेश्चन एनआरआई रो फुल फॉर्म था उससे चलोगे के कोई पर एनआरआई फुल फॉर्म कौन की रे नॉन अच्छे रेसिडेंस इंडिया नॉन वेरी गुड रेसिडेंस सर, ऑफ इंडिया वेरी गुड वेरी नॉन गुड रेसिडेंस ऑफ इंडिया गुड गुड गुड। नॉन रेसिडेंस ऑफ इंडिया हला, ओ चलो नेक्स्ट क्वेश्चन जीवा। नेक्स्ट क्वेश्चन देखो एबे तो रिसेंटली एबे केबे हेतला एबे 2 3 दिन पूर्व रे जे नाडा हु इनॉग्रेटेड इंडियास गुड हां हु इनॉग्रेटेड इंडियास लॉन्गेस्ट कौन ब्रिज ओवर द सी जानी तो पिला तुम पढ़ी थो जो न्यूज पेपर हो अटल कि सेतु हमारा हाँ वेरी वेरी गुड अटल सेतु, अटल अटल सेतु सेतु हाँ सर अटल सेतु, हाँ अटल सेतु आम कौन आमर प्रीवियस प्राइम मिनिस्टर जी थे कि है ना कौन नामकरण करागला अटल सेतु किए कले आमर करेन्ट प्राइम मिनिस्टर नरेन्द्र मोदी कले है से ही जो ये जान जो ना ये ब्रिजटा इंडिया सब लंगेस्ट कौन सी ब्रिज है सी ब्रिज है लंगेस्ट सी सी ब्रिज तार कते किलोमीटर जानस पे ना 21.8 किलोमीटर तार कौन डिस्टेंसटा बुझ पाइल। हाँ यहाँ कौट कौट जॉइंट जानस पे ना ये न्यू मुंबई टू, न्यू मुंबई टू कौट की नेवी नवी मुंबई, मुंबई हाँ वेरी गुड वेरी गुड वेरी गुड मुंबई है केभे जानते पिला मैंने आमर आमर नरेंद्र मोदी केभे मैंने कौन फाउंडेशन देते देखो 2016 फाउंडेशन देते भाव अराउंड मानने कौन पाखापाखि आपको कैसे 7 वर्ष लगेगा कंप्लीट होगा बुझल नहीं हाँ लगे आम देश तो सबकि लेट हुए है तो हम 7 वर्ष लगेगा। कोविड हाँ हाँ कोविड बा जहाँ भी किसी भी आम लेट तो ठीक अच्छे चलो
ଯାହା ବି ହେଉଛି ହଉ, କିନ୍ତୁ ଆମର କ'ଣ ଫାଇନାଲି କମ୍ପ୍ଲିଟ ହେଇଗଲା ନେଭି ମୁମ୍ବାଇ ଠୁ, ଆମର ସରି ମୁମ୍ବାଇ ଠୁ ନେଭି ମୁମ୍ବାଇ ହେଇଗଲା କେତେ କିଲୋମିଟର, 21.8 କିଲୋମିଟର ଡିଷ୍ଟାନ୍ସ। ତାଙ୍କ ନାଁ କ'ଣ? ଅଟଳ ସେତୁ ଦିଆ ହେଲା ନାଁ, କି ଇନାଗୁରେଟ କଲେ? ଆମର କରେଣ୍ଟ ନରେନ୍ଦ୍ର ପ୍ରାଇମ ମୋଦି। ମିନିଷ୍ଟର ନରେନ୍ଦ୍ର ମୋଦି। ଗୁଡ୍, ଭେରି ଗୁଡ୍। ଆଉ କିଛି କାହାର ଡାଉଟ୍ ଅଛି? ହଉ ଚାଲ ଏଠି ନେକ୍ସଟ। ଯୋଉ ଲେଖା ହେଇଛି MTHL ହଁ ଆଚ୍ଛା, ଏଇଟା କହୁଛ? ଆଚ୍ଛା MTHL MTHL ଯୋଉ ଲେଖା ହେଇଛି ହଁ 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 ଦେଖ କ'ଣ ଦେଖ, କରେ ହଁ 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 MTHL ହେଲା କ'ଣ, ଗୋଟେ ଗୋଟେ ଅର୍ଗାନାଇଜେସନ, ଠିକ ଅଛି, ବୁଝିପାରିଲ ବୁଝିଲ? ନା ସାର୍, ଏ ଯୋ ମୁମ୍ବାଇ ଟ୍ରାନ୍ସ ହର୍ବର୍ ଲିଙ୍କ ହଁ କହୁଥିଲା। ହଁ ହଁ ଶୁଣ ଶୁଣ ଶୁଣ, ଆକ୍ଚୁଆଲି ଦେଖ, ତମେ ଜିନିଷ ଗୋଟେ ଜାଣିଛ କେମିତି, କ'ଣ କହିବି, ଗୋଟେ ସେକେଣ୍ଡ, ଗୋଟେ ରୁହ, ଅର୍ଗାନାଇଜେସନ ଦେଖ, ଶୁଣ ଶୁଣ ଦେଖ ଦେଖ, ଆମର କ'ଣ ଏଇ ଯୋଉ ଏଇ ଯୋଉ କ'ଣ ମୁମ୍ବାଇ ଟ୍ରାନ୍ସ ହାର୍ବର ଲିଙ୍କ, ଏଇ ଯେଉଁଟା ନାହିଁ, ଏଇଟା ଏଇଟା ହେଲା ଗୋଟେ ଆମର କମ୍ପାନୀ ହେଲା, ତ କମ୍ପାନୀ ବା ଯାହା ବି କିଛି ଅର୍ଗାନାଇଜେସନ ଯାହା ବି କହିପାରିବ, କମ୍ପାନୀ ଯିଏକି ଏଇ ଅଟଳ ସେତୁଟା ସେ କ'ଣ କରିଥିଲା, ତିଆରି କରିଥିଲା ହେଲା, ବୁଝିଲ? ଏ ଅଟଳ ସେତୁଟା କ'ଣ କରିଥିଲା, ସେ ତିଆରି କରିଥିଲା ହେଲା, ଯେମିତିକି ଆମର କନଷ୍ଟ୍ରକ୍ସନ କରିଥିଲେ କନଷ୍ଟ୍ରକ୍ସନ ସାର୍, କମ୍ପାନୀ, ହଁ କନଷ୍ଟ୍ରକ୍ସନ କମ୍ପାନୀ ହେଲା, ଯେମିତିକି ଯେମିତି ଆମର ଶୁଣିଥିବ, ଓଡ଼ିଶାର ଅଛି ଓବିସି ଯେମିତି ଅଛି, ହଁ ବାସ ବାସ ବାସ, ଭେରି ଗୁଡ୍ ଭେରି ଗୁଡ୍। ଆହୁରି ତୁମେ ନାଁ ହଁ ଶୁଣିଥିବ, ଯେମିତି ବିଆର୍ଓ ସେମିତି ଆଉ ହଁ ବି ହଁ ଏଲ୍ ଆଣ୍ଡ୍ ବିଆର୍ଓ ଡି LNT, ହଁ ବାସ ସେଇ ତ, ସେଇ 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 ସବୁ ଜିନିଷ ହେଲା, ଟାଟା ସାର୍ ହେଲା ଏକ୍ଜାକ୍ଟ LNT। ଡେଟ୍ଟା କେବେ ବିଆର୍ଓ କ'ଣଟା ଏକ୍ଜାକ୍ଟ ଡେଟ୍ଟା କେବେ ଇନାଗୁରେଟ୍ ଏକ୍ଜାକ୍ଟ, ହେଇଥିଲା ଆଚ୍ଛା କେବେ ଇନାଗୁରେଟ ଇନାଗୁରେଟ୍ ହେଇଥିଲା, ସେଟା କିଛି ସାର୍ ଇମ୍ପୋର୍ଟାନ୍ସ ନାହିଁ ସାର୍, ସେ କିଛି ଇମ୍ପୋର୍ଟାନ୍ସ ନାହିଁ ହେଲା, ଓକେ ସାର୍ ହଁ ସେଗୁଡ଼ା କିଛି ଇମ୍ପୋର୍ଟାନ୍ସ ନାହିଁ। ତମେ ଯୋଉ ଯୋଉତିକି ଦେଇଛି ସେତିକି ଜିନିଷ ପଢ଼ ହେଲା, ଦେଖିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପକେଇଦେବ ଯେ ଯୋଉ ନ୍ୟୁ ବ୍ରିଜ ଯୋଉ କରାଲା, ଇଣ୍ଡିଆ ହଁ ଇଣ୍ଡିଆ ଲଙ୍ଗେଷ୍ଟ ସି ବ୍ରିଜ, ତା ନାଁ କ'ଣ? ତା ନାଁ ହେଲା ଅଟଳ ସେତୁ ହେଲା, ଜାଣିଲ? ତାପରେ କେତେ କିଏ କିଲୋମିଟର ଇନାଗୁରେଟ କରିଥିଲେ? ନରେନ୍ଦ୍ର ମୋଦି ଇନାଗୁରେଟ କରିଥିଲେ ହେଲା, କେତେ କିଲୋମିଟର? 21.8 କିଲୋମିଟର ଏଇଟ ହେଲା, କିଲୋମିଟର ହଁ ବାସ କେବେ, ଏତିକି ଆସ ଆଚ୍ଛା ହଁ ଏତିକି ବହୁତ ହେଲା, ଆମେ ଖାଲି ହଁ ଡିଟେଲ ସେଥିପାଇଁ ପଢୁଛନ୍ତି କାରଣ ଆମ ନଲେଜ ଗେନ୍ କରିବା ପାଇଁ, ବା ତମ ମାନେ ଇନ ଫ୍ୟୁଚର ଯଦି ଷ୍ଟେଟ ଗଭର୍ଣ୍ଣମେଣ୍ଟ ଯଦି ବା ଯିଏ କୋଶ୍ଚିନ୍ କରୁଛନ୍ତି, ତାଙ୍କ ଯଦି ମୁଣ୍ଡ ଫୁଣ୍ଡ ଗଡ଼ବଡ଼ ଥିବ, ସେ ଯଦି ଡିପ୍ରି ପଚାରିଦେଲେ, ତାହେଲେ କ'ଣ କରିବା? ତା ବେଟର ଆମେ କ'ଣ ପ୍ରିପେୟାର, ଫୁଲି ପ୍ରିପେୟାର ହେଇକି ଯିବା, ବୁଝିପାରିଲ? ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ହଁ ଏଟା ବି ଜାଣିଥିବ ଏବେ କାଲି ପରଦିନ ସାର ନ୍ୟୁଜ, ଏଟା ତା ପରଦିନ ନ୍ୟୁଜ ଜାଣିଥିବ, ଆମର ରିସେଣ୍ଟଲି କ'ଣ ହେଲା, ଆମର ଏବେ ଏ ଯୋଉ ପାସପୋର୍ଟ ଇଣ୍ଡେକ୍ସ ମନେ ଅଛି, ଜାଣିଛ ପାସପୋର୍ଟ ଇଣ୍ଡେକ୍ସ, ସବୁ ଦେଶର ଗୋଟେ ପାସପୋର୍ଟ ଥାଏ ହେଲା, ସେ ପାସପୋର୍ଟ କ'ଣ ହୁଏ, ତାର ରାଙ୍କିଂ କରାଯାଏ ହେଲା, ରାଙ୍କିଂ ଦିଆଯାଏ ହେଲା, କୋଉ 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 କଣ୍ଟ୍ରିର ପାସପୋର୍ଟଟା କେତେ ଷ୍ଟ୍ରଙ୍ଗ ଅଛି, କେତେ ଷ୍ଟ୍ରଙ୍ଗ ଅଛି, କେତେ ଭାଲ୍ୟୁ ଅଛି ହେଲା, ସେଇଟା କ'ଣ କରେ, ହ୍ୱାଟ ଇଜ ଦ ରାଙ୍କ ଅଫ ଇଣ୍ଡିଆ ଇନ୍ ଦ ହେନଲି ପାସପୋର୍ଟ ଇଣ୍ଡେକ୍ସ 2024। ଯୋଉ ହେନଲି ପାସପୋର୍ଟ ଇଣ୍ଡେକ୍ସ ନୁହଁ, ଇଏ ସବୁଠୁ ଟପ ମାନେ ଭଲ ମାନେ ରାଙ୍କିଂ ଦିଏ। ହଁ ପଚାର ପଚାର, 80 ହଁ ଗୁଡ୍ ଗୁଡ୍। ଏବେ ହେଲା ଇଣ୍ଡିଆର କେତେ ଅଛି ପୋଜିସନ, ହଁ ମ୍ୟାମ କ'ଣ କହିଲେ? ହଁ ମୁଁ କହୁଛି କହୁଛି ମୁଁ କହୁଛି, ଆପଣ ଶୁଣନ୍ତୁ, ହଁ ଶୁଣନ୍ତୁ, ଆମର ଇଣ୍ଡିଆର ରାଙ୍କ କେତେ ହେଲା, 80 ହେଲା, 80 ରାଙ୍କ, ବୁଝିପାରିଲ ବୁଝିପାରିଲ? ଇଏ ହେନଲି ପାସପୋର୍ଟ ଯୋଉ ଅଛି ନା, ହେନଲି ପାସପୋର୍ଟ ଇଣ୍ଡେକ୍ସ, ଇଏ ହେଲା ୱାର୍ଲଡର ଟପ୍ ପାସପୋର୍ଟ ଇଣ୍ଡେକ୍ସ ରାଙ୍କିଂ କରେ ହେଲା, ବୁଝିଲ? ମାନେ ୟାକୁ ସବୁବେଳେ କ'ଣ ଅଥେଣ୍ଟିକେଟେଡ ମାନାଯାଏ, ବୁଝିପାରିଲ? ଏ ଯୋଉ ହେନଲି ପାସପୋର୍ଟ ଇଣ୍ଡେକ୍ସ ଯୋଉ ଅଛି, ୟାର କ'ଣ ହେଡକ୍ୱାର୍ଟର କୋଉଠି ଜାଣିଛୁ ପିଲାମାନେ? ୟାର ହେଡକ୍ୱାର୍ଟର ହେଲା ଲଣ୍ଡନ ହେଲା, ଲଣ୍ଡନ, ବୁଝିଲ? ଆମର ଇଣ୍ଡିଆର କେତେ ରାଙ୍କ ଅଛି, 80। କେତେଟା ଦେଶକୁ ଭିଜା ୱିଦାଉଟ ଫ୍ରି, ବୁଝିପାରିଲ? କେତେଟା ଦେଶକୁ, 62 କଣ୍ଟ୍ରିକୁ ଆମେ କ'ଣ କରିବୁ, ହଁ 62 କଣ୍ଟ୍ରିକୁ ଆମେ ୱିଦାଉଟ ଭିଜାରେ ଆମେ ଯାଇପାରିବା, ବୁଝିପାରିଲ? କିନ୍ତୁ ତାର ବି ଲିମିଟେସନ ଅଛି, କେତେ ଦିନ ପାଇଁ ଥାଏ, କିଏ 5 ଡେଜ୍ ପାଇଁ ରଖିଥାଏ, କିଏ 15 ଦିନ ପାଇଁ ରଖିଥାଏ, କିଏ 30 ଡେଜ୍ ପାଇଁ ରଖିଥାଏ ହେଲା, କିନ୍ତୁ ଏମିତି ଭିଜା ନେଉଛି ସବୁଦିନ ପାଇଁ ଭିଜା ମାନେ ଫ୍ରି, ନା ନା ତାର ଗୋଟେ ଲିମିଟେସନ ଅଛି, କିନ୍ତୁ ଆଟଲିଷ୍ଟ ଭିଜା ଫ୍ରି ଗୋଟେ ଟାଗ୍ ତ ଅଛି ଇଣ୍ଡିଆ ପଛପଟେ ହେଲା, ମାନେ ସାର ସେଇଟା ଏ ଯୋଉ ହେଲି ପାସପୋର୍ଟ ବନେଇଲେ ମାନେ ଆମେ 62ଟା କଣ୍ଟ୍ରିକୁ ଯାଇପାରିବା ହଁ 62 କଣ୍ଟ୍ରିକୁ ୱିଦାଉଟ ଭିଜାରେ ଆମେ ଯାଇପାରିବା, ବୁଝିଲ ହେଲା, କୋଉ କିଛି ଭିଜା ଆମକୁ ଆପ୍ଲାଏ କରିବା ଦରକାର ନାହିଁ, ବୁଝିପାରିଲ ହେଲା? ତ ଭାବ, ହଁ ଯଦି ଇଣ୍ଡିଆର ରାଙ୍କ କେତେ, 80 ହେଲା, ତ ଟପ୍ରେ କିଏ ଅଛି, ଟପ୍ରେ କିଏ ଅଛି ପିଲାମାନେ ଜାଣିଛ? 6ଟା କଣ୍ଟ୍ରି ଗୋଟେ ଫାର୍ଷ୍ଟ ରାଙ୍କରେ ଅଛି, କିଏ ଜାଣିଛ? ଜାପାନ ହଁ କ'ଣ ସେ ଫ୍ରାନ୍ସ, ଜର୍ମାନୀ, ଇଟାଲୀ, ଜାପାନ, ସିଙ୍ଗାପୁର ଆଣ୍ଡ ସ୍ପେନ୍ ହେଲା, ଏଇ 6ଟା କଣ୍ଟ୍ରି ଟପ୍ 1ରେ ଅଛି, ମାନେ ଟପ୍ 1ରେ ଅଛନ୍ତି ହେଲା, ମାନେ ଟପ୍ରେ ଅଛନ୍ତି ମାନେ, ବୁଝିଲ? ଇଏ ଗୋଟେ ଆଗରୁ ସବୁବେଳେ ଦେଖିବ ମନେ ରଖିଥିବ, କଣ୍ଟିନ୍ୟୁସଲି ଜାପାନ ରହୁଥିଲେ ସବୁବେଳେ, ସେ ଜାପାନ ସିଙ୍ଗାପୁର, ଜାପାନ ସିଙ୍ଗାପୁର ଏମିତି କ'ଣ ରୋଟେସନ ହଉଥିଲେ, କିନ୍ତୁ ଏଇ ବର୍ଷ
ପ୍ରଥମ ଥର ପାଇଁ ଛଅଟା ଦେଶ ଏକା ସାଙ୍ଗରେ କ'ଣ ଟପ୍ ପୋଜିସନକୁ କ'ଣ ଆକ୍ୱାୟାର କରିଛନ୍ତି, ବୁଝିପାରିଲ? ସାର୍ ଆଉ ଥରେ ସେ ଛୋଟ ଲେଖା ହେଇଛି। ଆଜ୍ଞା ଆଜ୍ଞା ଠିକ ଅଛି। ହଁ ହଁ ଛଅଟା ଦେଶ ହେଲା ଫ୍ରାନ୍ସ, ଦେଖ ଫ୍ରାନ୍ସ, ଜର୍ମାନୀ, ଇଟାଲୀ, ଜାପାନ, ସିଙ୍ଗାପୁର, ଆଉ ଗୋଟେ ହେଲା ସ୍ପେନ୍, ବୁଝିପାରିଲ ପିଲାମାନେ? ହେଲା ଚାଲ ଏଇଟା ମନେ ରଖିଥିବେ ପିଲାମାନେ, ହେନଲି ପାସପୋର୍ଟ ଇଣ୍ଡେକ୍ସର ହେଡ଼କ୍ୱାର୍ଟର କରୁଛି ଲଣ୍ଡନରେ ଅଛି, ଲଣ୍ଡନ ଆଉ ହଁ ଆମ ଇଣ୍ଡିଆର କେତେ ରାଙ୍କ ଅଛି ପିଲାମାନେ? 80, ହେଲା 80 ରାଙ୍କ, ବୁଝିପାରିଲ? 80 ରାଙ୍କ ଅଛି। ଆଉ ଟପ୍ରେ କିଏ ଅଛି? ଛଅଟା ଦେଶ ଅଛନ୍ତି, ଫ୍ରାନ୍ସ ଅଛି, ଜର୍ମାନୀ ଅଛି, ଇଟାଲୀ ଅଛି, ଜାପାନ ଅଛି, ସିଙ୍ଗାପୁର ଅଛି, ଆଉ କିଏ ସ୍ପେନ୍ ଅଛି। ପାକିସ୍ତାନ ରାଙ୍କ ଦେଖ 101, ବୁଝିଲ ବୁଝିଲ କେତେ ସାର ଖରାପ ପୋଜିସନ। ସରି ସରି ଫର ଦ ହଁ ଡିଷ୍ଟର୍ବାନ୍ସ ସାର। ହଁ ଆକ୍ଚୁଆଲି ସାର ଯୋଉ ଇଏ ପୂର୍ବରୁ ଆପଣ କହିଲେ ସେଇଟା MTHL, ଦ୍ୟାଟ୍ ଇଜ୍ ନଟ୍ ଏ କମ୍ପାନୀ ନେମ୍ ସାର। ସେଇଟା ଯୋଉ MTHL ଥିଲା ନା, ସେଇଟା ଆଇ ଥିଙ୍କ ସେଇଟା ସେଇ ଅଟଲ ସେତୁର ଅଦର ନେମ୍। ଟିକେ ସେଇଟା ଆମକୁ କନଫର୍ମ କରେଇବେ ଆଜି, ଏବେ ନହେଲେ ବି ନେକ୍ସଟ ନାଇଁ, କ୍ଲାସ୍ ସେଟା ପଢ଼ିବି କନଷ୍ଟ୍ରକ୍ସନ୍ ୱାର୍କ। ହଁ ସାର। ଏଟା କନଷ୍ଟ୍ରକ୍ସନ୍ ୱାର୍କ। ହଁ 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 ସେଇଟା ସାର କମ୍ପାନୀ ନେମ୍ ଟିକେ ସିଓର କନଫ୍ୟୁଜନ୍ ଅଛି, ସେଟା କମ୍ପାନୀ ନେମ୍ ୟା ଫିର୍ ସେଇ ସେତୁର ଅଦର ନେମ୍, ମାନେ ତାକୁ ଆଚ୍ଛା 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 କଲୋକୁଆଲି ନୋନ୍ ଆଜ୍ ଅଛି। ନା, ଆଚ୍ଛା ଗୋଟେ ସେକେଣ୍ଡ ହେଲା, ମୁଁ SPM ନା। ଆଇ ହୁଁ ଥିଙ୍କ ହୁଁ ସେଇଟା ଯୋଉ ହୁଁ ହୁଁ କରୁଛି ଦିଟା ଯାକକୁ ସେଇଟାକୁ ବୋଧେ ସର୍ଟ ଫର୍ମରେ ଲେଖା ହେଇଛି MTHL। ନାଇଁ, ସେ ମ୍ୟାମ୍ ଜଣେ ଯିଏ କହିଲେ ବି ଆଚ୍ଛା ଆଚ୍ଛା ଆଜ୍ଞା ହଁ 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 ବୁଝିଲେ ବୁଝିଲେ, ଶୁଣ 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 ଆଜ୍ଞା ଆଜ୍ଞା ସିଟ୍ ସିଟ୍ ସିଟ୍, ଶୁଣ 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 ମୁଁ କହୁଛି କହୁଛି ଦେଖ, ସରି ସରି ହାଁ, HTML କନଷ୍ଟ୍ରକ୍ସନ୍ କମ୍ପାନୀ ନୁହଁ ଆକ୍ଚୁଆଲି, ସେ ମ୍ୟାମ୍ ଠିକ୍ କଥା କହିଲେ ହେଲା। ଆକ୍ଚୁଆଲି ଦେଖ ଆମେ ଯେତେବେଳେ ଗୋଟେ ପ୍ରୋଜେକ୍ଟ ଆରମ୍ଭ ହୁଏ ନା, କେବେ ହେଲେ ତାର ଦେଖ ଯେତେବେଳେ ହେଲେ ତାର ଗୋଟେ ନାଁ ଦିଆଯାଏ ହେଲା, ଯେମିତିକି ଆମର ଏମିତି ବହୁତ ସାରା ନାଁ ଅଛି, ଏକ୍ସାମ୍ପଲ୍ ତମକୁ ଦେବି ଏବେ ରିସେଣ୍ଟଲି ହେଲା, ତ ସେଇ ଯୋଉ ଆମର ବ୍ରିଜଟା ଆରମ୍ଭ ହେଲା ନା, ତ ତା ନାଁ ତାକୁ ଗୋଟେ ନାଁ ଦିଆଯାଏ ନା, ବାସ୍ ଯାହା ବି କିଛି ମାନେ ଯେମିତିକି ଆଜ୍ଞା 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 ଯେମିତି ଆମର ଗୋଟେ ଅଛି ଗ୍ରାଣ୍ଡ, ଗୋଟେ ଆମର ଯୋଉ ଅଛି କନେକ୍ସନ, ଏଟା ଗୋଟେ ଲିଙ୍କ ଯୋଉ ବ୍ରିଜ, ଆମର ସେଇଟା ତା ନାଁ ଦିଆଯାଉଛି ଯୋଉ ବଟ ଅଛି ତାକୁ। ତ୍ରିଶୁଳିଆ ବ୍ରିଜ, ଶୁଣିଛ ପିଲାମାନେ ତ୍ରିଶୁଳିଆ ଅଛି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଆଜ୍ଞା ସାର କହୁଛି କହୁଛି ଆଜ୍ଞା ଶୁଣ ସାର କହୁଛି କହୁଛି ଶୁଣ ଟିକେ ଶୁଣ, ତ ତ ହଁ ହ୍ୟାଲୋ ହ୍ୟାଲୋ ଶୁଭୁଛି? ସାର ଆମର ଯେମିତି ଆଜ୍ଞା ସାର ଯେମିତି ଗୋଟେ ଗ୍ରାଣ୍ଡ ଟ୍ରଙ୍କ ରୋଡ ଗୋଟେ ଅଛି, ହଁ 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 ଠିକ ସେମିତି ତାକୁ ଗୋଟେ ବାସ ନେମ୍ ବାସ ମୁଁ କରାଯାଇଛି, କହୁଛି, ତାକୁ ରିନେମ୍ ହଁ କରାଯାଇଛି ହଁ ଅଟଳଙ୍କ ନାମରେ, ହଁ ହଁ ଶୁଣ ଅଟଳ ବିହାରୀ ବାଜପେୟୀଙ୍କ ବାସ ନାମରେ। ବାସ ବାସ ଗୋଟେ ଏକ୍ସାମ୍ପଲ ଯେମିତି ଦେଉଛି, ଯେମିତି ଆମେ ସବୁ ଜାଣିଛୁ ପିଲାମାନେ ସବୁବେଳେ କଟକ ଭୁବନେଶ୍ୱର ଗୋଟେ ବ୍ରିଜକୁ କ'ଣ ଆମର କନେକ୍ଟ କରିଛି କ'ଣ ତା ନାଁ ତ୍ରିଶୁଳିଆ, ସବୁ ଆଗରୁ କ'ଣ ଶୁଣୁଥିଲେ ତ୍ରିଶୁଳିଆ ବ୍ରିଜ ତ୍ରିଶୁଳିଆ ବ୍ରିଜ ତ୍ରିଶୁଳିଆ ବ୍ରିଜ, ଯେତେବେଳେ ଇନାଗୁରେଟ ହେଲା ତା ନାଁ କ'ଣ ଦିଆହେଲା? ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବ୍ରିଜ ଦିଆହେଲା କି ନାହିଁ? ସେମିତି ଆଜ୍ଞା ସେମିତି ସାର ସେମିତି ସେମିତି ସେ ଯେଉଁ ମୁମ୍ବାଇ ଆମର ନ୍ୟୁ ମୁମ୍ବାଇ ବା ମୁମ୍ବାଇ ଟୁ ନେଭି ମୁମ୍ବାଇ ଯେଉଁ ବ୍ରିଜଟା ହେଲା, ସେଟା ହେଲା ଇନିସିଆଲି ଯେତେବେଳେ ଷ୍ଟେଜ ମାନେ ଯେତେବେଳେ କାମ ଚାଲିଥିଲା ସେତେବେଳେ ତା ନାଁ ଦିଆ ହେଇଥିଲା କ'ଣ? ମୁମ୍ବାଇ ମୁମ୍ବାଇ ଟ୍ରାନ୍ସ ମୁମ୍ବାଇ ଟ୍ରାନ୍ସ ଟ୍ରାନ୍ସ ହାର୍ବର, ଟ୍ରାନ୍ସ ହାର୍ବର ଲିଙ୍କ ହେଲା ହେଲା ହେଲା। ତାପରେ ଯେତେବେଳେ ଆମର ଆଜ୍ଞା ସାର ଯେତେବେଳେ ପଲିଟିକାଲ ଯେତେବେଳେ ଇନଫ୍ଲୁଏନ୍ସ ଆସେ ନା, ସେତେବେଳେ ସବୁବେଳେ ନିଜ ନିଜ ନାଁ ସବୁ ଦିଅନ୍ତି ହେଲା, ବୁଝ ଏଟା ତ ଜେନୁଇନ୍ କଥା ବୁଝିଲ। ତ ରାଇଟ୍ ସେଥିପାଇଁ ସାର କ'ଣ ହେଲା, ଯେତେବେଳେ ଯେତେବେଳେ ସେଇ ପ୍ରୋଜେକ୍ଟ କମ୍ପ୍ଲିଟ ହେଲା, ସେଟା କ'ଣ ନାଁ ଦିଆହେଲା? ଅଟଳ ବିହାରୀ ବାଜପେୟୀ ଆମର ଅଟଳ ସେତୁ ବା ଅଟଳ ବିହାରୀ ବାଜପେୟୀ ସୁଆରୀ ନଭା ସେବା ଏମିତି କ'ଣ ଅଛି ହେଲା, ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, କିନ୍ତୁ ତାଙ୍କ ଅଟଳ ସେତୁ ରାଇଟ୍ ରାଇଟ୍ ହଁ ତା ନାଁ ଅଟଳ ସେତୁ ହିଁ କୁହାଯାଏ ଯେତିକି ମୋର ମନେ ଅଛି ଯେତିକି, ଆଜ୍ଞା ହେଲା ବୁଝିପାରିଲ ପିଲାମାନେ? ସରି ସରି ମ୍ୟାମ୍, ଭେରି ଗୁଡ୍, ଆପଣ ଯାହା ଠିକ ଅଛି, ଭଲ ଗୋଟେ ଜିନିଷ ହେଇଗଲେ। ନୋ ସାର ସରି ଆଇ ଆମ ସରି, ମୁଁ ବସ୍ ଇଣ୍ଟରପ୍ଟ କଲି ଟିକେ ମଝିରେ କହ ନାଇଁ ସରି। ନାଇଁ ଆରେ ଭଲ ଜିନିଷ, ଦେଖ ମୁଁ ଆଜ୍ଞା ଏମିତି ଆଜିକାଲି ଦୁନିଆରେ କେହି ହେଲା ପ୍ରଫେସନାଲିଷ୍ଟ ନାହାନ୍ତି ହେଲା। ନା ନାଇଁ ସାର ସେଇଟା ମୁଁ ବି ସରି ଚାହୁଁଛି, ମୁଁ କହିଲି ମୁଁ ବସ୍ କ୍ଲିୟର ହବା ପାଇଁ କା ହଁ ଟିକେ ବଢ଼ିଆ, ଆରେ କନଫ୍ୟୁଜ୍। ବଢ଼ିଆ ଜିନିଷ, ବଢ଼ିଆ ଜିନିଷ ମ୍ୟାମ୍, ବଢ଼ିଆ ଆଜ୍ଞା ହେଲା, ଆଜ୍ଞା ଆଜ୍ଞା ମୁଁ ବି ଭୁଲ କଲେ ମାନେ ଆଜ୍ଞା ଆପଣ ସାର ଦେଇଛି ସାର, ସେଇଟା ବି ଗୁଗୁଲ୍ ସାର ରେ, କଣ୍ଟିନ୍ୟୁ ସାର କଣ୍ଟିନ୍ୟୁ। ଗୁଗୁଲ୍ ଦେଇଛି ତ? ହଁ ତାହେଲେ ଠିକ ଅଛି, ନା ନାଇଁ ମ୍ୟାମ୍ ଆଜ୍ଞା ସାର ଦେଇଛି ସାର। ଚଲୋ ଠିକ ଅଛି ଠିକ ଅଛି ଚଲୋ। ହଉ ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଆମେ ଜାଣିପାରିଲେ ହେନଲି ପାସପୋର୍ଟ ଇଣ୍ଡେକ୍ସ ହେଲା, ତାହେଲେ ନେକ୍ସଟ କ୍ୱେଶ୍ଚନ ଯିବା। ଏବେ ଦେଖିବା, ଏବେ ଦେଖିବ ଏବେ ସବୁଠି ଆମର ସବୁ କ'ଣ ଆମର ଅର୍ବାନ୍ ଏରିଆରେ ଓଡ଼ିଶାର ସ୍ପେଶାଲି ଦେଖିବ ରୋଡ଼ ସେଫ୍ଟି ଡେ ଚାଲିଛି ଏବେ ହେଲା, ଏବେ ରୋଡ଼ ସେଫ୍ଟି ଡେ ଚାଲିଛି ଏବେ, ସମସ୍ତେ ସମସ୍ତେ ଜାଣି ଦେଖିଥିବ ଆମେ ଆଇପି ଦେଖିବ ସମସ୍ତେ ସାଇକେଲିଂ ଧରିକିରି ମାନେ ଏମିତି କ୍ୟାପ୍ ଫ୍ୟାପ୍ ପିନ୍ଧିକି ସବୁ ସାଇକେଲ ଚଲାଉଥିବେ ହେଲା, ମୁଁ ଦେଖିଛି ମୁଁ ମୁଁ ଦେଖିଛି ରିସେଣ୍ଟଲି ଏବେ, ତ ଏବେ ଆମର ରୋଡ଼ ସେଫ୍ଟି ଡେ ଚାଲିଛି ହେଲା, ବୁଝିପାରିଲ?
ସେଟା ହେଲା କେବେ ଅଛି 11 ଜାନୁଆରୀ ଅଛି, ବଟ୍ ଆମ ଓଡ଼ିଶାରେ କେବେ ପାଳନ କରାହେଲା, 1 ଜାନୁଆରୀରୁ 7 ଜାନୁଆରୀ ଏକରୁ ପର୍ଯ୍ୟନ୍ତ, ସାତ ହଁ 1ରୁ 7 ପର୍ଯ୍ୟନ୍ତ ଆମର ପାଳନ କରାଗଲା, ବୁଝିପାରିଲା କ'ଣ ରୋଜ୍ ସେଫ୍ଟି ଡେ ଆମ ଓଡ଼ିଶା ପାଇଁ ହେଲା, ସେଟା ଆମ ଓଡ଼ିଶା ପାଇଁ 1 ଜାନୁଆରୀରୁ କ'ଣ 7 ଜାନୁଆରୀ ପର୍ଯ୍ୟନ୍ତ ପାଳନ କରାଗଲା ହେଲା, କିନ୍ତୁ ଆମର ହଁ ନ୍ୟାସନାଲାଇଜ୍ କେବେ 11 ଜାନୁଆରୀ ହେଲା, 11 ଜାନୁଆରୀ ବୁଝିପାରିଲା। ତ ଯଦି ଆମର କିଛି ଆୱାରନେସ୍ କ୍ରିଏଟ୍ ହେଉଛି ବା କିଛି ମାନେ ପାଳନ କରାହଉଛି, ତା ତ ଗୋଟେ ଥିମ୍ ଥିବ କି ନାହିଁ, କିଛି ତ ଥିମ୍ ଥିବ, ତାର ଥିମ୍ କ'ଣ ଅଛି, ସଡ଼କ ସୁରକ୍ଷା ପରିବାର ପରିବାରର ପରିବାର ରକ୍ଷା ହେଲା। ପିଲାମାନେ ମନେ ରଖ ସବୁବେଳେ, ଯେତେବେଳେ ଏବେ ଡେ ଆସିବ ନା ହେଲା, ଡେ ଆସିବ ତାର ସବୁବେଳେ ମନେ ରଖିଥିବେ ପିଲାମାନେ, ଥିମ୍ ବି ମନେ ରଖିବେ ହେଲା ହେଲା। ଏଇ ଜିନିଷଟା ବି ଦେଖ, ଏବେ ଆମର ଏଏସଓ ଏକ୍ଜାମ୍ ଗୋଟେ ଥିଲା, ସେଥିରେ ପଚାରିଥିଲା ମାଇପି ହେଲା, ମୋତେ ଯେତିକି ମନେ ଅଛି, ଡେ ବି ପଚାରିଥିଲା କିନ୍ତୁ ଥିମ୍ ବି ପଚାରିଥିଲା ହେଲା, ଏଇ ଜିନିଷଟା ସବୁବେଳେ ମନେ ରଖିବ ହେଲା। ତ ତମେ ସବୁବେଳେ ମାନେ ଟିକେ ଆକ୍ଟିଭ ରୁହ ହେଲା। ତ ରୋଡ଼ ସେଫ୍ଟି ଡେ କେବେ ପାଳନ ହେଇଥିଲା ପିଲାମାନେ, 1 ଜାନୁଆରୀରୁ 7 ଜାନୁଆରୀ ପର୍ଯ୍ୟନ୍ତ ପାଳନ ହେଇଥିଲା, ଆଉ ତାର ଥିମ୍ କ'ଣ ଅଛି ପିଲାମାନେ, ସଡ଼କ ସୁରକ୍ଷା ଆଉ ପରିବାର ରକ୍ଷା, ଠିକ୍ ଅଛି ବୁଝିପାରିଲ। ଚାଲ ନେକ୍ସଟ କ୍ୱେଶ୍ଚନ ଯିବା, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ଦେଖ, ଏବେ ରିସେଣ୍ଟଲି କ'ଣ ହେଲା, ଆମର ସାତଟା ପ୍ରଡକ୍ଟ କ'ଣ ଦିଆହେଲା, ଜିଆଇ ଟ୍ୟାଗ୍ ଦିଆହେଲା ହେଲା, ଜିଆଇ ଟ୍ୟାଗ୍ ଦିଆହେଲା 7ଟା ପ୍ରଡକ୍ଟକୁ, ବୁଝିପାରିଲ ବୁଝିଲ। ତ ତମର ମାନେ ଭାବୁଥିବ ଯେ ଜିଆଇ ଟ୍ୟାଗ୍ କ'ଣ, ସାର୍ଙ୍କୁ କହିଲେ ଜିଆଇ ଟ୍ୟାଗ୍ ଜିଆଇ ଟ୍ୟାଗ୍, ତ ଜିଆଇ ଟ୍ୟାଗ୍ଟା କ'ଣ ପୁଣି ହେଲା, ତ ଆମେ ଜାଣିବା ଯେ ଡିଆଇ ଟ୍ୟାଗ୍ ଆକ୍ଚୁଲି କ'ଣ, ୟାକୁ କ'ଣ କହ ଜାଣିଛ ପିଲାମାନେ, ଏଇ ୟାକୁ ଜିଆଇ ଟ୍ୟାଗ୍ ଟାକୁ, ଜିଓଗ୍ରାଫିକାଲ ଇଣ୍ଡିକେସନ, ଭେରି ଗୁଡ୍ ଇଣ୍ଡିକେସନ ଭେରି ଗୁଡ୍ ଭେରି ଗୁଡ୍। ଜିଓଗ୍ରାଫିକାଲି ଆମେ ଆମେ ମ୍ୟୁଟ୍ କରନ୍ତୁ, ହଁ ଜିଆଇ ଟ୍ୟାଗ୍ ମାନେ କ'ଣ ପାଇଁ, ମାନେ ୟାର ମିନିଂ କ'ଣ ଜାଣିଛ ପିଲାମାନେ, ୟାର ମିନିଂଟା କ'ଣ କି ସାର କହିପାରିବ, କୌଣସି ଗୋଟେ ରିଜିଅନକୁ, କୌଣସି ଗୋଟେ ରିଜିଅନର ଯୋଉଟା ଗୋଟେ ଫେମସ ପ୍ରଡକ୍ଟ ହେଇଥାଏ ତାକୁ ନେଇକି ସେଇଟାକୁ ଜିଆଇ ଟ୍ୟାଗ୍ ଦିଆ ହେଇଥାଏ, ହଁ ଭୌଗୋଳିକ ମାନ୍ୟତା ମିଳେ ଯୋଉ ଜିନିଷଟାକୁ ବାସ ଅରିଜିନ ବାସ ଯୋଉ ବାସ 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 ଭୌଗୋଳିକ ମାନେ ମାନ୍ୟତା ଏଇ ଟ୍ୟାଗ୍, ଜିନିଷ ହେଇଥିଲା ସାର ଅରିଜିନ କୋଉଠି ହେଇଛି ସାର ସେଥିପାଇଁ ଜଣେ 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 କୁହ, ଜଣେ ଡିଷ୍ଟନ୍ସ ହଉଛି, ହଁ ହଁ କିଏ କିଏ କହୁଥିଲା, କିଏ ଜଣେ କହୁଥିଲା କୁହ କୁହ, ସାର୍ ମାନେ ଅରିଜିନ ଯୋଉ ଜିନିଷର ଧର ଯେମିତି ଆମର କେନ୍ଦ୍ରାପଡ଼ାର ଆମେ ରସାବଳିଟା ରସାବଳି ମିଳିଲା, ରସାବଳି ହଁ ତ ତାର ଅରିଜିନଟା ରସାବଳିର ଅରିଜିନଟା କେନ୍ଦ୍ରାପଡ଼ାରୁ ସେଇଟା ବାସ, ଭୌଗୋଳିକ ମାନ୍ୟତା ମିଳିଲା। ସ୍ପେଶାଲି ମନେ ରଖିଥିବେ ପିଲାମାନେ, ଏଇଟା ହେଲା ଫୁଡ୍ ପ୍ରଡକ୍ଟ ପାଇଁ ହେଲା, ପ୍ରଡକ୍ଟ ପାଇଁ ୟୁଜ୍ କରାଯାଏ ଜିଆ ଟ୍ୟାଗ୍ଟା ହେଲା, ସାର୍ ନା ଏଇ ଯୋଉ ଇଏ ବି ତ ଜିଓଗ୍ରାଫିକାଲି, ମିଳେ ଆମର ଫ୍ୟାବ୍ରିକ୍ସ ପାଇଁ ବି ତ ମିଳେ, ହଁ ଇଏ ଅଛି ବେସିକାଲି ଦେଖ ଦେଖ ଆମେ ଯେତିକି ପଢ଼ିଛନ୍ତି ବା ଆମେ ଜାଣିଛନ୍ତି, ସାର ଆମର ବେସିକାଲି କନ୍ଧମାଳ ହଳଦୀ ଟାକୁ ବି ହଳଦୀ, ମିଳୁଛି ଟ୍ୟାଗ୍ ତାର ବାହାରିଛି ହଁ ତାକୁ ମିଳିଛି ବେସିକାଲି ପ୍ରଡକ୍ଟ ପାଇଁ ହେଲା, ଫୁଡ୍ ବେସ୍ ପ୍ରଡକ୍ଟ ପାଇଁ ବି ହେଇପାରେ, ହଁ ସବୁଥିପାଇଁ ମାନେ ଭାବି ତ କିଛି ନା କିଛି ଗୋଟେ ଜିଓଗ୍ରାଫିକାଲ ଇଣ୍ଡିକେସନ ଦିଆଯାଏ, ଯେମିତିକି ଆମ ଓଡ଼ିଶା ପାଇଁ ବା ଯୋଉ ଆମର ତାମିଲନାଡୁ, ନିଜ ନିଜ ଷ୍ଟେଟର ନିଜ ନିଜ କିଛି ନା କିଛି ମାନେ କ'ଣ ମାନେ ସ୍ପେଶାଲାଇଜ ଝୋଟ ଚାଷ ପାଇଁ ବି, ଝୋଟ ଚାଷ ପାଇଁ ବି ମିଳିଛି ହଁ ଝୋଟ ଚାଷ ପାଇଁ ବି ମିଳିଛି ହେଲା। ତ ଏବେ ରିସେଣ୍ଟଲି କ'ଣ ହେଲା, ସାତଟା ପ୍ରଡକ୍ଟକୁ ଆମର ମାନେ କ'ଣ ଜିଓଗ୍ରାଫିକାଲ ଇଣ୍ଡିକେସନ ଦିଆହେଲା ଆମର ଓଡ଼ିଶାରୁ, ତା ନାଁ କ'ଣ ଓଡ଼ିଶା ଖଜୁରୀ ଗୁଡ଼ା ହେଲା, ତା ନାଁ ହେଲା ଓଡ଼ିଶା ଖଜୁରୀ ଗୁଡ଼ା ମନେ ରଖିଥିଲେ ପିଲାମାନେ, ଢେଙ୍କାନାଳ ମଗଝି ହେଲା, ଶିମିଳିପାଳ କାଇ କାଇ ଚଟଣି ଜାଣିଛ, ଗୋଟେ ଗୋଟେ କାଇ ସାର। ଜାଣିଛ ଗୋଟେ ମଗଜିଟା କଣ ଜାଣିହେଲାନି, ମଗଝି ମଗଜି ଲଡୁ, ଏଇଟା ମଗଜି ଲଡୁ। ହଁ ସାର ଆଚ୍ଛା ସେଇଟା ଆଚ୍ଛା ମଇଁଷିର କ୍ଷୀରରେ ଛେନା ଛିଡେଇକି ତାକୁ କରନ୍ତି ଆଚ୍ଛା ସେଟା। ଠିକ ଅଛି ଠିକ ଅଛି ଠିକ ଅଛି କାଇ ଚାଲ ଗୁଡ଼, ଚଟନି ତ ମୟୂରଭଞ୍ଜର ନେକ୍ସଟ ଇୟର ମିଳିଥିଲା 2022ରେ। ମୁଁ ଯୋଉ ଆଜି ଯେ ପଢ଼ୁଛି ଏଟା ହେଲା ଏବେ ରିସେଣ୍ଟଲି ମିଳିଲା, ଏବେ ରିସେଣ୍ଟଲି ଏଇ ଏଇ 4-5 ଡେଜ୍ ଭିତରେ ହିଁ ମିଳିଛି, କେତେଟା ସାତଟା ପ୍ରଡକ୍ଟକୁ କ'ଣ ମିଳିଛି ଜିଆଇ ଟ୍ୟାଗ୍ ମିଳିଛି ହେଲା, ଆଗରୁ ତ କନ୍ଧମାଳ ହଳଦୀ କେନ୍ଦ୍ରାପଡ଼ା ରସାବଳୀ କେତେ କେତେ ସାରା ଜିନିଷ ମିଳିଛି ହେଲା, ତ ସେ ଜିନିଷକୁ ତ ମନେ ରଖିବା ମନେ ରଖିବା, କିନ୍ତୁ ଏବେ ଏବେ ରିସେଣ୍ଟଲି କ'ଣ ଏଇ ସାତଟା ଜିନିଷକୁ ଇଣ୍ଡିକେସନ୍ ଦିଆ ହେଇଛି, କ'ଣ କ'ଣ ଓଡ଼ିଶାର ଖଜୁରୀ ଗୁଡ଼ା ଢେଙ୍କାନାଳ କ'ଣ ମଗଜି ଶିମିଳିପାଳ କ'ଣ କାଇ ଚଟଣି, ଗୋଟେ ପିମ୍ପୁଡ଼ିର ଗୋଟେ କ'ଣ ଚଟଣି କରନ୍ତି ହେଲା, ନୟାଗଡ଼ର କ'ଣ କନ୍ତେଇ ମୁଣ୍ଡି ବ୍ରିଞ୍ଜାଲ ଆମର ଯୋଉ କ'ଣ ଇଏ ବାଇଗଣ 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 ହଁ ବାଇଗଣ ବାଇଗଣ ସାଇଡ଼ ହେଲା, ବାଇଗଣ ତାପରେ କଣ୍ଟେନର ହଁ ବୁଝିପାରିଲ, ତାପରେ ସଲ୍ ମିଳିଛି କ'ଣ ଗୁଣ୍ଡାରିଆ ଗୁଣ୍ଡାରିଆ କନ୍ଧ କନ୍ଧ ସେ ସଲ୍ ଯୋ ଡଙ୍ଗରିଆ କନ୍ଧ ଡଙ୍ଗାରିଆ ସାର ଡଙ୍ଗାରିଆ ଡଙ୍ଗାରିଆ ହଁ ଡଙ୍ଗରିଆ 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 କ'ଣ ସେ ବୋଧେ ସାୟଦ ଇଏ ନା ଆମର ଆଦିବାସୀ ମାନେ ବୋଧେ ନାଇଁ, ଆଦିବାସୀ ସାର ହଁ ଡଙ୍ଗରିଆ କଣ ହଁ ସେଇଟା ଗୋଟେ ପ୍ରଜାତି ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡିକ୍ରାଫ୍ଟ ହଁ ତାଙ୍କର ଗୋଟେ ସ୍ପେଶାଲ ସଲ୍ ଗୋଟେ ଆସୁଛି ହେଲା, ସାଲ୍ ବି ଯାହାକୁ କହୁଛି
ଚାଲ ତାଙ୍କର ବି ତାଙ୍କୁ ବି ମିଳିଛି ଇଣ୍ଡିକେସନ କୋରାପୁଟର ସାଉଣ୍ଡ କଳା ଜିରା କଳା ଜିରା କଳା କଳା ଜିରା ରାଇସ୍ ପାସ୍ ପାସ୍ ତାକୁ ବି ଦିଆ ହେଲା ତାପରେ ପେଣ୍ଟିଙ୍ଗମ ଲାଞ୍ଜିଆ ତୌରା ହେଲା ୟାକୁ ବି ଦିଆ ହେଲା ଇଣ୍ଡିକେସନ ମନେ ରଖିଥିବେ ଏଇ ଜିନିଷଟା ମନେ ରଖିଥିବେ ପିଲାମାନେ ହେଲା କାରଣ ରିସେଣ୍ଟଲି ଏଗୁଡ଼ା ଆସିଛି ନା ତ ଏଗୁଡ଼ାକ ମାଇଟ ବି ପଡ଼ିପାରେ ହେଲା ସାର୍, ଏଇଥିପାଇଁ ଜିଲେଟାଜର ଭ୍ୟାଲିଡିଟି 10 ବର୍ଷ ଥାଏ ବି ଲେଖା ଥିଲା ପଢ଼ିଛି, କିଏ କହିପାରିବ ଜିଆଇ ଟ୍ୟାଗ୍ ର ଭାଲିଡେସନ କେତେ ବର୍ଷ ଥାଏ 10 ଇୟର୍ସ ସାର୍। ଗୁଡ ନୋ ନଲେଜ ସାର୍। ହଁ ପିରିୟଡ ଅଫ 10 ଇୟର୍ସ ଗୁଡ ଗୁଡ ଭେରି ଗୁଡ ମ୍ୟାମ୍ ଗୁଡ ୟେସ୍ ସାର୍। 10 ବର୍ଷ ପର୍ଯ୍ୟନ୍ତ ତାର ଜିଆଇ ଟ୍ୟାଗ୍ ଭାଲିଡେସନ ଥାଏ ଠିକ ଅଛି ତମେ ଆଉ ଗୋଟେ ଜାଣିଥିବ ରସଗୋଲା ବି ଥାଏ ନା ରସଗୋଲା ଆମ ଓଡ଼ିଶାର ରସଗୋଲା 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 ଗୁଡ ତାକୁ ବି ଦିଆହେଲା ଜିଆଇ ଟ୍ୟାଗ୍ ହେଲା 10 ବର୍ଷ ସେ ପାଇଁ ସେମାନେ ଜିଆଇ ଟ୍ୟାଗ୍ ମିଳିବା ଦ୍ୱାରା ଅଧିକ ବେନିଫିଟ୍ କିଛି ମିଳେ କି ନା? ହଁ ନିହାତି ନିହାତି ଗୋଟେ କଥା କହିଲି ଶୁଣ ଯେମିତିକି ଏବେ ଏବେ ଯେମିତି କଳା ଜିରା ଦିଆ ହେଲା ଆମ କ'ଣ କୋରାପୁଟ ରାଇସ୍ କୁ ହେଲା ତାକୁ ଗଭର୍ଣ୍ଣମେଣ୍ଟ କ'ଣ କରିବ ସ୍ପେଶାଲାଇଜ୍ ତାକୁ କ'ଣ କରିବ ଆମର ପ୍ରମୋସନ ପ୍ରମୋସନ କରିବ ହଁ ପ୍ରମୋସନ ଆମ କରିବ ପାଇଁ ଯୋଉ ସାର୍ ଲୋନ୍ ଫୋନ୍ ବି ଦବ ହଁ ଦବ ସେଥିପାଇଁ। ହଁ ନିହାତି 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 ଯଦି ଯଦି କିଏ କଳା ଜିରା ରାଇସ୍ ମାନେ ପ୍ରଡକ୍ସନ କରିବାକୁ ଚାହୁଁଛି ତ ଗଭର୍ଣ୍ଣମେଣ୍ଟ ଦେଖିବ କ'ଣ ଯେ ଆରେ ହଁ ଅଲରେଡି କଳା ଜିରା ରାଇସ୍ ପାଇଁ ଜିଆଇ ଟ୍ୟାଗ୍ ଅଛି ଗଭର୍ଣ୍ଣମେଣ୍ଟର ପୁଣି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଇଛି ହେଲା ତ ତା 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 ପ୍ରତି ଆମେ କ'ଣ କରିବା ପ୍ରମୋସନ କରିବା ବା ଭଲ କି ନାହିଁ ଦେଶ ପାଇଁ ଭଲ ଆମ ନିଜ ପାଇଁ ଭଲ ହେଲା ଆଉ ତମକୁ ଲୋନ୍ ବି ଇଜିରେ ମିଳିଯିବ ବୁଝିପାରିବ ନାହିଁ ସାର୍ ଏଇ ଜିଆଇ ଟ୍ୟାଗଟା ଆକ୍ଚୁଆଲି ଦିଏ କିଏ ସେ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦିଏ ଅର୍ଗାନାଇଜେସନ ସେମିତି କିଛି ଅଛି କି କ'ଣ? ଦେଖ ଏଇଠି ବା ଦିଆ ଲେଖା ହେଇଛି 10 ବେଷ୍ଟ ଜିଓଗ୍ରାଫିକାଲ ଇଣ୍ଡିକେସନ ରେଜିଷ୍ଟ୍ରି ହେଲା ଇଏ ହିଁ ଆଜ୍ଞା ଦିଆଯାଏ ଏଇଟା ଯେଉଁଟାକି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ପାର୍ଟ ହେଲା ଆଚ୍ଛା ବୁଝିପାରିଲ ଆଜ୍ଞା ଚାଲ ହଉ ଚାଲ ନେକ୍ସଟ କ୍ୱେଶ୍ଚନ ଯିବା ନହେଲେ ଲେଟ୍ ହେଇଯିବ କାରଣ ବହୁତ ସାରା କ୍ୱେଶ୍ଚନ ଅଛି ପିଲାମାନେ ହଉ ଚାଲ ତ ନେକ୍ସଟ କ୍ୱେଶ୍ଚନ ଯିବା ନେକ୍ସଟ କ୍ୱେଶ୍ଚନ ଦେଇଛି ହ୍ୱାଟ ଇଜ୍ ଦ ନେମ୍ ଅଫ୍ ଦି କଣ୍ଟ୍ରିଜ୍ ଫାଷ୍ଟ ହେଲ୍ଦି ଆଣ୍ଡ କ୍ଲିନ୍ ଫୁଡ୍ ଷ୍ଟ୍ରିଟ୍ ହେଲା ହ୍ୱାଟ ଇଜ୍ ଦ ନେମ୍ ଅଫ୍ ଦି କଣ୍ଟ୍ରିଜ୍ ଉଜ୍ଜୈନ ମଧ୍ୟପ୍ରଦେଶ ହଁ ଉଜ୍ଜୈନ ଉଜ୍ଜୈନ ମଧ୍ୟପ୍ରଦେ� ହେଲା ଉଜ୍ଜୈନ ମଧ୍ୟପ୍ରଦେଶ ତ ଏଇଟା ଗୋଟେ କୋଶ୍ଚିନ୍ ଯେଉଁଠି ଥିଲା ମୋତେ ଲାଗିଲା ଯେ ଏଇଟା ତମମାନଙ୍କ ସହ ସେୟାର କରିବା କଥା ସେଥିପାଇଁ କୋଶ୍ଚିନ୍ ପିକ୍ କରିଦେଲି ହେଲା ତ ହ୍ୱାଟ ଇଜ୍ ଦ ନେମ୍ ଅଫ୍ ଦି କଣ୍ଟ୍ରିଜ୍ ଫାଷ୍ଟ ମାନେ ଯେଉଁ ସେ ପ୍ଲେସ୍ଟା ହେଲା ସେ ପ୍ଲେସ୍ଟା ନା କ'ଣ ଉଜ୍ଜୈନ ହେଲା ଉଜ୍ଜୈନ ତ କିଏ ଜାଣିଛ ପିଲାମାନେ ତାକୁ ଇନାଗୁରେଟ୍ କଲା ଡକ୍ଟର ମନସୁଖ ମାଲଡବିଆ ଇଏ କିଏ ଜାଣିଛ ଇଏ ହେଲା ଆମର ୟୁନିଅନ୍ ମିନିଷ୍ଟର ଫର ହେଲ୍ଥ ଆଣ୍ଡ ଫ୍ୟାମିଲି ହଁ ଆମର ହେଲ୍ଥ ମିନିଷ୍ଟର ଆଉ ସେଣ୍ଟ୍ରାଲ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆଉ ହେଲା ସିଏ ହେଲା ଇନାଗୁରେଟ୍ କରିଥିଲେ ମତେ କୋଉ ପିଲାମାନେ ଏଇ ଯୋଉ ମନସୁଖ ମାଣ୍ଡବିୟା ଯିଏ ଅଛନ୍ତି ତାଙ୍କର ତାଙ୍କର କନଷ୍ଟିଚୁଏନ୍ସି ଜାଣିଛ ପିଲାମାନେ କ'ଣ ଜାଣିଛ କିଏ କହିପାରିବ ନିର୍ବାଚନ ମଣ୍ଡଳୀ ସାର୍। ହଁ ନିର୍ବାଚନ ମଣ୍ଡଳୀ କିଏ କହିପାରିବ ମୁଁ କହୁଛି ମୁଁ କହୁଛି ମୁଁ କହୁଛି ମୁଁ ହେଲା ତା ନାଁ ହେଲା ପାଲିଟଣା ଠିକ ଅଛି ତା ନାଁ ହେଲା ତା ନାଁ ହେଲା ପାଲି ପାଲିଟଣା ପାଲିଟଣା କୋଉଟା ହେଲା ଗୁଜୁରାଟ ହେଲା ପାଲିଟଣା ଗୁଜୁରାଟ ହେଲା ଜାଣିପାରିଲ ତ ଏଇ ଜିନିଷଟା ମନେ ରଖିବ କିଏ କୋଉଠି ହେଇଥିଲା ଆମର ଇଣ୍ଡିଆ ଆମର ଫାଷ୍ଟ ଫାଷ୍ଟ ହେଲ୍ଦି ଆଣ୍ଡ କ୍ଲିନ୍ ଉଜ୍ଜୈନରେ ହେଇଥିଲା କିଏ ଇନାଗୁରେଟ୍ କରିଥିଲେ ଡକ୍ଟର ମନସୁଖ ମାଣ୍ଡବିୟ ଅର୍ କିଏ ମାନେ ତାଙ୍କର କନଷ୍ଟିଟ୍ୟୁସନ୍ କ'ଣ ପାଲିଟଣା ହେଲା ପାଲିଟଣା ସାର୍ ଯୋଉ ହେଲ୍ଦି ଆଣ୍ଡ କ୍ଲିନ୍ ଫୁଡ୍ ଷ୍ଟ୍ରିଟ୍ କହିଛି ହଁ ମୁଁ ବୁଝି ସାର୍ ଗଲିନି। ନେମ୍ଟା ପ୍ରସାଦମ୍, ହ୍ୱାଟ ଇଜ୍ ଦ ନେମ୍ ଅଫ୍ କଣ୍ଟ୍ରିଜ୍ ଫାର୍ଷ୍ଟ ହେଲ୍ଦି ଆଣ୍ଡ କ୍ଲିନ୍ ଫୁଡ୍ ଷ୍ଟ୍ରିଟ୍? ତ ହଁ ପ୍ରସାଦମ୍ ସେଇ ଫ୍ରୁଟ୍ ଷ୍ଟ୍ରିଟ୍ର ମାନେ ଇଏ ନାଁଟେ, ତା ତ ନାଁ ସେଇଟା ଦିଆହେଲା ହଁ ତା ନାଁ ଦିଆ ହେଇଛି ଦେଖ ସେଇଟା ଉଜ୍ଜୈନରେ ଅଛି ମଧ୍ୟପ୍ରଦେଶର ଏମିତି ଆଉ। ମଧ୍ୟପ୍ରଦେଶ ହେଲା ଆମର ଷ୍ଟେଟଟା ହେଲା ଉଜ୍ଜୈନ ହେଲା ଗୋଟେ କ'ଣ ସିଟି ବୁଝିପାରିଲ ଆଜ୍ଞା ଆଜ୍ଞା ବୁଝିପାରିଲ ତ ସେ ଯୋଉ ଷ୍ଟ୍ରିଟ୍ ହାଇଜେନିକ ଫୁଡ୍ ଦିଆ ହେଲା ଷ୍ଟ୍ରିଟ୍ ଦିଆ ହେଲା ସେ ଜାଗାର ନାଁ କ'ଣ ପ୍ରସାଦମ ହେଲା ପ୍ରସାଦମ ଦିଆ ହେଲା ହେଲା ଏଟା ଏତେ ଇମ୍ପୋର୍ଟାନ୍ସ ହଁ ଲେଖିତ ତଥାପି ମନେ ରଖିଥ ପ୍ରସାଦମ ହେଲା ବୁଝିଗଲା। ଟିକେ ଅବଧାନ ଦିଅନ୍ତୁ। ହ୍ୱାଟ ଇଜ୍ ଦ ନେମ୍ ଅଫ୍ ଦ କଣ୍ଟ୍ରି କଣ୍ଟ୍ରି ବୋଲେ ଇଣ୍ଡିଆ ହେବା କଥା ସାର୍। ହଁ ଠିକ ଅଛି ଏଟା ଇଣ୍ଡିଆ ଲେଖିଦେବା ଆରେ ଦେଶର ହଉ କି କଣ୍ଟ୍ରିର ମାନେ ଯାହା ବି ତ ଆମର ହ୍ୱାଟ ଇଣ୍ଡିଆ ଇଜ୍ ଦ ନେମ୍ ଅଫ୍ ଦ ନାଇଁ ନାଇଁ ସାର୍, ଆନ୍ସର୍ ଟା ତ ଇଣ୍ଡିଆ ହେବା କଥା ନା ଏଇ କ୍ୱେଶ୍ଚନ୍ ଅନୁସାରୁ। ହଁ ଠିକ ଅଛି ଠିକ ଆଚ୍ଛା ତ ହ୍ୱାଟ ଇଜ୍ ତମେ ଦ ତ ଷ୍ଟେଟ ଆଚ୍ଛା ହେବା କଣ୍ଟ୍ରିଜ କଥା? କଣ୍ଟ୍ରି କଥା କହୁଛ ହଁ ତ ହଁ ଠିକ ହଁ ଅଛି ସେ ଷ୍ଟେଟ ହେବା କଥା, ଷ୍ଟେଟ ହେବା ଇଣ୍ଡିଆ କଥା। ଇଣ୍ଡିଆ ଭିତରେ କ'ଣ ଆସିଲା କ'ଣ ଏମପି ଏମପି ଭିତରେ କି ଆସିଲା ଜାଗାରେ ନା କ'ଣ ପ୍ଲେସ୍ ନା କ'ଣ ହେଲା ଉଜ୍ଜୈନ ହେଲା ଉଜ୍ଜୈନ ଠିକ ମନେ ରଖ ଉଜ୍ଜୈନ କ୍ୱେଶ୍ଚନ ଠିକ ଅଛି ସାର। କ୍ୱେଶ୍ଚନ ଟା ଷ୍ଟେଟ ହ୍ୱାଟ ଇଜ୍ ଦ ନେମ୍ ଅଫ୍ ଦ ଷ୍ଟେଟ ହେବା ଆମ କଥା। ଆମ ଦେଶର ପ୍ରଥମ ସେଥିପାଇଁ ଏଇଟା କଣ୍ଟ୍ରି ହଁ ଲେଖା ଷ୍ଟେଟ ହେଇଛି ହଁ ଷ୍ଟେଟ ଇଣ୍ଡିଆଜ କଣ୍ଟ୍ରି ଯାହା ବି ଅଛି କିଛି ନାହିଁ ତମେ କୋଶ୍ଚିନ୍ ବୁଝିଲେ ଗଲା ହେଲା ବାସ ତମେ ଆନ୍ସର ସାର, ଜାଣିଛ କଣ୍ଟ୍ରି ମାନେ ଆୱାର କଣ୍ଟ୍ରି ଏଟା। ହଁ ଠିକ ଅଛି ହେଲା ହଉ ହଉ ବୁଝିପାରିଲ ତ
ଆଜ୍ଞା ସାର୍ କୋଉଠି ହେଲା, ଉଜ୍ଜୈନ ହେଲା, କିଏ କଲେ, ଡକ୍ଟର ମନସୁଖ ମାଣ୍ଡବିୟା କଲେ, ତାଙ୍କ କନଷ୍ଟିଚ୍ୟୁସନ୍ ହେଲା ପାଲିଟଣା ଗୁଜରାଟରେ, ଆଉ ସେ ଯୋଉ ଷ୍ଟ୍ରିଟ୍ ଫୁଡ୍ ଯୋଉ ଜାଗାଟା ଉଜ୍ଜୈନ ସେ କଲେ, ପୁଣି ସେ ଯୋଉ ପ୍ରପର୍ ଜାଗାରେ କରିଥିବେ ଉଜ୍ଜୈନର, ଏ ଯୋଉ ଷ୍ଟ୍ରିଟ୍ ଫୁଡ୍ ଜାଗାର ନାଁ ହେଲା କ'ଣ, ଜାଗା ନାଁ ହେଲା ପ୍ରସାଦମ, ପ୍ରସାଦ ଠିକ ଅଛି ଚାଲ। ହଁ ୟାକୁ ତ ବି ଆଣିଥିବ ପିଲାମାନେ, ବହୁତ ବହୁତ ମାନେ କ'ଣ ମାନେ ହଟ୍ ନ୍ୟୁଜ୍ ଅଛି ଏବେ ହେଲା, ରାମ ମନ୍ଦିର ଆମ ରାମ ମନ୍ଦିର ହେଲା। ରାମ ମନ୍ଦିର ଅଯୋଧ୍ୟା ପିଲାମାନେ କେବେ ଆଣିଛ, କେବେ ମାନେ ଇନାଗୁରେଟ୍ ହବ ଆମର, 12 ଜାନୁଆରୀ, ଏ ସେ ବାଇଶ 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 ଜାନୁଆରୀ ବାଇଶ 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 ଜାନୁଆରୀ ଜାନୁଆରୀ ହଁ 22 ଜାନୁଆରୀ। କିଏ କିଏ କରିବେ ଆଣିଛ ପିଲାମାନେ, କରିବେ ଆମେ କିଏ, ଆମର ହଁ ନରେନ୍ଦ୍ର ମୋଦି ସାର୍ ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦି କରିବେ। ଆଉ ତମେ ଜାଣିଥିବ ଏବେ 4 ଜଣ ଆମର ଯୋଉ କିଏ ଶଙ୍କରାଚାର୍ଯ୍ୟ, ସେ କ'ଣ ଆସିବା ଆଟେଣ୍ଡ କରିବେ ମନା କରିଦେଲେ ହେଲା, ମନା କରିଦେଲେ ଆଜ୍ଞା ଠିକ ସାର୍ ଅଛି ଠିକ ଅଛି। ତ ଏଟା ଜିନିଷ ଜାଣିଥିବ, ଏଟା ଏତେ ଇମ୍ପୋର୍ଟାନ୍ସ ନାହିଁ, ବସ୍ ପୁରୀର ସିଧା ଶଙ୍କରାଚାର୍ଯ୍ୟ ବି ମନା କରିଦେଇଛନ୍ତି ସମସ୍ତେ ହଁ ଦେଖ 4ଟା ଧାମରେ 4 ଜଣ ଶଙ୍କରାଚାର୍ଯ୍ୟ ଅଛନ୍ତି ହେଲା, ତ 4 ଜଣ ଯାକ ଆଜ୍ଞା ସାର୍ କ'ଣ କଲେ, ମନା କରିଦେଲେ, ଠିକ ଅଛି ସେଟା ତ ଇମ୍ପୋର୍ଟାନ୍ସ ନାହିଁ। ସାର୍ ମନା କଲେ କି ଦେଖ ସମସ୍ତଙ୍କ ନିଜ ନିଜର ଓପିନିୟନ ଅଛି ହେଲା, କିଏ ସେ 4 ଜଣରୁ 2 ଜଣ 3 ଜଣ କହିଲେ ଯେ ଏପର୍ଯ୍ୟନ୍ତ କନଷ୍ଟ୍ରକ୍ସନ୍ କମ୍ପ୍ଲିଟ ହେଇନି, ଆଉ ସେଠି କ'ଣ ଆମର ଯୋଉ ଗୋଟେ ଭଗବାନଙ୍କର ଯୋଉ କ'ଣ କହନ୍ତି ଏଟା, ଆଉ ଯୋଉ ସ୍ଥାପନ କରାଯାଏ କ'ଣ କରାଯାଏ ସେଟା, ପ୍ରାଣ ପ୍ରାଣ ଭଗବାନ ପ୍ରାଣ ପ୍ରତିଷ୍ଠିତ କରାଯାଏ, ସେଟା ହେଲା ଶୁଭ ନୁହେଁ ବୋଲି ତାଙ୍କର ଓପିନିୟନ କଥା କହୁଛି ହେଲା, ତାଙ୍କ ଓପିନିୟନ। ବଟ ଦେଖ ଏବେ ସତ କଥା କହିବାକୁ ଗଲେ, ଏବେ ଆମର କ'ଣ ଇଲେକ୍ସନ ଆସୁଛି ହେଲା ରିସେଣ୍ଟଲି, ତ ଆଜ୍ଞା ସାର୍ ସବୁ ପଲିଟିକାଲ ପାର୍ଟି କ'ଣ ଚାହାନ୍ତି ଯେ ହଁ ମୁଁ ମୋର ଗୋଟେ କ୍ରେଡିଟ ଦେବାର ଅଛି କି ନାହିଁ ହେଲା। ହଁ ଦେଖ ମୁଁ କାହା ଏଗେନଷ୍ଟ ନାହିଁ, କାହା ଏଜେନ୍ସ ନାହିଁ, ସମସ୍ତ ନିଜ ନିଜର ଓପିନିୟନ ଅଛି ହେଲା, ତ ଆଜ୍ଞା ସାର୍ ଭଲ ଦେଖ ଆମ ଦେଶରେ ଯଦି ପ୍ରାଇମ ମିନିଷ୍ଟର ଯଦି ଆସିକି ଇନାଗୁରେଟ୍ ହେଉଛନ୍ତି ହେଲା, ତ ଭଲ ଜିନିଷ ନା, ଆଉ ଆମ ଦେଖ ଏତେ ବର୍ଷର ତପସ୍ୟା ବି ଫୁଲଫିଲ ହେଲା କି ନାହିଁ, ଆମର ରାମ ମନ୍ଦିର ବି ଫାଇନାଲି ବିଲ୍ଡ ହେଇଗଲା ହେଲା, ସାର୍ ତାଠୁ ବଡ ଖୁସିର କଥା କିଛି ନାହିଁ ହେଲା, ସେ କି ଆସୁ ନ ଆସୁ ଏଟା ମ୍ୟାଟର କରୁନି, ଆମର ବାସ 22 ଜାନୁଆରୀ ମାନେ କ'ଣ ଇନାଗୁରେଟ୍ ହେଲା ପ୍ରାଣ ପ୍ରତିଷ୍ଠା। ସାର୍ ମାନେ କହିବା କଥା କି ସେ ମୋଦି ତ ସେଠି କଣ ମୂର୍ତ୍ତି ପ୍ରତିଷ୍ଠା କରିବେ, ଆମେ ମାନେ କଣ କରିବୁ କ'ଣ କରିବା ସେଥିପାଇଁ? ସେଇଟା ଦେଖ, ସେଟା ଆମର କିଛି ଫରକ ନାହିଁ, ଦେଖ ଆମେ ଦେଖିଲେ ଯେ ଭଲ କାମ କଲା ସେ ଆମର ଭଲ ହେଲା, ଇଏ ନକଲା ନକଲା ଆମେ ସେଥିରେ ଯିବା ମ୍ୟାଟର କରୁନି। ହଉ ଠିକ ଅଛି, ଆଉ ଗୋଟେ ସମୟ ମନେ ରଖ ପିଲାମାନେ, ବହୁତ ସାରା ଦେଖ ଏଥିରେ ସେଭ ସିଓର କ୍ୱେଶ୍ଚନ ଆସିବ ସାର୍, ନିହାତି ଆସିବ ମାନେ ଗ୍ୟାରେଣ୍ଟି କାରଣ ଆସିବ ହେଲା, ବୁଝିଲ ଆମ ତାର ମନେ ରଖିଛ ହାଇଟ ପିଲାମାନେ, ଫାଇଟ କେତେ କ'ଣ ସବୁ ନା ବି ନା ଜାଣେ ହଁ ହଁ ଠିକ ଅଛି, କିଛି ବ୍ୟସ୍ତ ନାହିଁ, ଯେତେବେଳେ ମୁଁ ଏମସିକ୍ୟୁ ନେବି ନା ସେଇ ଟାଇମରେ ତମକୁ ସାର ବତେଇବି ସାର ଦେବି ହେଲା, ଠିକ ଅଛି 162 ମିଟର ଅଛି ହାଇଟ, ହଁ ଶହେ ହଁ ବାଷଠି ଜାଣିଛି ହଁ ହଁ ଠିକ ଅଛି ହଁ ହଁ ଏତିକି ହଁ ମନେ ରଖିଥିଲା ସେସବୁ ଶହେ ଆସିବ ବାଷଠି ହଁ ଏତିକି ମନେ ରଖିଥିଲା ଖାଲି 162 ମିଟର ହେଲା, ବୁଝିଲ ମାନେ ମନ୍ଦିରର ଆଉ ଉଚ୍ଚତା କେତେ, କିଛି ଏକ୍ସପେରିମେଣ୍ଟ ଏକ୍ସଟ୍ରା କ'ଣ ଜାଣିଛ କହୁନ, ଗୋଟେ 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 କାମ କର, ଶୁଣ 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 ଗୋଟେ ଗୋଟେ କାମ କରୁଛି ମୁଁ, କ'ଣ କରିବି ତମେମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ସମସ୍ତେ ଜଏନ୍ କରିଛ, ଆଜ୍ଞା ସାର୍ ଆମ କରୁନି ହଉ ହଁ ଟ୍ରାଏ କର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିଦେବା ପାଇଁ, ମୁଁ ତମକୁ ଆଜି କ୍ଲାସ୍ ସରିଲା ପରେ ହେଲା ମୁଁ ରାମ ମନ୍ଦିର ବିଷୟରେ ଯାହା ବି କିଛି କୋଶ୍ଚିନ୍ସ ମାନେ ଯାହା ବି କିଛି କୋଶ୍ଚିନ୍ସ ଆସିବ ମୁଁ ତମକୁ କ'ଣ କରିବି ସେଠି ପୋଷ୍ଟ କରିଦେବି, ସରି ଆନ୍ସର ଘରେ ପୋଷ୍ଟ କରିଦେବି ହେଲା। ହଁ ଯେତିକି ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚିନ୍ ଆସିବ ଏତିକି ଜିନିଷ ମନେ ରଖ ହେଲା, କିଏ ଇନାଗୁରେଟ୍ କରିବେ ନରେନ୍ଦ୍ର ମୋଦି, କେବେ କରିବେ 22 ଜାନୁଆରୀରେ ହେଲା, ଆଉ କେତେ ମିଟର ହଁ ଏ ଯେ ଯେ ସାର୍ ଜି ବି କହିଲେ ଯେ ଭାଇ ବି କହିଲେ ତାଙ୍କ ସେ ହେଲା 160 ମିଟର 2 ମିଟର ଏଟା ବି ମନେ ରଖ ହେଲା। ଆଉ ଦେଖ ମୋର ଆଉ ଗୋଟେ କିଛି ଜିନିଷ ଅଛି, ଦେଖ ସେଭେରାଲ ଷ୍ଟେଟ୍ସ ହାଭ୍ ଡିକ୍ଲେୟାର ଡ୍ରାଇ ଡେ ଅନ୍ 22 ଜାନୁଆରୀ ହେଲା, ଏ ଜିନିଷଟା ମନେ ରଖ ହେଲା, ବହୁତ ସାରା ଷ୍ଟେଟ୍ ଯେମିତି କି ହଁ ବହୁତ ସାରା ଷ୍ଟେଟ୍ କହୁଛନ୍ତି, କିନ୍ତୁ ଛାଡ଼ ଏଗୁଡ଼ା କିଛି ମ୍ୟାଟର କରୁନି କିଏ କିଏ କ'ଣ କଲା, ବାସ ସେତିକି ଜିନିଷ ମନେ ରଖ ଡ୍ରାଇ ଡେ ଦିନ ପାଳନ କରାଯାଉ। ସାର୍ ମରିସସ୍ ବି ଦେଶ ବି ତାର ଛୁଟି କରିଛି 2 ଘଣ୍ଟା ପାଇଁ ସେଦିନ, ହଁ ଦେଖ ଦେଖ ଆମର ଯୋଉ ରାମ ମନ୍ଦିର ଯୋଉ ପ୍ରାଣ ପ୍ରତିଷ୍ଠା ହବ ନା, ସେଠି ଆରାଉଣ୍ଡ 60ଟା କଣ୍ଟ୍ରିର ଯେ ଯୋଉ ଡେଲିଗେସନକୁ ଡକା ହେଇଛି ହେଲା, ମାନେ ତାଙ୍କୁ କ'ଣ କରାଯାଇଛି ମାନେ ଇନଭିଟେସନ, ଇନଭାଇଟ୍ କର ହଁ ଇନଭାଇଟ୍ କରାଯାଇଛି, ଇନଭିଟେସନ ଦିଆ ହେଇଛି ହେଲା, ବୁଝିଲ ନା। ତ ମରିସସ୍ ହଁ ଦେଖ ମରିସସ୍ ହେଲା ମାନେ ଆମ ଇଣ୍ଡିଆରେ କ'ଣ ସବୁଠୁ ମାନେ ୱାନ୍ ଅଫ୍ ଦି ବେଷ୍ଟ ବେଷ୍ଟ ମାନେ କ'ଣ ପାର୍ଟନର ହଁ ସାର୍, ହେଲା, ସେଥିରେ ବହୁତ ହିନ୍ଦୁ ରହନ୍ତି ସେ ହଁ କଣ୍ଟ୍ରିରେ ହଁ ନିହାତି ମରିସସ୍, ମରିସସ୍ରେ ହେଲା। ଦେଖ ଯୋଉ ଦେଶ ତାଙ୍କର ନିଜ ଅନୁସାରେ ସେମାନେ ନିଜେ ତାଙ୍କ କ'ଣ କରନ୍ତି ମାନେ କିଛି ନା ମାନେ କ'ଣ ମାନେ ଡିସିସନ ନେଇପାରିବି ହେଲା, ଆମ ଏତେ ଜିନିଷ କିଛି ଆବଶ୍ୟକତା ନାହିଁ, ବସ୍ ସେତିକି ଜିନିଷ ମନେ ରଖ କି ଆମର କେବେ ହଁ ସାର ଡିକ୍ଲାର ହଉଛି 22 ଜାନୁଆରୀ ଆମ କ'ଣ ହଉଛି ସେ ପ୍ରାଣ ପ୍ରତିଷ୍ଠା ହଉଛି, କିଏ କରିବେ ଆମର ନରେନ୍ଦ୍ର ମୋଦି କରିବେ, ଆଉ କୋଉଠି ହବ ଉତ୍ତରପ୍ରଦେଶ ଅଯୋଧ୍ୟାରେ ହବ ହେଲା, ଏତିକି ଜିନିଷ ମନେ ରଖ। ଏକ୍ସକ୍ୟୁଜ ମି ସାର, ହଁ ହଁ ସିଓର ଏ ଡ୍ରାଏ ଡେଟା କ'ଣ ମାନେ ନେମ୍ର ଜଷ୍ଟିଫିକେସନ୍ କ'ଣ ମାନେ ଡ୍ରାଇ ଡେ ଡ୍ରାଏ ହେଲା ଇନ୍ ଯୋଉ ଦି ସେନ୍ସ ମଦ ପାଣି ଯୋଉ ନିଶା ଛଡ଼ା ମିନ୍ସ କରୁନି, ହୋଲିଡେ ନାଇଁ ନାଇଁ ଡ୍ରାଏ, ନାଇଁ ମଦ ଡ୍ରାଇ ବିକ୍ରି ନିଷେଧ, ହଁ ମଦ ପାଣି ନିଷେଧ ଏ ଜିନିଷ ମଦ ଡ୍ରାଇ ଡେ ଦୋକାନ ହେଲା ବନ୍ଦ, ଟୋଟାଲ ବନ୍ଦ, ବିକ୍ରି ନାହିଁ ନା ହଁ ବାସ ବାସ ସେଇଟା ହେଲା ତା ମିନିଂ ହେଲା ସେଇଟା ହେଲା, ସେଦିନ ମଦ ପାଣି କିଛି କୋଉଠି ବିକ୍ରି ହବ ନାହିଁ କି ମାନେ ମାନେ ସବ ମାନେ ବନ୍ଦ କରିବି ସବୁ ସମସ୍ତ ମାନେ କେତେ ମିଟର ସବ ଦେଖ ରାମ ମନ୍ଦିର
ଦେଖ କି ଚୋରାରେ ପିଇବ ତାକୁ ଆମେ କିଛି କରିପାରିବା ନାହିଁ, କିନ୍ତୁ ସବୁ ଯେତେ ସବୁ ମଦ ଦୋକାନ ସବୁ ବନ୍ଦ ହବ ହେଲା ବୁଝିପାରିଲ ଟୋଟାଲ ଏରିଆ ତାର କେତେ ଅଛି ସାର୍? କେତେ ଟୋଟାଲ କେତେ ଏରିଆରେ ଏଇଟା କଭର କରିଛି? ରାମ କେତେ? ମନ୍ଦିରଟା ନା ହଁ, 10 ଏକର, ରାମ ଟେମ୍ପଲ ମୁଁ ଟିକେ ମନେ 10 ଏକର, 10 ଏକର 10 ଏକର ଲ୍ୟାଣ୍ଡ ଅଫ ରାମ ମନ୍ଦିର। ଆଉ ଦିନେ ଡିଟେଲ କ୍ଲାସ କଲେ ହବ ନହେଲେ ସାର୍? ହଁ ହବ ସାର୍, ହଁ ହବ ସାର୍, ସାର୍ ତ ଗ୍ରୁପରେ ଛାଡ଼ିବେ ବୋଲି କହିଲେ ନା ରାମ ମନ୍ଦିର, ତ ଆପଣ ଛାଡ଼ି ମାନେ ସେ ବିଷୟରେ ନ ପଚାରି ଆଗକୁ ଯିବା ଆଉ ହଁ ହଁ ପଚାରି ବାବୁ ପଚାରି ଛାଡ଼ିବେ ମୁଁ କହିଦେବି, ମୁଁ କହିଦେବି ହେଲା, ମୁଁ କହିଦେବି। କାରଣ ଦେଖ ଯୋଉ ଯୋଉ ଜିନିଷଟାକ ମତେ ଲାଗିଲା ଯେ ମାନେ ଏତେ ଇମ୍ପୋର୍ଟାନ୍ସ ନୁହଁ, ସେଥିରେ ତାକୁ ଏତେ ପିକ୍ କରିନଥିଲି ହେଲା। ହଁ ଯୋଉ ସାର୍, ଜିନିଷଟା ରାଇଟ୍ ସାର୍, ପିକ୍ ଦେଖ ଯୋଉ କୋଶ୍ଚିନ୍ ଗୁଡାକ ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚିନ୍ ସେଗୁଡ଼ାକ କରିବା ଦରକାର। ଦେଖ ସେମିତି କହିବା ଯଦି ରାମ ମନ୍ଦିରର ମାନେ ଯୋଉ ଯେମିତି ଏରିଆ ମାନେ ପଚାରିଲେ ଆହୁରି ବହୁତ ସାରା କୋଶ୍ଚିନ୍ ବାହାରି ପାରିବ ହେଲା ମାନେ ଇଏରେ, କିନ୍ତୁ ଠିକ୍ ଅଛି ସେଗୁଡ଼ା ବି ଆମେ କରିବା ନୋ ଡାଉଟ୍, ଆଜି ଆଜି ହିଁ କରିବା। ମୁଁ ସବୁ ରାମ ମନ୍ଦିର ଡିଟେଲ୍ସ ଉପରେ ମୁଁ କହିଦେବି ପୁରା ଲେଖିକିରି ହେଲା, ପଢ଼ିଦେବ ମାନେ ଠିକ୍ ଅଛି। ହଁ ଚାଲ ଚାଲ ଦେଖ ହଁ ମୁଁ କହିଥିଲି ଡେ ଆଣ୍ଡ ଥିମ୍ ମନେ ରଖିବ। ହ୍ୱେନ୍ ୱାଜ୍ ଦ ୱାର୍ଲ୍ଡ ୱାର୍ଲ୍ଡ ଡେ ଅଫ୍ ୱାର୍ ଅର୍ଫାନ୍ ସେଲିବ୍ରେଟେଡ୍ ହେଲା, ପ୍ରୋବ୍ଲେମ୍ ହେଉଛି ହେଲା। ଦେଖ ହ୍ୱେନ୍ ୱାଜ୍ ଦ ୱାର୍ଲ୍ଡ ଡେ ଅଫ୍ ୱାର୍ ଅର୍ଫାନ୍ ସେଲିବ୍ରେଟେଡ୍ କୋଉଦିନ କରାଯାଏ, ପାଳନ କରାଯାଏ ଏଇ ଡେଟାକୁ, ସେଟା କରାଯାଏ ସିକ୍ସ ଜାନୁଆରୀ ଅଫ୍ ଜାନୁଆରୀ। ସିକ୍ସ ଅଫ୍ ଜାନୁଆରୀ ହେଲା, ସିକ୍ସ ଅଫ୍ ଜାନୁଆରୀ କ'ଣ କରାଯାଏ, କ'ଣ ୱାର୍ ଅର୍ଫାନ୍ ଡେ ଆମର ଯୋଉ ମନାର ପିଲାମାନେ ଯୋଉ କଣ୍ଟ୍ରିର ଯୋଉ କଣ୍ଟ୍ରିରେ ଯୋଉ ଯୁଦ୍ଧ ଗୁଡା ହୁଏନି ହେଲା, ସେ ଶୀତଳ ଯୁଦ୍ଧ ହଉ କି ଯୋଉ ଯୁଦ୍ଧ ବି ହଉ ହେଲା, ଯେତେ ପ୍ରକାର ଫାଇଟ୍ ଯୁଦ୍ଧ ଯେମିତି ଏବେ ଏବେ ଚାଲିଛି ରଷିଆକୁ ୟୁକ୍ରେନ, ଯେମିତି ଏବେ ଚାଲିଛି କାର ଆମର ଇସ୍ରାଏଲକୁ ହମାସ, ଆମର କ'ଣ ଆମର ୟାର ସେ ଜାଗାର ନାଁ କ'ଣ ପିଲାମାନେ କେହି କହିପାରିବେ? ଇସ୍ରାଏଲ ଇସ୍ରାଏଲ ନାଇଁ ଇସ୍ରାଏଲକୁ ଆଉ ଆଉ ଜାଗାଟା ନାଁ କ'ଣ, ହମାସ ପାଲେଷ୍ଟାଇନ ପାଲେଷ୍ଟାଇନ ଗାଜା ଗାଜା ପାଲେଷ୍ଟାଇନ ଗାଜା ପାଲେଷ୍ଟାଇନ ଗାଜା ଗାଜା ହେଲା ଜାଗା ହେଲା ଗାଜା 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 ପାଲେଷ୍ଟାଇନ ଗାଜା ହେଲା କଣ୍ଟ୍ରି, ପାଲେଷ୍ଟାଇନ ହେଲା କଣ୍ଟ୍ରି, ଆଉ ହମାସ ହେଲା କ'ଣ ସେ ଯୋଉ ଟେରିଷ୍ଟ ଗ୍ରୁପ ହେଲା, ଆଜ୍ଞା ସାର୍, ହେଲା ଟେରିଷ୍ଟ ଗ୍ରୁପ। ତ ଏଗୁଡ଼ା କିଛି ଆବଶ୍ୟକତା ନାହିଁ ପିଲାମାନେ ହେଲା ଠିକ, ତଥାପି ଜିନିଷ ମନେ ରଖିଥା ଖାଲି ଯେ ଯୁଦ୍ଧ କାହା ସାଙ୍ଗରେ ହଁ ହେଉଛି ସାର, ଆମର ଇସ୍ରାଏଲକୁ ଆମର କ'ଣ ପାଲେଷ୍ଟାଇନ ଆଉ ଗାଜା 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 ପିଟ ହେଲା ଇସ୍ରାଏଲ ଗାଜା ପ୍ଲେସଟା ହଁ। ଗାଜା ତ ପଟ ତ ତ ସେଥିରେ ଯୋଉ ଲୋକମାନେ ସଫର ହଉନାହାନ୍ତି ଯୋଉମାନେ, ଦେଖ ଯୁଦ୍ଧଟା କେବେ ଭଲ ପାଇଁ ହୁଏ ହେଲା, ସବୁବେଳେ ଖରାପ ପାଇଁ ହୁଏ ହେଲା। ତ ସଫର ଅଲଟିମେଟଲି କିଏ ହଉଛନ୍ତି, ଲୋକମାନେ ହଉଛନ୍ତି ନା ହେଲା, ପିଲା ଛୁଆ ମାନେ ମାନେ ଯେତେ ବି ଓମେନ ମେନ୍ ସମସ୍ତେ ହଉଛନ୍ତି, ତ ତାଙ୍କ ପାଇଁ ଗୋଟେ ଡେ ପାଳନ କରାଯାଏ ହେଲା। ଅର୍ଫାନ୍ ମାନେ କ'ଣ, ଅର୍ଫାନ୍ ମାନେ କ'ଣ ଯୋଉ ଲୋକମାନଙ୍କୁ କ'ଣ କ'ଣ କରାଯାଏ, ବାପା ମାନ ବାପା ମାନ ବାପା ମାନଙ୍କ ଅନାଥ ମାନେ ଅନାଥ ହଁ, ଯୋଉମାନଙ୍କ ପାଇଁ କିଛି ନଥାଏ ବା କିଛି ବେସାହାରା ଲୋକ ହେଲା, ସେମାନଙ୍କ ପାଇଁ ଗୋଟେ କ'ଣ କରାଯାଏ ମାନେ ଗୋଟେ ଡେ ପାଳନ କରାଯାଏ ହେଲା। ସେମାନଙ୍କୁ କ'ଣ କରାଯାଏ ମାନେ ଗୋଟେ ଡେ ପାଳନ କରାଯାଏ ସେମାନଙ୍କୁ, ତାଙ୍କର କ'ଣ ମାନେ ଯେମିତିକି କ'ଣ କରାଯାଏ ଆମର ମାନେ ତାଙ୍କୁ ତାଙ୍କୁ ବେସ୍ କରି ନା ଗୋଟେ ମାନେ ଡେ କୁ ଇଣ୍ଡିକେଟ କରାଯାଏ ହେଲା, ଡେ ପାଳନ କରାଯାଏ କ'ଣ ତା ନାଁ ହେଲା ୱାର୍ ଅର୍ଫାନ୍ ଡେ କରାଯାଏ କେବେ ହେଲା, 6 ଜାନୁଆରୀ ହେଲା, 6 ଜାନୁଆରୀକୁ ପାଳନ ଏଥର କରାଯାଏ ଫାର୍ଷ୍ଟ ଟାଇମ୍ ହେଇଛି ବୋଧେ ସାର୍? ଏଇଟା ଏଇଟା ହଁ ସାର୍, ୱାର୍ଲଡ ଅର୍ଫାନ୍ ଡେ ଏଟା ହଁ ମୁଁ ଏଥର ଫାର୍ଷ୍ଟ ଟାଇମ୍ ହେଇଛି କି? ଜାଣିନି କହିପାରିବି ଆଇଡିଆ ନାହିଁ ହଁ ସାର୍, ଠିକ ଅଛି ହଁ ଠିକ ଅଛି ଚଲ। ତ ତୋର ତାର ତାର ପୁଣି କ'ଣ ଆମ ଡେ ସିନା ଜାଣିଦେଲେ ତାର ପୁଣି ପୁଣି ଥିମ୍ କି ଥିବ କି ନା ନାହିଁ, ଦେଖ ଥିମ୍ ବି ଅଛି, ଦେଖ ହଁ ସାର୍, ରାଇଟ୍, ଥିମ୍ ଅଛି ହେଲା, ଥିମ୍ କ'ଣ ଅର୍ଫାନ୍ ଲାଇଫ୍ସ ମ୍ୟାଟର ଆଣ୍ଡ ଷ୍ଟାଣ୍ଡିଂ ଅଫ୍ ଫର୍ ୱାର୍ ଆଫେକ୍ଟେଡ୍ ଚିଲଡ୍ରେନ୍ ହେଲା, ୟାର ହେଲା ଥିମ୍ଟା ପିଲାମାନେ ମନେ ରଖିଥ ଖାଲି ହେଲା, କାହାର ଏଇ ଯୋଉ ୱାର୍ଲଡ ଡେ ଅଫ୍ ୱାର୍ ଅର୍ଫାନ୍ ଡେ ର ହେଲା, ବୁଝିପାରିଲ ତା ଥିମ୍ଟା ପାଇଁ ମନେ ରଖ କ'ଣ ଅର୍ଫାନ୍ ଲାଇଫ୍ ମ୍ୟାଟର ଆଣ୍ଡ ଷ୍ଟାଣ୍ଡିଂ ଅପ୍ ଫର୍ ଦି କ'ଣ ୱାର୍ ଆଫେକ୍ଟେଡ୍ ଚିଲଡ୍ରେନ୍, ବୁଝିପାରିଲ ଏ ଡେ ଡେ ଗୁଡା ସବୁ ମନେ ରଖ ପିଲା। 6 ଜାନୁଆରୀ ହେଲା, 6 ଜାନୁଆରୀ ଚାଲ ଏବେ ଯିବା କ'ଣ ନେକ୍ସଟ କ୍ୱେଶ୍ଚନ ଯିବା। ଓକେ ଚାଲ ନେକ୍ସଟ କ୍ୱେଶ୍ଚନ ଦେଇ ଦିଅନ୍ତି, ଦେଖ ଆଉ ଗୋଟେ ଆଉ ଗୋଟେ ଡେ ଆଉ ଗୋଟେ କ'ଣ ହ୍ୱେନ୍ ୱାଜ୍ ଦ ପ୍ରବାସୀ ଭାରତୀୟ ଦିବସ ହେଲା, ଯୋଉ ଏନ୍ଆର୍ଆଇ ଡେ କ'ଣ ଏନ୍ଆର୍ଆଇ ଡେ ହଁ, ଏଇଟା ଜାନୁଆରୀ ବାସ ଜାନୁଆରୀ 9ରେ ଏନ୍ଆର୍ଆଇ ଡେ ହେଲା ଜାନୁଆରୀ ହଁ, ଜାନୁଆରୀ 9ରେ ଆମେ କ'ଣ ପାଳନ କରନ୍ତି ଏନ୍ଆର୍ଆଇ ଡେ ବା କ'ଣ ତାକୁ କ'ଣ କହନ୍ତି ପ୍ରବାସୀ ଭାରତୀୟ ଦିବସ କେବେ ପାଳନ କରାଯାଏ ପିଲାମାନେ, ନଅ ଜାନୁଆରୀ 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 9ରେ ପାଳନ କରାଯାଏ, ସବୁ ବର୍ଷ 9 ଜାନୁଆରୀରେ ପାଳନ କରାଯାଏ ପ୍ରବାସୀ ଭାରତୀୟ ଦିବସ, ବୁଝିପାରିଲ। ପୁଣି ତାର ଥିମ୍ କ'ଣ ଏଇ ବର୍ଷର ଥିମ୍ କ'ଣ 2024 ପ୍ରବାସୀ ଭାରତ ଦିବସ 2024 ଥିମ୍ କ'ଣ ଡାଏସ୍ପୋରା
ରିଲାଏବଲ ପାର୍ଟନର୍ସ ଫର୍ ଇଣ୍ଡିଆଜ୍ ପ୍ରୋଗ୍ରେସ୍ ଇନ୍ ଅମୃତ କାଲ ହେଲା। ଏବେ ପିଲାମାନେ ଜାଣିଥିବେ ଅମୃତ କାଲ ଚାଲିଛି, ଅମୃତ ଦିବସ, ଅମୃତ ମହୋତ୍ସବ ଚାଲିଥିବ ଆମର ଇଣ୍ଡିଆର 75 ବର୍ଷ ହେବାର ପୂରଣରେ ହେଲା। ଅମୃତ ମହୋତ୍ସବ ବା ଦେଖିବ ସବୁ ଟ୍ରେନ ମାନଙ୍କରେ ବା ସବୁ ଗଭର୍ଣ୍ଣମେଣ୍ଟର ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଥା କହୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସବୁ ଦେଖିବ ତାଙ୍କ ଅଫିସରେ ବା ଟ୍ରେନ ଆଗରେ ସବୁ ଲେଖାଇଛନ୍ତି ଅମୃତ ମହୋତ୍ସବ ହେଲା, ବା ଅମୃତ କାଲ ଆଜ୍ଞା ସାର୍, ଚାଲିଛି ସେଭେଣ୍ଟି ଫାଇଭ ଲେଖାଇଛନ୍ତି। ଇୟର୍ସ ହଁ ଅମୃତ ମହୋତ୍ସବ, ସେଭେଣ୍ଟି, ହଁ 75 ଅଫ୍ କ'ଣ କ'ଣଟା ଆମର ଇଣ୍ଡିପେଣ୍ଡେନ୍ସ, ଅମୃତ ମହୋତ୍ସବ ଆଜ୍ଞା ହଁ ଆମର ଯେଉଁ ଆଜାଦି ବାସ ଆମର ଯେଉଁ କ'ଣ କା ଅମୃତ ମହୋତ୍ସବ ଆଜାଦି ସାର। କା ଅମୃତ ମହୋତ୍ସବ, ହଁ ଆମର ଯେଉଁ ଇଣ୍ଡିପେଣ୍ଡେନ୍ସ ପାଇଁ କ'ଣ କରାଯାଏ 75 ବର୍ଷରେ ପାଳନ କରାଯାଉଛି, ବୁଝିପାରିଲ? ଠିକ ଅଛି ଚାଲ, ତା ମନେ ରଖିଥା ନା ଥିମଟା, ଡାଏସ୍ପୋରା ରିଲାଏବଲ ପାର୍ଟନର୍ସ ଫର୍ ଇଣ୍ଡିଆଜ୍ ପ୍ରୋଗ୍ରାମ ଇନ୍ ଅମୃତ କାଲ କେବେ ପାଳନ କରାଯାଏ ପିଲାମାନେ, January 9। ଠିକ ଅଛି ଚାଲ ଦେଖ, ହଁ ଇଏ କିଛି ସମୟ ପୂର୍ବରୁ ମୁଁ କହିଥିଲି UAE, UAE ମନେ ରଖିଥିବ ସମସ୍ତେ UAE ହେଲା, ଇଏ ହେଲା ଇଏ ମହାଶୟ ହେଲା ମହମ୍ମଦ ବିନ୍ ଜାଏଦ ଅଲହାନ ହେଲା, ଇଏ ହେଲା ସେଇ ସେଇ ଲୋକ ହେଲା, ବୁଝିପାରିଲ? ସେ କ'ଣ ହେଲା, ହୁ ସିଏ ହେଲା ଆମର ଦେଖ, ହୁ ଇଜ୍ ଦ ଚିଫ୍ ଗେଷ୍ଟ ଆଟ୍ ଦି 10th ଏଡିସନ୍ ଅଫ୍ ଭାଇବ୍ରାଣ୍ଟ ଗୁଜରାଟ ସମିଟ ହେଲା। ଦେଖ ଗୁଜରାଟ କ'ଣ କରେ ସବୁ ବର୍ଷ, ଗୋଟେ ଭାଇବ୍ରାଣ୍ଟ ଗୁଜରାଟ ନାଁରେ କ'ଣ କରେ, ଗୋଟେ ସମିଟ କରେ ହେଲା, ଯେଉଁଥିରେ କି ବଡ଼ ବଡ଼ କମ୍ପାନୀ, ବଡ଼ ବଡ଼ ଦେଶର ସବୁ ଯେଉଁ ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟର ହେଲା, ବା ସେଇ ସେଇ ଦେଶର ଯେତେ ସବୁ ମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ କ'ଣ ମାନେ ଇନଭାଇଟ୍ କରିଥାଏ କି ଆସ ଆମ ରାଜ୍ୟରେ କ'ଣ କର, ଇନଭେଷ୍ଟ କର ହେଲା। ସେଇଥିପାଇଁ କ'ଣ କରାଯାଏ, ଭାଇବ୍ରେଟ ଗୁଜରାଟ ସମିଟ ନାଁରେ ଗୋଟେ କ'ଣ ସବମିଟ କରାଯାଏ, ବୁଝିଲ? ତ ଏଇ ବର୍ଷର ଏଇ ଯେଉଁ 10th ଏଡିସନ ଯେଉଁ ହେଲା ଆମର, ଏଇଟା 10th ଏଡିସନ ହେଲା ଏଇ ବର୍ଷର ହେଲା, ଗୁଜରାଟ ଭାଇବ୍ରାଣ୍ଟ ଗୁଜରାଟ ସମିଟର କିଏ ଚିଫ୍ ଗେଷ୍ଟ ଥିଲେ, ତାଙ୍କ ନାଁ ହେଲା ୟୁଏଇ ପ୍ରେସିଡେଣ୍ଟ ହେଲା। ଦେଖ ୟୁଏଇ ପ୍ରେସିଡେଣ୍ଟ ତାଙ୍କ ନାଁ କ'ଣ, ମହମ୍ମଦ ବିନ୍ ଜାଏଦ ଅଲ୍ ନହ୍ୟାନ ହେଲା, ବୁଝିପାରିଲେ ପିଲାମାନେ ହେଲା। ତ ଏଇ ବର୍ଷର କିଏ ଆମର ଆସୁଛନ୍ତି ଚିଫ୍ ଗେଷ୍ଟ ହିସାବରେ, ମହମ୍ମଦ ବିନ୍ ଜାଏଦ ଅଲ୍ ନହ୍ୟାନ, ଯେମିତିକି ମୋଦି ତାଙ୍କ ଟ୍ୱିଟରରେ କ'ଣ ଲେଖିଥିଲେ, ମାଇ ବ୍ରଦର୍ସ ହାଜ୍ କମ୍ ହେଲା ହେଲା। ଠିକ ଅଛି, କାରଣ ଆମର ଇଣ୍ଡିଆର ବହୁତ ମାନେ ୱାନ୍ ଅଫ୍ ଦି ଫାଇନେଷ୍ଟ ଫ୍ରେଣ୍ଡ କିଏ, କୋଉ ଦେଶ, ୟୁଏଇ ହେଲା, ଜିନିଷଟା ମନେ ରଖ। ଚାଲ ନେକ୍ସଟ କ୍ୱେଶ୍ଚନ ଯିବା, ଆଉ ଦେଖ ମୁଁ ୟା ପୂର୍ବରୁ ତ କହିଦେଇଥିଲି ୟୁଏଇର କଣ୍ଟ୍ରି କରେନ୍ସି, କଣ୍ଟ୍ରି କରେନ୍ସି କ'ଣ ପିଲାମାନେ ହେଲା, ଆବୁଧାବି, ଆଉ ହେଲା ଦିରହାମ ହେଲା, ବୁଝିପାରିଲ? ଚାଲ ନେକ୍ସଟ କ୍ୱେଶ୍ଚନ ଯିବା, ଏବେ ଦେଖ ଏବେ କ'ଣ ଦେଇଛି, ହ୍ୱେର ୱାଜ୍ ଦ ଫାର୍ଷ୍ଟ ମିଟିଂ ଅଫ୍ ଦ ଇନଲ୍ୟାଣ୍ଡ ୱାଟର ୱେଜ୍ ଡେଭଲପମେଣ୍ଟ କାଉନସିଲ୍ ହେଲ୍ଡ, ବୁଝିଲ? ତ ଆମର ଯେଉଁ ୱାଟର ୱେ ଡେଭଲପମେଣ୍ଟ କାଉନସିଲ୍ ଯେଉଁ ହେଇଥିଲା, ତାର ଫାର୍ଷ୍ଟ ମିଟିଂଟା କେଉଁଠି ହେଇଥିଲା ପିଲାମାନେ, ସେଟା ହେଲା ଦେଖ କୋଲକାତାରେ ହେଇଥିଲା, କୋଲକାତାରେ ହେଇଥିଲା ହେଲା, ୱେଷ୍ଟ ବେଙ୍ଗଲର କୋଲକାତା ସିଟିରେ, କୋଲକାତା ସିଟି କ'ଣ ହେଲା, କ୍ୟାପିଟାଲ ଅଫ୍ ୱେଷ୍ଟ ବେଙ୍ଗଲ ହେଲା। ତ ତ ମତେ ମତେ ଗୋଟେ ଜିନିଷ କୁହ, ୱେଷ୍ଟ ବେଙ୍ଗଲର ଚିଫ୍ ମିନିଷ୍ଟର କିଏ, ତା ନାଁ କ'ଣ, ତାଙ୍କ ନାଁ କ'ଣ, ମମତା ବାନାର୍ଜୀ, ମମତା ବାନାର୍ଜୀ, ଭେରି ଗୁଡ୍। ମମତା ବାନାର୍ଜୀଙ୍କର କନଷ୍ଟିଚ୍ୟୁସନ୍ କୋଡ଼ିଏ ପେଜ୍ ମନେ ଜାଣିଛ? ଗୁଳି ତାର ହୁଗୁଳି କି ଆଉ ନା କିଏ, ନାଇଁ ହଁ କିଏ କହିପାରିବ, ହଁ ମୁଁ କିଏ କହିପାରିବ କୁହ, ବର୍ଦ୍ଧମାନ ତାଙ୍କ କନଷ୍ଟିଚ୍ୟୁସନ୍ ଥିଲା। ଦେଖ ସେ ପିଲାମାନେ ଜାଣିଛ ନନ୍ଦୀଗ୍ରାମରେ ଦିଟା, ନନ୍ଦୀଗ୍ରାମ ନାଇଁ ନାଇଁ ଶୁଣ, ନନ୍ଦୀଗ୍ରାମରେ ଦିଟା ଫାଇଟ୍ ହେଇଥିଲା ହେଲା, ମାନେ ଆଜ୍ଞା ସାର୍, ତାଙ୍କର ଶୁଭେନ୍ଦୁ, ଶୁଭେନ୍ଦୁ ଜାଣିଛ, ଶୁଭେନ୍ଦୁ ତାଙ୍କ ଭଣଜା, ତାଙ୍କ ଦୁଇ ଭିତରେ ମାନେ କ'ଣ ହେଇଥିଲା, ଫାଇଟ୍ ହେଇଥିଲା କ'ଣ ଇଲେକ୍ସନ୍ ପାଇଁ, ବଟ୍ ଅନଫର୍ଚୁନେଟଲି ମମତା ବାନାର୍ଜୀ ହାରି ଯାଇଥିଲେ ହେଲା। ତାପରେ ଯେତେବେଳେ ବାଇ ଇଲେକ୍ସନ୍ ହେଲା, ବାଇ ଇଲେକ୍ସନ୍ ହେଲା, ମମତା ବାନାର୍ଜୀ ପୁଣି ଆଉ ଗୋଟେ ଜାଗାରୁ ଉଠିଥିଲେ, ସେ ଜାଗା ନାଁ ହେଲା ଭବାନୀପୁର। ଭବାନୀପୁର, ହଁ ଭବାନୀପୁର, ଭେରି ଗୁଡ୍ ଭେରି ଗୁଡ୍, ଭବାନୀପୁର ହେଲା, ଭବାନୀପୁର ସେ ଆଉଥରେ କ'ଣ ବାଇ ଇଲେକ୍ସନ୍ରେ ସେ ଆଉଥରେ ଲଢ଼ିଲେ, ଯେଉଁଥିରେ ସେ ଓନ୍ ବି କଲେ ହେଲା। ତ ଏଇ ଜିନିଷଟା ମନେ ରଖିତ, ଆମର ମମତା ବାନାର୍ଜୀର କ'ଣ କନଷ୍ଟିଚୁଏନ୍ସି ହେଲା ଭବାନୀପୁର, ବୁଝିପାରିଲ? ଠିକ ଅଛି ଚାଲ ନେକ୍ସଟ କ୍ୱେଶ୍ଚନ ଯିବା, ଖାଲି ଏତିକି ଜିନିଷ ମନେ ରଖିତ, ଆମର କ'ଣ ଆମର ଯେଉଁ ଇନଲ୍ୟାଣ୍ଡ ୱାଟର ୱେଜ୍ ଡେଭଲପମେଣ୍ଟ କାଉନସିଲ ଯେଉଁ ମିଟିଂ, ଫାର୍ଷ୍ଟ ମିଟିଂ ହେଲା କୋଡ଼ିଏ ହେଲା କୋଲକାତାରେ ହେଲା, ବୁଝିପାରିଲ? ଚାଲ ଦେଖ, ହଁ ସେଟା ସାର୍ ଆମ ଓଡ଼ିଶାରେ ପଢ଼ିଥିଲେ ଜିଆଇ ଟେକ୍, ଏବେ ପଢ଼ିବା କାହାର, ଅରୁଣାଚଳ ପ୍ରଦେଶ, ସବୁ ସବୁ ରାଜ୍ୟରେ ନିଜ ନିଜର ଜିଆଇ ଟେକ୍ ଅଛି ନା ନାହିଁ, ଏବେ ଅରୁଣାଚଳ ପ୍ରଦେଶ କଲେ ତ ମୁଁ ବି ମୋ ନିଜର ଜିଆଇ ଟେକ୍ ଦେବି ହେଲା। ଅରୁଣାଚଳ ଫାର୍ଷ୍ଟ ଆମର କ'ଣ ଜିଆଇ ଟେକ୍ ପାଇଲା, ତ ତା ନାଁ କ'ଣ, ତା ନାଁ କ'ଣ, ଆଦି କେରିର ହେଲା, ଆଦି କେରିର ଗୋଟେ ଉଡେନ୍ କ୍ରାଫ୍ଟ ହେଲା,
ଆଦିକାରୀ ଦେଖ ଏଇଟା ସବୁ ଉଡେନ୍ କ୍ରାଫ୍ଟ। ଉଡେନ୍ କ୍ରାଫ୍ଟ କ'ଣ ହେଉଛି ସେ ମୂର୍ତ୍ତି ବି ହେଇପାରୁଛି ହେଲା, ବହୁତ ସାରା ମୂର୍ତ୍ତି ବି ହେଇପାରୁଛି, ଇଭେନ୍ ସପ ଫପ ବି ହେଇପାରୁଛି, ଇଭେନ୍ ବହୁତ ସାରା ଜିନିଷ ଯେମିତିକି ୱାଲ୍ରେ ଲଗେଇବା ପାଇଁ ସେଠି ଯୋଉ ମୂର୍ତ୍ତି ଆମେ କ'ଣ କହନ୍ତି ଯୋଉ ଫ୍ରେମ୍ ଫ୍ରେମ୍ ହେଇପାରିବ ହେଲା। ତାହେଲେ ମନେ ରଖ ତ ୱାଞ୍ଚୋ ଉଡେନ୍ କ୍ରାଫ୍ଟ ହେଲା, ୱାଞ୍ଚୋ ଉଡେନ୍ କ୍ରାଫ୍ଟ ହେଲା ତା ନାଁ କ'ଣ କହିଲା? ୱାଞ୍ଚୋ ଉଡେନ୍ କ୍ରାଫ୍ଟରେ କ'ଣ କରାଯାଏ ମାନେ କାର୍ପେଟ୍ ବନାଯାଏ, କାର୍ପେଟ୍ ହଁ ଯୋଉ ଆମର କ'ଣ କହନ୍ତି ଯୋଉ ସେ ଯୋଉ ଦରି ଭଳିଆ ପକାନ୍ତିନି, ସେ ତଳେ ଯୋଉ କାର୍ପେଟ୍ ପକାନ୍ତି ହେଲା, ତା ନାଁ ହେଲା ଆଦିକେରି ହେଲା, ଆଦି କେକିରି, ଆଦିର କେକି ଦେଖ ଆଦି କେକି ହେଲା। ପିଲାମାନେ କହିପାରିବ ଜିଆଇ ଟ୍ୟାଗ୍ ଉପରେ ଆମେ ପଢ଼ିଲେ ଏତେ ଜିନିଷ, ତ ଜିଆଇ ଟ୍ୟାଗ୍ଟା ଫାଷ୍ଟ କେବେ ଦିଆହେଇଥିଲା, କୋଉ କୋଉ ପ୍ରଡକ୍ଟକୁ ଦିଆହେଇଥିଲା ଜାଣିଛ ପିଲାମାନେ? କିଏ କହିପାରିବ? ଏନିୱାନ୍? ଜିଆଇ ଟ୍ୟାଗ୍ ଦିଆହେଇଥିଲା ଫାର୍ଷ୍ଟ ଟାଇମ୍ ଆମ ଇଣ୍ଡିଆରେ 2003ରେ ହେଲା, ଏଇ ଜିନିଷଟା ମୋର ମନେ ଅଛି। 2003ରେ କାହାକୁ ଦେଇଥିଲା? ଦାର୍ଜିଲିଂ ଟି। ଦାର୍ଜିଲିଂ ଟି ଟି ଗୁଡ୍ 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 ମ୍ୟାମ୍, ଭେରି ଗୁଡ୍ ହେଲା, ଏଇ ଜିନିଷଟା ବି ମନେ ରଖିଥାଉ। ଦେଖ ପଡ଼ିବନି ଟଙ୍କା, ଖାଲି ଜିନିଷ ମନେ ରଖିଥାଉ ହେଲା ହେଲା। 2003ରେ ଖାଲି ଦାର୍ଜିଲିଂ ଟି କୁ ଦିଆହେଇଥିଲା ଫାର୍ଷ୍ଟ ଜିଆଇ ଟ୍ୟାଗ୍, ଆମ ଇଣ୍ଡିଆର ଫାର୍ଷ୍ଟ ଜିଆଇ ଟ୍ୟାଗ୍ ହେଲା, ବୁଝିପାରିଲ ହେଲା। ତ ଆମର ଅରୁଣାଚଳ ପ୍ରଦେଶର କ'ଣ ଜିଆଇ ଟ୍ୟାଗ୍ ଯୋଉ ଦିଆହେଲା ହ୍ୟାଣ୍ଡମେଡ୍ କାର୍ପେଟ ବା ଆଉ କ'ଣ ୱାଞ୍ଚୋ ଉଡେନ୍ କ୍ରାଫ୍ଟ ପାଇଁ, ତା ନାଁ କ'ଣ ଦିଆହେଲା? ତା ନାଁ ହେଲା ଆଦି କେକିର, ଆଦି କେକିର ହେଲା। ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ ଏଇଟା ତମେ ପଢିଛ ନା, କଳା ଜିରା ରାଇସ ଆମର କୋରାପୁଟରେ ଦିଆହେଲା, ଆମେ ଅଲରେଡି ପଢିଦେଇଥିଲେ ହେଲା ଏଇ ଜିନିଷ, ହଁ କଳା ଜିରା ରାଇସ ପଢିଦେଇଥିଲେ। ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଏବେ କାହାକୁ ଦେଖ, କାଚି ଖରେକ, କାଚି ଖରେକ ଜିଆଟା କାହାକୁ ଦିଆହେଲା? ହଁ କାଚି ଖରେକ ଜିଆଟା କାହାକୁ ଦିଆହେଲା ମାନେ କୋଉ ଗୁଜୁରାଟ ଗୁଜୁରାଟ କଚ୍ଛ କଚ୍ଛ କ'ଣ କୁହାଯାଏ, ତା କ'ଣ କୁହାଯାଏ ପିଲାମାନେ? କଚ୍ଛ ହେଲା, କାଚି ଦେଶୀ କାରେକ, କାଚି ଦେଶୀ କାରେକ ଏଟା ଆମେ କୋଉଠି ଅଛି, ଆମ ହେଲା କୋଉ ଷ୍ଟେଟ୍ରେ ଅଛି ଏଟା ପିଲାମାନେ ଗୁଡ଼ମନ ଥିବ, ଗୁଜୁରାଟ ଗୁଜୁରାଟ ହେଲା, ଗୁଜୁରାଟ ବୁଝିପାରିଲ ହେଲା, ଗୁଜୁରାଟରେ ଅଛି ହେଲା। ତ ଏଇ ଜିନିଷଟା କ'ଣ ଜାଣିଛ ପିଲାମାନେ, ଏଇ ଯୋଉ କାଚି କାରେକ ଏଇ ଜିନିଷଟା ହେଲା କ'ଣ ଜାଣିଛ, ଗୋଟେ ୱାନ୍ ଟାଇପ୍ ଖଜୁରୀ ହେଲା, ଗୋଟେ ଖଜୁରୀ ଗୋଟେ ପ୍ରଜାତି ଆଉ ହେଲା, ବୁଝିଲ ଖଜୁରୀ ଗୋଟେ ପ୍ରଜାତି ହେଉ, ଏଇଗୁଡ଼ା ସବୁ ଏଗୁଡ଼ା ଏଗୁଡ଼ା ଏ ଖଜୁରୀ ଗୋଟେ ପ୍ରଜାତି ହେଲା। ସେଇ ଦେଖ ସବୁ ଷ୍ଟେଟ୍ର କିଛି ନା କିଛି ଭେରାଇଟି ଭେରାଇଟି ଥାଏ ନା, ଯେମିତି ଆମ୍ବ, ଆମ୍ବର ବହୁତ ସାରା ଭେରାଇଟି ଅଛି ହେଲା, ଆପଲ୍ରେ ବହୁତ ସାରା ଭେରାଇଟି ଅଛି, ସେମିତି ଖଜୁରୀ ଗୋଟେ ଗୋଟେ ଭେରାଇଟି ହେଲା। ତ ତାଙ୍କ ଷ୍ଟେଟ୍ର ସେମିତି କ'ଣ କ'ଣ କଚି ଖରେକ ବୋଲି ଗୋଟିଏ କ'ଣ ଦିଆହେଲା, କ'ଣ ଜିଆଇ ଟ୍ୟାଗ୍ ଦିଆହେଲା। ନେକ୍ସଟ ଯିବା, ହ୍ୱେର୍ ୱାଜ୍ ଦ ଜାଲିକାଟୁ, ଜାଲିକାଟୁ ପିଲାମାନେ ଶୁଣିଥିବେ ବହୁତ ବହୁତ ଶୁଣିଥିବ, ତାମିଲନାଡୁ ତାମିଲନାଡୁ, ଭେରି ଗୁଡ୍ ପିଲାମାନେ ଭେରି ଗୁଡ୍, ତାମିଲନାଡୁରେ କାଚିକୋଟ ହେଲା, ଏଇ ଯୋଉ ଜାଲିକୋଟ ଇଭେଣ୍ଟ ଅର୍ଗାନାଇଜ୍ କରା ଜାନୁଆରୀ 24ରେ ହେଲା, ଗୋଟେ ଯଦି ବଳଦ ହଉ କି ଷଣ୍ଢ ଫଣ୍ଡ ଯାହା ବି ବଳଦ ପ୍ରାୟ ହେଲା, ଷଣ୍ଢ ପଛରେ ଲୋକମାନେ ଦୌଡ଼ୁଥିବେ ହେଲା, ଧରିକି ଦୌଡ଼ୁଥିବେ ହେଲା, ରିସ୍କି ଗେମ୍, ରିସ୍କି ଗେମ୍ ବ୍ୟାନ୍ ହେଇଥିଲା, ପୁଣି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ କଲା କ'ଣ ୱିଡ୍ର କରିଦେଲା ସାର୍ 2019ରେ ବୋଧେ ହେଲା, 2020 କି 19ରେ କେବେ ତାକୁ ୱିଡ୍ର କରିଦେଲା ହେଲା, ବୁଝିଲ ବୁଝିଲ ନା? ଜାଲିକୋଟି କୋଉ ହେଉଛି ତାମିଲନାଡୁରେ ହେଲା, ତାମିଲନାଡୁର ଚିଫ୍ ମିନିଷ୍ଟର ନାଁ କ'ଣ ପିଲାମାନେ? ଏମ୍ କେ ଷ୍ଟାଲିନ, ଷ୍ଟାଲିନ ହଁ, ଏମ୍ କେ ଏମ୍ କେ ଷ୍ଟାଲିନ ଏମ୍ କେ ଷ୍ଟାଲିନ ହେଲା। ହଁ ଆରେ ଆମେ ଜିନିଷ ଗୋଟେ ଭୁଲି ଯାଇଛନ୍ତି, ଆମେ ଯଦି ଗୋଟେ ଷ୍ଟେଟର ଚିଫ୍ ମିନିଷ୍ଟର ମନେ ରଖୁଛନ୍ତି, ତା ପୁଣି ଗଭର୍ଣ୍ଣର ଜିନିଷ ମନେ ରଖିବ ନା ନାହିଁ? ଗଭର୍ଣ୍ଣର, ଗଭର୍ଣ୍ଣର ବି ମନେ ରଖିବ ନା ନାହିଁ? ହଁ ସାର୍ ତ ତାମିଲନାଡୁରେ ଏବେ କିଏ ଗଭର୍ଣ୍ଣର ଅଛି? ତାଙ୍କ ନାଁ ହେଲା ବିଡି ମିଶ୍ର ହେଲା, ବିଡି ମିଶ୍ର ହେଲା, ବିଡି ମିଶ୍ର କ'ଣ ଗଭର୍ଣ୍ଣର ଅଛନ୍ତି କାହାର? ତାମିଲନାଡୁ ତାମିଲନାଡୁର, ଗୁଡ୍ ଭେରି ଗୁଡ୍, ତାମିଲନାଡୁର ଗଭର୍ଣ୍ଣର ଅଛନ୍ତି ହେଲା, ବୁଝିପାରିଲ? ଚାଲ ହଁ ଦେଖ ଏବେ ରିସେଣ୍ଟଲି ଆମର ମମତା ବାନାର୍ଜୀ ଗୋଟେ ସ୍କିମ ହେଲା, ଗୋଟେ ସ୍କିମ ଲଞ୍ଚ କଲେ, କ'ଣ ହୁଇଚ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚଡ ଯୋଗ୍ୟ ଯୋଗ୍ୟଶ୍ରୀ ସ୍କିମ ଫର ଏସ୍ସି ମାନେ ସ୍ପେଶାଲିଷ୍ଟ ଏସ୍ସି ଏସ୍ଟି ଷ୍ଟୁଡେଣ୍ଟ ପାଇଁ ଗୋଟେ ସ୍କିମ କ'ଣ ସେ ଆଣିଲେ, କ'ଣଟା ସ୍କିମ ନା ଯୋଗ୍ୟଶ୍ରୀ ସ୍କିମ କୋଉଠି କୋଉ ଷ୍ଟେଟ୍ର? ଆମର ୱେଷ୍ଟ ବେଙ୍ଗଲ ହେଲା, ୱେଷ୍ଟ ବେଙ୍ଗଲ ଷ୍ଟେଟ୍ର ଚିଫ୍ ମିନିଷ୍ଟର ଯିଏକି ଗୋଟେ ସ୍କିମ ଆମ ଆମ ଯେମିତି ଆମ ଓଡ଼ିଶାରେ ଯେମିତି ଆମେ ସ୍କିମ ଭାଗ କରୁଛନ୍ତି, ମୋ ବସ୍, ମୋ ମୋ ଡାକଘର, ମୋ ସରକାର, ମୋର ସବୁ ତ ସବୁ ମୋ ମୋ ଚାଲିଛି ହେଲା, ସବୁ ଜାଗ ମୋ କାଲିଆ ହେଲା, ସେମିତି କାଲିଆ ସେଇଭଳି ଯୋଜନା ହଁ ବା କାଳିଆ ଯୋଜନା ହଁ କେତେ ସାରା ସ୍କିମ ବାହାର କରୁଛି, ବାସ ହଁ ଠିକ ଠିକ ଗୁଡ୍ ଭେରି ଗୁଡ୍। ତ ସେଇଭଳିଆ ୱେଷ୍ଟ ବେଙ୍ଗଲରେ ଗୋଟେ ସ୍କିମ ବାହାର କଲେ ଯୋଗ୍ୟଶ୍ରୀ ସ୍କିମ ହେଲା, ଯୋଉଟାକି ସ୍ପେଶାଲିଷ୍ଟ ଏସ୍ସି ଏସ୍ଟି ଷ୍ଟୁଡେଣ୍ଟ ମାନଙ୍କ ପାଇଁ କ'ଣ ମାନେ କଣ୍ଟ୍ରିବ୍ୟୁଟ୍ କରାହଉଛି ବା ତାଙ୍କୁ ହିଁ ବେସ୍ କରିକିନା କ'ଣ ଏ ସ୍କିମଟା ଅଣାଯାଇଛି ହେଲା। ତ ଏବେ ମୋତେ କୁହ ୱେଷ୍ଟ ବେଙ୍ଗଲର ଗଭର୍ଣ୍ଣର କିଏ ଅଛି?
କହିପାରିବ ସାର୍ ମୁଁ କହୁ ସିଭି ଆନନ୍ଦ ବୋଷ ଭେରି ଗୁଡ୍ ମ୍ୟାଡ଼ାମ ସିଭି ଆନନ୍ଦ ବୋଷ ସାର୍ ହେଲା ତାମିଲନାଡୁର ତ ଗଭର୍ଣ୍ଣର ଏବେ ଆର୍ ଏନ୍ ନବୀ ରବି ଅଛନ୍ତି ଆଚ୍ଛା ଆଚ୍ଛା ବିଡି ମିଶ୍ର ତାହେଲେ ଆଚ୍ଛା ଆଚ୍ଛା ସରି ସରି ବିଡି ମିଶ୍ର ହେଲା ଅରୁଣାଚଳ ପ୍ରଦେଶ ହେଲା ଅରୁଣାଚଳ ପ୍ରଦେଶ ହେଲା ହଁ ସରି ସରି ହଁ ଅରୁଣାଚଳ ପ୍ରଦେଶର ସରି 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 ମ୍ୟାଡ଼ାମ ହଁ ଠିକ୍ ଗୁଡ୍ ଭେରି ଗୁଡ୍ ହଁ ତାମିଲନାଡୁରେ ଅଛନ୍ତି ଆର୍ ଏନ୍ ରବି ହେଲା ରବି ଆର୍ ଏନ୍ ରବି ଏଇ ଜିନିଷ ମନେ ରଖ ଅରୁଣାଚଳ ପ୍ରଦେଶ କିଏ ଅଛନ୍ତି ଅରୁଣାଚଳ ପ୍ରଦେଶର ହେଲା ବିଡି ମିଶ୍ର ହେଲା ସରି ସରି ମୁଁ ବି ଅରୁଣାଚଳ ପ୍ରଦେଶ ସାର୍ ଟିକେ ଆଉ ଥରେ ନାଇଁ ସାର୍ କୈବଲ୍ୟ ତ୍ରିବିକ୍ରମ ସାର୍ ଆକ୍ଚୁଆଲି କାଲି ଏସବୁ ମନେ ରଖିଲି ସାର୍ ଟିକେ ଅରୁଣାଚଳ ପ୍ରଦେଶର ହଁ ଅରୁଣାଚଳ ପ୍ରଦେଶ ଲେଫ୍ଟନାଣ୍ଟ ଜେନେରାଲ ଥିଲେ କୈବଲ୍ୟ ତ୍ରିବିକ୍ରମ ଅରୁଣାଚଳ ପ୍ରଦେଶର ଲେଫ୍ଟନାଣ୍ଟ ଜେନେରାଲ କିଏ ଜଣଥାନ୍ତି ନାଇଁ ମାନେ ଲେଫ୍ଟନାଣ୍ଟ ସେ ଦେଖ ଲେଫ୍ଟନାଣ୍ଟ ଜେନେରାଲ କୋଉଠି ଥାନ୍ତି ଯୋଉଟା କି ଆମର ଆମର କ'ଣ କହନ୍ତି ଆମର ଯେମିତିକି ୟୁନିଅନ୍ ହଁ ଟେରିଟୋରୀ ୟୁନିଅନ୍ ଟେରିଟୋରୀ ହଁ ୟୁନିଅନ୍ ଟେରିଟୋରୀରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଥାନ୍ତି ହେଲା କିନ୍ତୁ ଅରୁଣାଚଳ ପ୍ରଦେଶ ଆମର ଗୋଟେ ଷ୍ଟେଟ୍ ହେଲା ହଁ ସାର୍ ଠିକ୍ ଅଛି ସେଇଟା ଷ୍ଟେଟ୍ ତା ଯେହେତୁ ତାର କିଏ ଅଛନ୍ତି ଏବେ ନା ବିଡି ଅଛନ୍ତି ହଁ ଏବେ ବିଡି ମିଶ୍ର ଅଛନ୍ତି ନା ବିଡି ମିଶ୍ର ହଁ ହେଲା ସିଏମ୍ କିଏ ଅଛନ୍ତି ପ୍ରେମା ଖାଣ୍ଡୁ ପ୍ରେମା ପ୍ରେମା ଖାଣ୍ଡୁ ହଁ ପ୍ରେମା ଖାଣ୍ଡୁ ଅଛନ୍ତି ଚିଫ୍ ମିନିଷ୍ଟର ହଁ ହଁ ପ୍ରେମା ଖାଣ୍ଡୁ ଗୁଡ୍ ଚାଲ ଦେଖ ଏବେ ଆଉ ଦେଖ କୋଶ୍ଚିନ୍ ଦେଖ ସ୍ୱିସ୍ ଫିଲ୍ମ ୱାଜ୍ ଦ ବେଷ୍ଟ ପିକ୍ଚର ଡ୍ରାମା ଆୱାର୍ଡେଡ୍ ଆଟ୍ 81 ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ ହେଲା ଏଇ କୋଶ୍ଚିନ୍ଟା ଏଥିପାଇଁ ପକାରିଲି କାରଣ ଦେଖ ଆୱାର୍ଡ ବି କୋଶ୍ଚିନ୍ ପଚାରୁଛି ହେଲା ଆୱାର୍ଡସ ବି କୋଶ୍ଚିନ୍ ପଚାରୁଛି ତ ବେଷ୍ଟ ଫିଲ୍ମ କାହାକୁ ଦିଆଗଲା ଓପେନ୍ ହେମର୍ ହେଲା ଅପେନହାଇମର ଓପେନ୍ ହେମର୍ ତ ଓପେନ୍ ହେମର୍ ମୁଭିର ବୁଝିପାରିଲେ ତ ଓପେନ୍ ହେମର୍ ହେଲା ତ ଇଏ ହେଲା ଆମର କ'ଣ ସେଇ ମୁଭିର କ'ଣ ହିରୋ ଆଉ ଇଏ କିଏ ଇଏ କିଏ ମୋତେ ଜାଣିଥିବ ହଁ ସେ ରବର୍ଟ ଡାଉନି ବ୍ରାଉନ୍ ମାନେ ରବର୍ଟ ଜୁନିୟର ଡ୍ରାଉନି ନା ଡ୍ରାଉନି ଜୁନିୟର କ'ଣ ସମଥିଙ୍ଗ ଏଲ୍ସ ରବର୍ଟ ଜୁନିୟର ଡ୍ରାଉନି ନା ଡ୍ରାଉନି ଜୁନିୟର ରବର୍ଟ କ'ଣ କିଏ କିଏ କହିପାରିବ ବ୍ରାଉନି ନା କଣ ରବର୍ଟ ଜୁନିୟର ଡ୍ରାଉନି ଜୁନିୟର ରବର୍ଟ ଡ୍ରାଉନି ହଁ ଓପନହାଇମର ପ୍ରିନ୍ସ ଅଫ ପର୍ସିଆର ସାର୍ ଓପନ୍ ହେମର୍ କ'ଣ ସାର୍ ଟିକେ ସାର୍ ଶୁଣନ୍ତୁ ସାର୍ ଆକ୍ଚୁଆଲି ଅରୁଣାଚଳ ପ୍ରଦେଶର ତ କୁହନ୍ତୁ ମ୍ୟାମ୍ କୁହନ୍ତୁ ସାର୍ ମୁଁ ଆକ୍ଚୁଆଲି କାଲି ହିଁ ସବୁ ଏଗୁଡ଼ାକ ଲର୍ନ କରିଥିଲି ଗୁଗଲ୍ ଦେଖିକି ହିଁ ଗୁଗଲ୍ରେ ତ ସାର୍ ସେଇଟା ହିଁ ଆସୁଛି ଅରୁଣାଚଳ ପ୍ରଦେଶର କୈବଲ୍ୟ ତ୍ରିବିକ୍ରମ ଯୋଉ ଗଭର୍ଣ୍ଣର ବୋଲି ବିଡି ମିଶ୍ର ତ ସାର୍ ଆସୁନି ଟିକେ ହିମାଚଳ ପ୍ରଦେଶର ସାର୍ ଏବେ ଜିନ୍ ଚେଞ୍ଜ ହୋଇଛି ନାଇଁ ବିଡି ମିଶ୍ର ତ ଦେଖଉଛୁ ହଁ ଲଦାଖର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଫ ଲଦାଖ ହଁ ଦେଖ ଦେଖ ହଁ ମ୍ୟାମ୍ ହଁ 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 ଦେଖନ୍ତୁ ଆକ୍ଚୁଆଲି ବିଡି ମିଶ୍ର ଥିଲେ ହେଲା ସେ ଥିଲେ ମୁଁ ବି ନା ମୁଁ ଆକ୍ଚୁଆଲି ମୁଁ ଯାହା ମନେ ରଖିଛି ଏଇ 3-4 ମାସ ପୂର୍ବରୁ ସେଇ ଜିନିଷଟା ମୁଁ କହିଦେଉଛି ଆଚ୍ଛା ଠିକ୍ ଅଛି ଆଚ୍ଛା ଏବେ ଚେଞ୍ଜ ହେଇଛନ୍ତି ସେ ହେଲା 2023ରେ ଚେଞ୍ଜ ହେଇଛନ୍ତି ହେଲା ତାଙ୍କ ନାଁ ହେଲା ଠିକ୍ ସେ ଲେଫ୍ଟନାଣ୍ଟ ଗଭର୍ଣ୍ଣର କୈବଲ୍ୟ ତ୍ରିବିକ୍ରମ ପଟ୍ଟନାୟକ ହେଲା ଆଚ୍ଛା ଆଜ୍ଞା ସାର୍ ସେ ଚେଞ୍ଜ ହେଇଛନ୍ତି ଏବେ 2023ରେ ଚେଞ୍ଜ ହେଇଛନ୍ତି ନା ଆଜ୍ଞା ମୁଁ ବି ନା ମୁଁ ଭାବିଲି ବିଡି ମିଶ୍ର ସେ ଅଛନ୍ତି ବୋଲି ଚେଞ୍ଜ ହେଇନାହାନ୍ତି ବୋଧେ ଆଚ୍ଛା ଠିକ୍ ଅଛି ହଉ ମ୍ୟାମ୍ ଜାଣିପାରିଲେ ଆଉ ଥରେ କହିବି ଏବେ କିଏ ଅଛନ୍ତି ତାଙ୍କ ନାଁ ହେଲା ଲେଫ୍ଟନାଣ୍ଟ ଜେନେରାଲ ସରି ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି ଲେଫ୍ଟନାଣ୍ଟ ଗଭର୍ଣ୍ଣର କୈବଲ୍ୟ ଲେଖିଦେଉଛି କୈବଲ୍ୟ ତ୍ରିବିକରମ ହେଲା ସେଥିପାଇଁ କୁହାଯାଏ ସବୁବେଳେ କରେଣ୍ଟ ଆଫେୟାର୍ସ କ'ଣ କରିବ ଅପଡେଟ୍ ରହିବା ଦରକାର ହେଲା ଯେଉଁଟାକି ମୁଁ ମୋର ଧ୍ୟାନ ନାହିଁ ମୁଁ ବିଡି ମିଶ୍ର ଭାବୁଥିଲି ଆଚ୍ଛା ପଟ୍ଟନାୟକ ପର ନାୟକ ହେଲା ବୁଝିଲ ଇଏ ହେଲା ଏବେ କରେଣ୍ଟ ଗଭର୍ଣ୍ଣର ଅଫ୍ ଅରୁଣାଚଳ ପ୍ରଦେଶ ବୁଝିପାରିଲ ବିଡି ମିଶ୍ର ଥିଲେ ମାନେ ଅଲରେଡ଼ି ସେ ଗନ୍ ଠିକ୍ ଅଛି ହଉ ଏବେ ହଁ ହ୍ୱିଚ୍ ଫିଲ୍ମ ୱାଜ୍ ହଁ ଏଇଟା କ'ଣ କହିଲି ହ୍ୱିଚ୍ ଫିଲ୍ମ ୱାଜ୍ ଗିଭେନ୍ ଦି ବେଷ୍ଟ ପିକ୍ଚର ଡ୍ରାମା ଆୱାର୍ଡେଡ୍ ଆଟ୍ ଦି 81 ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡସ୍ ହଁ ପିଲାମାନେ ହଁ ଏଇ ଜିନିଷ ମନେ ରଖିଥାଉ ମାନେ ଅପଡେଟେଡ୍ ରହୁଥିବ ହେଲା ଗଭର୍ଣ୍ଣର ସିଏମ୍ କେତେବେଳେ କ'ଣ ଚେଞ୍ଜ ହେଇଯାଉଛନ୍ତି କିଛି ଜଣାପଡ଼ୁନି ଏଇ ଜିନିଷଟା ସବୁବେଳେ ମନେ ରଖୁଥିବ ଦେଖୁଥିବ ହେଲା ମୁଁ ଯେତେବେଳେ ତଥାପି ମୁଁ ସବୁଦିନ ରେଗୁଲାର ପଚାରିବି ଯେତେବେଳେ ବି ମୁଁ କ୍ଲାସ୍ ନେବି ଯୋଉ ଷ୍ଟେଟ୍ ଆସିଲା ମାନେ ସାଙ୍ଗେ ସାଙ୍ଗେ ପଚାରିଦେବି ସେ ଷ୍ଟେଟ୍ର ଚିଫ୍ ମିନିଷ୍ଟର କିଏ ଅଛନ୍ତି ଗଭର୍ଣ୍ଣର କିଏ ଅଛନ୍ତି ହେଲା ଏଇ ଜିନିଷ ପଚାରିବି ମାନେ କାରଣ ଏଇ ଜିନିଷଟା କ'ଣ କି ତମେ ଯେତେବେଳେ ବାର ବାର ରିକଲ୍ କରିକି ଯିବା ହେଲା ତ ତମମାନଙ୍କର ମନେ ରହିଯିବ
ବୁଝିପାରିଲ? ତୁମକୁ ଦେଖ କେତେଟା ଜିନିଷରେ ଏମିତି ଦେଖ, ବଡ଼ ବଡ଼ ନାମ ଅଛି ନା ନାହିଁ, କୈବଲ୍ୟ, ତ୍ରିମନକ୍ରମ, ପଟ୍ଟନାୟକ, ହେଲା ଏତେ ଜିନିଷ କିଏ ମନେ ରଖେ? ବାସ ମନେ ରଖେ ତ କୈବଲ୍ୟ, ବାସ କୈବଲ୍ୟ ଅଛି କିଆର ଆନ୍ଧ୍ରପ୍ରଦେଶ, ଏଚରି ଅରୁଣାଚଳ ପ୍ରଦେଶ, ହେଲା ତ କି ହେଲା ଆମର ବେଷ୍ଟ ପିକ୍ଚର ଡ୍ରାମା କିଏ ପାଇଲା? ଓପନ ଅପରାଜିତା, ହେବ ଅପରାଜିତା, ହେଲା ଓପନ ବୁଝିପାରିଲ? ହେବ ଦେଖ, ହାଉ ମେନି ଲୋକସଭା ଏମ୍ପିଜ୍ ୱେଆର୍ ସିଲେକ୍ଟେଡ୍ ଫର୍ ଦିସ୍ ସଂସଦ ରତ୍ନ ଆୱାର୍ଡ, ହେଲା ଏବେ ରିସେଣ୍ଟଲି, ଏବେ ଆମର କ'ଣ କହନ୍ତି, ଆମର ଏବେ 7 ଜାନୁଆରୀ, ହଁ ଦେଖ 7 ଜାନୁଆରୀରେ ସେ କ'ଣ ହେଲେ, ଆୱାର୍ଡେଡ଼ ହେଲେ କେଉଁମାନେ, କେଉଁଥିପାଇଁ ହେଲା ସଂସଦ ରତ୍ନ ଆୱାର୍ଡ କେଉଁମାନେ ହେଲା? ତାଙ୍କ ନାଁ ହେଲା ସୁନକାତ ମଜୁମଦାର, ହେଲା ବିଜେପିର, ତାପରେ ଶ୍ରୀକାନ୍ତ ଏକନାଥ ସିନ୍ଧେ ବିଜେପି ସେନାର, ଆମର ଶିବସେନାର, ସୁଧୀର ଗୁପ୍ତା ବିଜେପିର, ତାପରେ ରାମ ସିଂ କୋହଲେ, ହେଲା କୋହଲେ କୋହଲେ ଏନସିପି, ତାପରେ କୁଲଦୀପ ରାୟ ଶର୍ମା କଂଗ୍ରେସର, ଏଇ 5 ଜଣଙ୍କୁ କ'ଣ ଦିଆହେଲା? ସଂସଦ ରତ୍ନ ଆୱାର୍ଡ ଦିଆହେଲା, ବୁଝିଲ? ଲୋକସଭାର ଏମ୍ପି ମାନଙ୍କୁ, ବୁଝିଲ? ତ ତାଙ୍କର ୱେଲ୍ ପରଫର୍ମାନ୍ସ, ତାଙ୍କର ବିହେଭିଅର୍ ସବୁ ଜିନିଷ ଦେଖିକିରି, ମାନେ ତାଙ୍କର ସବୁ କ'ଣ ମାନେ ବିହେଭିଅର୍ ଗୁଣ ଇଏ ସବୁ ଜିନିଷ ଦେଖିକିରି, ୱେଲ୍ ମେଣ୍ଟେନ୍ ସବୁ ଜିନିଷ ଦେଖିକି କ'ଣ ତାଙ୍କୁ କ'ଣ ଗଲା, ସଂସଦ ରତ୍ନ ଆୱାର୍ଡରେ ନୋମିନୀତ କରାଗଲା, ବୁଝିପାରିଲ? ତ ମୋତେ କୋଉ ଲୋକସଭାର ସ୍ପିକର କିଏ ଅଛି କିଏ କହିପାରିବ ପିଲାମାନେ? ଓମ୍ ବିର୍ଲା, ହେଲା ଓମ୍ ବିର୍ଲା ତାଙ୍କ କନଷ୍ଟିଚୁଏନ୍ସି କ'ଣ, ତାଙ୍କ କନଷ୍ଟିଚୁଏନ୍ସି କ'ଣ ପିଲାମାନେ କୁହ? କୋଟା, ହେଲା ରାଜସ୍ଥାନ ହଁ ରାଜସ୍ଥାନ, କୋଟା ତାଙ୍କ କନଷ୍ଟିଚୁଏନ୍ସି ହେଲା କୋଟା ରାଜସ୍ଥାନ, ରାଜସ୍ଥାନ ଗୁଡ ଗୁଡ, ଚାଲ ଏବେ ଦେଖ, ଇସ୍ରୋ ହାଜ୍ ଟେଷ୍ଟେଡ୍ ପଲିମର ଇଲେକ୍ଟ୍ରୋଲାଇଟ୍ ମେମ୍ବ୍ରେନ୍ସ ଫୁଏଲ୍ ସେଲ୍ ଅନ୍ ହ୍ୱିଚ୍ ରକେଟ୍? ଦେଖ ଇସ୍ରୋ ସବୁ ଦେଖିବ, ତାର ପ୍ରାୟ କିଛି ନା କିଛି ଟେଷ୍ଟ କରିଥାଏ, ତାର ମାନେ ରିସର୍ଚ୍ଚ କରିଥାଏ ବା ଟେଷ୍ଟ କରିଥାଏ କିଛି ନା କିଛି ତା ରକେଟ୍ ଉପରେ, ତ ରିସେଣ୍ଟଲି ବି ସେ କ'ଣ ଟେଷ୍ଟ କରିବ, ପଲିମର ଇଲେକ୍ଟ୍ରୋଲାଇଟ୍ ମେମ୍ବ୍ରାନ୍ସ, ହେଲା ତ କୋଉ ରକେଟ୍ କରାଗଲା? ତା ରକେଟ୍ ନାଁ କ'ଣ? ଏଇଟା ହେଲା PSLV C-58, PSLV C-58, ବୁଝିପାରିଲ? ଜାଣିଛ କ'ଣ ପାଇଁ ଜାଣିଛ ଏଇ ଜିନିଷଟା କରାଯାଏ ଇଏରେ? ଦେଖ ବେଳେବେଳେ କ'ଣ ହୁଏ, ଆମର ଯେତେବେଳେ ଏଇ ଯେଉଁ ଆମର ଏଇଠି ସବୁ ଫୁଏଲ୍ ଗୁଡ଼ାକ ଥାଏ, ହେଲା ଏଇଗୁଡ଼ା ସବୁ ଫୁଏଲ୍, ଏଇଟା ହେଲା ଏଇଟା ବୁଷ୍ଟର ଗୁଡ଼ାକ ସବୁ, ଏଇଠି ସବୁ ଫୁଏଲ୍ ଥାଏ, ହେଲା ତ ଏଇଠି ହେଲା ତ ମେନ୍ ସାଟେଲାଇଟ୍ ଏଇଠି ଥାଏ, ହେଲା ମେନ୍ ସାଟେଲାଇଟ୍ ଏଇଠି ଥାଏ, ଏଇଟା ହେଲା ସବୁ ଫୁଏଲ୍ ବୁଷ୍ଟର ଏଗୁଡ଼ା ସବୁ ଥାଏ, ହେଲା ଇଞ୍ଜିନ୍ ଯାହା ବି କିଛି, ତ ସେ କ'ଣ କରେ ଆମ ଇସ୍ରୋ ହଉ କି ବା ଯୋଉ ବି ସ୍ପେସ୍ ଏଜେନ୍ସି କ'ଣ କରନ୍ତି, ମାନେ ଅପଗ୍ରେଡେଡ୍ ହୁଅନ୍ତି ଯେ ୟାଠୁ ଭଲ ଫୁଏଲ୍ ଆଉ କ'ଣ ହେଇପାରିବ, ବା କମ୍ ଫୁଏଲ୍ରେ ଆମେ ବେଶୀ କେମିତି ଦିଗ ମାନେ ବାଟ ଯାଇପାରିବା, ସେଥିପାଇଁ ସବୁବେଳେ କିଛି ନା କିଛି ସେମାନେ ଟେଷ୍ଟ କରନ୍ତି। ତ ଏଥିରେ କ'ଣ କଲେ, ପଲିମର ଇଲେକ୍ଟ୍ରୋଲାଇଟ୍ ମେମ୍ବ୍ରେନ୍ସ ଫୁଏଲ୍ ସେଲ୍, ହେଲା ସେଟା ଟେଷ୍ଟ କରିଲେ କୋଉ ରକେଟ୍ରେ, PSLV C-58। ତ ମୋତେ କୋଉ ପିଲାମାନେ ଇସ୍ରୋର ଚେୟାରମ୍ୟାନ୍ କିଏ ଅଛନ୍ତି ରିସେଣ୍ଟଲି କୁହ, ଆଉ ତାଙ୍କ ହେଡକ୍ୱାର୍ଟର କୋଉଠି କୁହ କୁହ? ସୋମନାଥ କେ ସୋମନାଥ, ବେଙ୍ଗାଲୁରୁ, ଭେରି ବେଙ୍ଗାଲୁରୁ, ଗୁଡ୍ ଭେରି ଗୁଡ୍। ଆଉ ଇସ୍ରୋ କେବେ ଏଷ୍ଟାବ୍ଲିଶ୍ ହେଇଥିଲା ପିଲା ଜାଣିଛ, କେବେ ସ୍ଥାପନ ହେଇଥିଲା? 1969, 1969 ଗୁଡ୍, ସିକ୍ସଟିନ୍ ଭେରି ଭେରି ଗୁଡ୍, ଭେରି ଗୁଡ୍, ଭେରି ଗୁଡ୍। ସାର୍ ଚେୟାରମ୍ୟାନ କିଏ ଅଛନ୍ତି ସାର୍? ଇସ୍ରୋ ଚେୟାରମ୍ୟାନ ଅଛନ୍ତି କିଏ, ସୋମନାଥ, ତାଙ୍କ ନାଁ ଏସ୍ ସୋମନାଥ, ଏସ୍ ଏସ୍ ସୋମନାଥ, ଏସ୍ପି ସୋମନାଥ। ହଁ ହେଲା ଏଚ୍ ସୋମନାଥ, ହେଲା ସେ ଚେୟାରମ୍ୟାନ ଅଛନ୍ତି। ଚାଲ ନେକ୍ସଟ କ୍ୱେଶ୍ଚନ ଯିବା, କ'ଣ ଦେଇଛି ହୁ ରୋଲ? ଦେଖ କେବେ କେବେ ବହୁତ ସାରା କ୍ୱେଶ୍ଚନରେ ଏମିତି ଆମର କ'ଣ ଆମର ମୁକୁଟ ରାଇଟିଂ, ଆସୁଛି। ହଁ ରାଇଟର ଫାରଫଟରେ ବି ଏମାନଙ୍କ ନାଁରେ ବି ଆସିଯାଏ, ହେଲା ଏଗୁଡ଼ାକ ବି ମନେ ରଖିଥିବ। ଦେଖ ଏଇ ସପ୍ତାହର ଏଇ ଗୋଟେ ମୋତେ ଆସି ଲାଗିଲା, ତ ଏଇଟା ସେଥିପାଇଁ ଏଇ କ୍ୱେଶ୍ଚନ ମୁଁ ପିକ୍ କରିଦେଲି, ହେଲା ତ ତାଙ୍କ କ'ଣ ହୁ ରୋଡ୍ ଦି ବୁକ୍ ସଂସ୍କୃତି କେ ଆୟାମ, ସଂସ୍କୃତି କେ ଆୟାମ କିଏ ଲେଖିଥିଲେ? ତାଙ୍କ ନାଁ ହେଲା ରାମଧରି ସିଂ ଦିନକର, ରାମଧରି ସିଂ ଦିନକର, ଏତିକି ଜିନିଷ ମନେ ରଖ ପିଲାମାନେ ଆଉ କିଛି ନାହିଁ, ହେଲା ସେ ହେଲା ଏମିନେଟ୍ ପୋଏଟ୍ ଜଣେ, ହେଲା ବୁଝିପାରିଲ? ତ ସିଏ ହେଲା କ'ଣ ଆମର ରାମଧରି ସିଂ ଦିନକର, ହେଲା କ'ଣ ଲେଖିଥିଲେ ତାଙ୍କ ତା ନାଁ ବୁକ୍ ନା କ'ଣ, ସଂସ୍କୃତି କେ ଆହ୍ୱାନ, ହେଲା ସଂସ୍କୃତି କେ ଆହ୍ୱାନ, ହେଲା ବୁକ୍ ସାନ ଅଥର ବି ପଢୁଛି କ୍ୱେଶ୍ଚନ, ପିଲାମାନେ ମନେ ରଖିଥ ଏଇ ବିଷୟରେ ପଢିବ। ମୁଁ ବ୍ୟସ୍ତ ନା ଏମ୍ସିକ୍ୟୁଜରେ ମୁଁ ବଢିଆ ବଢିଆ କ୍ୱେଶ୍ଚିନ୍, 50ଟା 60ଟା କ୍ୱେଶ୍ଚିନ୍ ପକେଇବି ଯେତେବେଳେ ମୁଁ ଏମ୍ସିକ୍ୟୁ ଟେଷ୍ଟ ନେବି, ତମକୁ ବି ମାନେ ତା ପୂର୍ବରୁ ତମକୁ ତ ଅଲରେଡି ମୁଁ ଜଣେଇ ଦେବି ଗ୍ରୁପରେ, ହେଲା ଯାହା ମୁଁ ପଢ଼ଉଛି ସେଇ କ୍ୱେଶ୍ଚିନ୍ ହିଁ ମୁଁ ଏମ୍ସିକ୍ୟୁ ଦେବି, ତମେ ଏଥିପାଇଁ ଚେଷ୍ଟା କର ଯେ ମୁଁ ଯାହା ବି ପଢ଼ୁଛି ସେଗୁଡ଼ାକ ହିଁ କ୍ୱେଶ୍ଚିନ୍ ପଢ଼, ବାସ ତମେ ଯଦି ଏକ୍ସଟ୍ରା ପଢିପାରୁଛ ଆହୁରି ବଢ଼ିଆ, ମୁଁ ଚାହୁଁଛି ତମେ ମାନେ ବହୁତ ଏକ୍ସଟ୍ରା ପଢ଼, ବେଶୀ ଜିନିଷ ନାହିଁ, ଦୁଇ ଦୁଇଟା କ୍ୱେଶ୍ଚିନ୍ ପିକ୍ ବେଶୀ କର, ଦରକାର। ହେଲା ରାମଧରି ସିଂ ସିଂ ମେନକର, ଚାଲ ଏବେ କ'ଣ ଦେଖିବା, ହ୍ୱେର୍ ହାଜ୍ ଦ ଫାର୍ଷ୍ଟ ସାଇକ୍ଲୋନ ଅଫ 2024? ଦେଖ 2024ର ଫାର୍ଷ୍ଟ ସାଇକ୍ଲୋନ ଆସିଗଲା କୋଉଠି,
କୋଉଠୁ କୋଉଠି ଆସିଲା? ମାଦାଗାସ୍କର। ତା ନାଁ କ'ଣ? ଆଲଭୋରା। ଆଲଭୋରା, ଆଲଭୋରା ତା ନାଁ, ବୁଝିପାରିଲ? ଆଲଭୋରା ତା ନାଁ। କୋଉଠି ଆସିଲା ପିଲାମାନେ? ମାଦାଗାସ୍କର। ମାଦାଗାସ୍କରରେ ଫାର୍ଷ୍ଟ ସାଇକ୍ଲୋନ୍ ଆସିଲା 2024ର, ହେଲା। ତ ପିଲାମାନେ ମୋତେ କୁହ, ମାଦାଗାସ୍କରର ରାଜଧାନୀ, କରେନ୍ସି, ତାପରେ ତାର ପ୍ରେସିଡେଣ୍ଟ ନା କ'ଣ କୁହ? ମୁଁ କହିବି ନା ମାନେ କହିବ? ଆପଣ କହିଦିଅନ୍ତୁ ସାର୍। ହଁ ମୁଁ କହୁଛି, ମୁଁ କହୁଛି ନା ହେଲା, ଏଇଟା କ'ଣ ହେଲା? କ୍ୟାପିଟାଲ ହେଲା, କ୍ୟାପିଟାଲ କ'ଣ? ଅନ୍ତା ନା ନା ରିଓ ହେଲା, ଅନନ୍ତ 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 ନାନା ରିଓ ହେଲା, ଅନନ୍ତ ନାନା ରିଓ। କେମିତି ପ୍ରୋନାଉନ୍ସିଏସନ୍ କରୁଛନ୍ତି କେମିତି ସେମାନେ ଭଗବାନ ଜାଣନ୍ତି, ଖତରନାକ ଖତରନାକ ସବୁ ନାଁ ଦେଉଛନ୍ତି ହେଲା, ବୁଝିଲା ବୁଝିଲା ହେଲା। ଖାଲି ମନେ ରଖ, ଏତିକି ଖାଲି ମନେ ଦେଖ, କେତେବେଳେ କ'ଣ ହୁଏ ଆମର ପ୍ରୋନାଉନ୍ସିଏସନ୍ ବି ଠିକ ହୋଇପାରେ ବା ଆମ ପାଇଁ ଠିକ ସେ ପଢି ନ ପାରନ୍ତି, କାରଣ ତାଙ୍କ ନାଁ ଗୁଡାକ ବି ସେମିତି ଖତରନାକ ଥାଏ ହେଲା। ତ ସେତିକି ମନେ ରଖ ଅନନ୍ତ ହେଲା, ଅନନ୍ତ ରିଓ ରିଓ ହେଲା, ବା ସେତିକି ମନେ ରଖ ଅନନ୍ତ ରିଓ ରିଓ ହେଲା। ଏତିକି ମନେ ରଖ କ୍ୟାପିଟାଲ କାହାର? ମାଦାଗାସ୍କରର। ତାର କରେନ୍ସି କ'ଣ ପିଲାମାନେ? ଆରିଆରା, ଆରି ଆରି ହେଲା, ଆରି ଆରି, ବାସ ସେତିକି ମନେ ରଖ। ଆରି ଏଟା ହେଲା କରେନ୍ସି ପିଲାମାନେ ହେଲା, ଏଟା ହେଲା କରେନ୍ସି। ତାପରେ ତାର ପ୍ରେସିଡେଣ୍ଟଙ୍କ ନାଁ କ'ଣ? ପ୍ରେସିଡେଣ୍ଟ ନାଁ ହେଲା ଆଣ୍ଡ୍ରି, ଆଣ୍ଡ୍ରି ରୋଜାଲିନ, ରୋଜାଲିନ ହେଲା, ଆଣ୍ଡ୍ରି ରୋଜାଲିନ, ବୁଝିପାରିଲ? ମାଦାଗାସ୍କରର କ'ଣ ଆମର କ୍ୟାପିଟାଲ ହେଲା ଅନନ୍ତ ଆରିଆରି, ଅନନ୍ତ ରିଓରିଓ। ତାପରେ ଆରିଆରି, ଆରିଆରି କ'ଣ ଆମର କରେନ୍ସି? ପ୍ରେସିଡେଣ୍ଟ କ'ଣ ହେଲା? ଆଣ୍ଡ୍ରି ରୋଜାଲିନ ହେଲା, ଆଣ୍ଡ୍ରି ରୋଜାଲିନ। ମାଦାଗାସ୍କର, ମାଦାଗାସ୍କର ମାନେ କ'ଣ ହେଲା? କାରଣ ଫାର୍ଷ୍ଟ ସାଇକ୍ଲୋନ କ'ଣ ତା ନାଁ କ'ଣ? ଆଲଭୋରା ହେଲା, ଆଲଭୋରା। ଆଲଭୋରା ସାଇକ୍ଲୋନ ହିଟ୍ କଲା କୋଉଠି? ମାଦାଗାସ୍କର 2024ରେ। ଏବେ ଦେଖିବା, ହ୍ୱିଚ୍ ଆଥଲେଟ୍ ବ୍ରେକ୍ସ ଓମେନ୍ସ ୱାର୍ଲ୍ଡ 5 କିଲୋମିଟର ରେକର୍ଡ ମାରାଥନ୍ ଇନ୍ ବାର୍ସୋଲେନା? ଠିକ ଅଛି ହେଲା, ଦେଖ ଯୋଉ ଆଥଲେଟ ଯୋଉ ଯିଏ ନା ଓମେନ୍ ଜଣେ, ସେ ହେଲା 5 କିଲୋମିଟର ଦୌଡ଼ିକିରି, ସେ ମାରାଥନ ଯୋଉ ମାରାଥନ ଦୌଡ଼ିକିରି ସେ କ'ଣ କଲେ? ବ୍ରେକ୍ ୱାର୍ଲ୍ଡ ରେକର୍ଡ କଲେ ହେଲା। ତା ନାଁ କ'ଣ? ସେ ହେଲା କେନିଆରୁ ହେଲା, ସେ ହେଲା କେନିଆରୁ ବିଲଙ୍ଗସ୍ କରୁଛନ୍ତି। ତାଙ୍କର ତାଙ୍କର କ'ଣ, କେନିଆ ହେଲା କଣ୍ଟ୍ରି, ସେ ହେଲା କେନିଆ ଦେଶରୁ ବିଲଙ୍ଗସ୍ କରୁଛନ୍ତି। ତାଙ୍କ ନାଁ ହେଲା କ'ଣ ପିଲାମାନେ? ତାଙ୍କ ନାଁ ହେଲା ବେଟ୍ରାଇସ, ବେଟ୍ରାଇସ ଚେବେଟ, ବେଟ୍ରାଇସ ଚେବେଟ ହେଲା, ବେଟ୍ରାଇସ ଚେବେଟ ହେଲା। ମନେ ରଖିଥ, କାରଣ ଏଇଟା ବି ପଚାରି ଦେଇପାରେ, ବୁଝିପାରିଲ? ତ ଆମେ ଜାଣିଲେ ଯେ ବେଟ୍ରାଇସ ଚେବେଟ ହେଲା କ'ଣ 5 କିଲୋମିଟର ରେକର୍ଡ ମାରାଥନ କରିକି କ'ଣ ୱାର୍ଲ୍ଡ ରେକର୍ଡ କଲେ ହେଲା। ତ ଏବେ ସେ ଯୋଉ କରୁଛନ୍ତି କୋଉଠି? ଆମର ସ୍ପେନରେ ହେଲା। ସ୍ପେନ ରାଜଧାନୀ ନାଁ କ'ଣ କହିପାରିବେ ପିଲାମାନେ? ମାଦ୍ରିଦ। ମାଦ୍ରିଦ ମାଦ୍ରିଦ ହଁ ମାଦ୍ରିଦ। କରେନ୍ସି କ'ଣ ପିଲାମାନେ? କରେନ୍ସି ହେଲା ୟୁରୋ ହେଲା। ତାର ପ୍ରାଇମ ମିନିଷ୍ଟର ଦେଖ, ଆମର ସ୍ପେନର ପ୍ରେସିଡେଣ୍ଟ ନଥାନ୍ତି, ତାର ପ୍ରାଇମ ମିନିଷ୍ଟର, ପ୍ରାଇମ ମିନିଷ୍ଟର ହେଲା ପେଦ୍ରୋ। ଯେମିତିକି ଆମର ଆମର ହେଡ୍ କିଏ? ପ୍ରାଇମ ମିନିଷ୍ଟର ନା। ପ୍ରେସିଡେଣ୍ଟ ହେଲା କ'ଣ ଆମର ଫାର୍ଷ୍ଟ କ'ଣ ଆମର ଫାର୍ଷ୍ଟ ସିଟିଜେନ୍ସ ଅଫ୍ ଇଣ୍ଡିଆ କିଏ? ପ୍ରେସିଡେଣ୍ଟ ହେଲା, କିନ୍ତୁ ସବୁଠୁ ବେଶୀ ପାୱାର କାହା ହାତରେ ଅଛି? ଆମ ପ୍ରାଇମ ମିନିଷ୍ଟର ହାତରେ ଅଛି। ସେମିତି ଆମର ମାଦ୍ରିଦ, ଆମର କ'ଣ ସ୍ପେନର ପ୍ରାଇମ ମିନିଷ୍ଟର ହେଲା ପେଦ୍ରୋ ସଞ୍ଜେ ହେଲା, ପେଦ୍ରୋ ସଞ୍ଜେ, ବୁଝିପାରିଲ? ଏଇଟା କ'ଣ ଆମର ସ୍ପେନର। ଏବେ ଆମେ ଜାଣିବା ଯେ କେନିଆ, କେନିଆର ରାଜଧାନୀ କ'ଣ? ନାଇରୋବି, ନାଇରୋବି ହେଲା, ନାଇରୋବି ହେଲା କ'ଣ କ୍ୟାପିଟାଲ। କରେନ୍ସି ନା କ'ଣ? ସିଲିଂ ହେଲା, ସିଲିଂ। ତାପରେ ତାର ପ୍ରେସିଡେଣ୍ଟ ନା କ'ଣ? ୱିଲିୟମ ରୁଟୋ ହେଲା, ୱିଲିୟମ ରୁଟୋ, ବୁଝିପାରିଲ? ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ମାଦ୍ରିଦ ରିଏଲ ମାଦ୍ରିଦ ବି ଆସିକି ସାର୍? ରିଏଲ ମାଦ୍ରିଦ ହେଲା ଗୋଟେ ଫୁଟବଲ କ'ଣ ଅର୍ଗାନାଇଜେସନ ନା, ଓହୋ ଫୁଟବଲ ଟିମ ନା, ଫୁଟବଲ ଅର୍ଗାନାଇଜେସନ ଫୁଟବଲ ଟିମ୍ ଟିମ ନା ଟିମ ନା ରିଏଲ ମାଦ୍ରିଦ ସାର ସାର ବୁଝିଲା। ବାର୍ସିଲୋନା ବି ଅଛି ସେଠି। ବାର୍ସେଲୋନା ଗୋଟେ, ହଁ ବାର୍ସେଲୋନା ବି ଅଛି, ବାର୍ସେଲୋନା ଗୋଟେ ସିଟି, ସିଟି ଅଫ କାର ସ୍ପେନର, ବୁଝିପାରିଲ? ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ତ ରିସେଣ୍ଟଲି ହ୍ୱିଚ କମ୍ପାନୀ ଓନ୍ ଦି, ରିସେଣ୍ଟଲି ହ୍ୱିଚ କମ୍ପାନୀ ଓନ୍ ଦି, ଗୋଟେ ସେକେଣ୍ଡ, ଓନ୍ ଦି ଏଲ ନ୍ୟାସନାଲ, ଏଲ ସରି ଏଟା କ'ଣ ଆମର ଏଟା, ସରି
सीआईआई है ना, सीआईआई नेशनल अवार्ड फॉर एक्सीलेंट इन वाटर मैनेजमेंट है ना, कोई कंपनी को सीआईआई, सीआईआई फुल फॉर्म जान पाला कौन कि कोई परिवार कॉन्फेडरेशन ऑफ इंडियन इंडस्ट्री है ना, कॉन्फेडरेशन ऑफ इंडियन इंडस्ट्री है, सीआईआई कौन कला नेशनल अवार्ड रे नॉमिनेट कर गला कौन पाई, एक्सीलेंट इन वाटर मैनेजमेंट पाई, को कंपनी को हीरो मोटोकॉर्प है, हीरो मोटोकॉर्प को दिया है एक्सीलेंट अवार्ड दिया है, बुझ पाला सर ये सर आउटरे कौन टी कौन तो सीआईआई, सीआईआई ये है कॉन्फेडरेशन, कॉन्फेडरेशन है कॉन्फेडरेशन ऑफ इंडियन इंडस्ट्री, बुझ पाला तो तार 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 ने समन पिल मन था प्रेसिडेंट के सन देबे, प्रेसिडेंट ला आर दिनेश हला, एडा तो पड़ीबो नी मन तो खाली जस्ट खाली रिमाइंड करिया पे मन तो आर दिनेश हला, सी आई आई जो ऑर्गेनाइजेशन छ हला तार प्रेसिडेंट के अछि आर दिनेश, बुझला बुझ पाला, आ तो सर हेडक्वार्टर, हेडक्वार्टर ला दिल्ली हला, बुझला चलो। हां हीरो मोटोकॉर्प रो के फाउंडर की जान सब, ब्रिज ब्रिज मोहन लाल मुंजल है, मन रख खाली जिन ब्रिज मोहन लाल मुंजल है। चलो नेक्स्ट क्वेश्चन जीवा, नेक्स्ट क्वेश्चन हम जी व्हाट इज हाँ सर आत्मनिर्भर, ब्रिज ब्रिज मोहन मोहन, लाल मुंजल, मुंजल है ब्रिज मोहन लाल मुंजल, सर, ओके सर। ओके ओके गुड वेरी गुड। चलो अभी देखिए नेक्स्ट क्वेश्चन, व्हाट इज द आत्मनिर्भर भारत उत्सव 2029 बिंग ऑर्गेनाइज है, ଏଇଟା କୋଉଠି ହେଇଥିଲା ଆମର ଆତ୍ମନିର୍ଭର ଭାରତ ଯୋଉ ଦେଖ, ଏବେ ଆମର ଆମ ଦେଶ ଆମ ଯେବେ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ଆସିଛନ୍ତି ବା ତାଙ୍କ ସରକାର ଆସିଛି, ସେ ଗୋଟେ ଇନିସିଏଟିଭ ନେଇଛନ୍ତି କ'ଣ ଆତ୍ମନିର୍ଭର ଭାରତ ହେଲା, ବାକି ଯୋଉ ଜିନିଷ ଗୁଡ଼ାକ ସବୁ ଚାଇନା ଅଷ୍ଟ୍ରେଲିଆ ୟା ୟୁଏସରେ ସବୁ ବନାହଉଥିଲା, ଯେମିତି ବଡ଼ ବଡ଼ ମାନେ କମ୍ପାନୀ ଗୁଡ଼ାକ ତା ନିଜ ପ୍ରଡକ୍ଟ ବନଉଥିଲେ, ଯେମିତିକି ଆପଲ, ଆପଲ ଏକ୍ଜାମ୍ପଲ ଆପଲ ହେଲା ହେଲା, ଆହୁରି ମାନେ ବହୁତ ସାରା ଜିନିଷ ବ୍ୟାଗ୍ ଗୁଡ଼ାକ ହେଇଗଲା, ତ ସେଟା କ'ଣ ଆମ ଦେଶ ଚାହୁଁଛି ବା ଆମ ସରକାର ଚାହୁଁଛି ଯେ ସେଇ ଜିନିଷ ଗୁଡ଼ାକ ଆମ ଦେଶରେ ହିଁ ବନାଯାଉ ହେଲା, ଆମ ଦେଶ ନିଜର ଆତ୍ମନିର୍ଭରତା ହଉ ହେଲା, ସେ କାହା ଉପରେ ଡିପେଣ୍ଡେଣ୍ଟ ନ ହଉ ହେଲା, ସେଥିପାଇଁ କ'ଣ ଗୋଟେ ଗୋଟେ ଇନିସିଏଟିଭ ନିଆଯାଇଛି କ'ଣ ଆତ୍ମନିର୍ଭର ଭାରତ ହେଲା, ଆତ୍ମନିର୍ଭର ଭାରତ ସ୍କିମ, ତ ସାର୍ ସେ ଏଇଟା 2029 ନା 2024? ନାଇଁ ଏଟା ହେଲା ଉତ୍ସବ ଯୋଉଟା ହେଲା ଏଟା ଗୋଟେ ପାର୍ଟ ହେଲା, ଦେଖ ସାର୍ ଉପରେ ଯୋଉ କୋଶ୍ଚିନ୍ଟା ଲେଖା ହେଇଛି ଏଟା ଏଟା 24, ସରି ସରି 24 ମୁଁ ଟାଇପିଂରେ ଭୁଲ କରୁଛି, ହଁ 24 ହେଲା ହେଲା, ତ ଏଟା କେବେ ଅର୍ଗାନାଇଜ୍ କରାହେଲା 2000 ଆମର କ'ଣ 2024 ରେ, ଜାନୁଆରୀ ମାସ କୋଉଠି କରାହେଲା ପିଲା ଜାଣିଛ, ଆମର ପ୍ରଗତି ମଇଦାନ, ପ୍ରଗତି ମଇଦାନ ସବୁଠୁ ଆମର ଇଣ୍ଡିଆର ସବୁଠୁ ବଡ଼ କ'ଣ ଆମର କମ୍ୟୁନିଟି ସେଣ୍ଟର ବା ଇଏ ଆମର ଯୋଉଠିକି ସବୁ ମାନେ କ'ଣ ମାନେ ମିଟିଂ ଫିଟିଂ ହେଲା କି କନଫରେନ୍ସ କରାଯାଏ ଆମର ଇଣ୍ଡିଆର ସବୁଠୁ ବଡ଼ କୋଉଠି ପ୍ରଗତି ମଇଦାନ ହେଲା, ଯୋଉଠିକି G20 ସମ୍ମିଳନୀ ହେଇଥିଲା, G20 ସମ୍ମିଳନୀ ହେଇଥିଲା ହେଲା, ସେଠି କ'ଣ ହେଉଛି ସେଠି ହେଲା ଏଇ ଯୋଉ ଆତ୍ମନିର୍ଭର ଭାରତ ଉତ୍ସବ ହେଇଥିଲା ହେଲା, ଏଇ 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 ଯୋଉ ଏଇ ଯୋଉ ସମିଟଟା ବା ଏଇ ଯୋଉ ଆମର ସ୍କିମ ଯୋଉ ସ୍କିମର ଗୋଟେ ସମିଟଟା ହେଇଥିଲା 2024 କୋଉଠି ହେଇଥିଲା ପ୍ରଗତି ମଇଦାନ ହେଲା, ସେ ପ୍ରଗତି ମଇଦାନ ଆମେ କ'ଣ ଜାଣିଛ ପିଲାମାନେ ଭାରତ ମଣ୍ଡପ, ଭାରତ ମଣ୍ଡପ ପ୍ରଥମ ଏଇ ଜିନିଷ, ଏଇ ଜିନିଷଟା ଯେତେବେଳେ G20 ସମ୍ମିଳନୀ ହେଇଥିଲା ଏଇ ଟାଇମରେ ଏଇ ଜିନିଷଟା ସବୁ ବହୁତ ହାଇଲାଇଟେଡ୍ ଥିଲା ହେଲା, ଭାରତ ମଣ୍ଡପ ମନେକ ହେଲା ଦିଲ୍ଲୀରେ ହେଇଥିଲା, ଠିକ୍ ଅଛି ଚାଲ ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି, ହୁ ହାଜ୍ ବିକମ୍ ଦ ୱିନର ଅଫ୍ ମିସ୍ ଇଣ୍ଡିଆ ୱାନ୍ ଇନ୍ ଏ ମିଲିୟନ 2023 ହେଲା, ଏଇ ଜିନିଷଟା ଏବେ ହାଇଲାଇଟେଡ୍ ଅଛି କ୍ୱେଶ୍ଚନ ସାର୍ 2024 ଚାରି ଏଇ ସରି ଆମର 8 କି 9 ଜାନୁଆରୀ କ୍ୱେଶ୍ଚନ ହେଲା, ତ ତାଙ୍କ ନାଁ ଜାଣିଛ କ'ଣ ପିଲାମାନେ, ତାଙ୍କ ନାଁ ହେଲା ରୂପିକା, ରୂପିକା ଗ୍ରୋଭର ହେଲା, ରୂପିକା ଗ୍ରୋଭର କ'ଣ ହେଲେ ମିସ୍ ଇଣ୍ଡିଆ ୱାନ୍ ଇନ୍ ଏ ମିଲିୟନ 2023 ମିସେସ୍ ଇଣ୍ଡିଆ ନା ମିସେସ୍ ଲେଖା ହେଇଛି ସରି ମିସେସ ମିସେସ ସରି ମିସେସ ସରି ମିସେସ ହେଲା, ମିସେସ୍ ଇଣ୍ଡିଆ ୱାନ୍ ଇନ୍ ଏ ମିଲିୟନ 2023 ଆୱାର୍ଡରେ ସେ ନମୋନୀତ ହେଲେ, ତାଙ୍କ ନାଁ କ'ଣ ରୂପିକା ଗ୍ରୋଭର, ଯାହାଙ୍କ ନେଟିଭ ପ୍ଲେସ ହେଲା କ'ଣ ଜାଣିଛ ପିଲାମାନେ ଜାମ୍ମୁ ହେଲା, ଜାମ୍ମୁ ହଁ। ଏବେ ଦେଖ ଇଣ୍ଡିଆନ ଅଲମ୍ପିକ ଆସୋସିଏସନ ରିସେଣ୍ଟଲି ଆପଏଣ୍ଟସ ହୁମ୍ ଆଜ୍ ସିଇଓ ହେଲା, ଜାଣିଥିବ ପିଲାମାନେ ଇଣ୍ଡିଆନ ଅଲମ୍ପିକ୍ସ ଯୋଉ ଆମର ଯୋଉ ଯେତେ ସବୁ ଖେଳାଳି କ'ଣ କହନ୍ତି ଆମେ ଯେତେବେଳେ ଅଲମ୍ପିକ୍ସ ଗେମ୍ ହୁଏ ହେଲା, ତ ଆମ ଦେଶ ଯେତେ ସବୁ ଆଥଲେଟିକ୍ ହେଲା କି ଯାହା ବି କିଛି ଗେମ୍ ହେଲା, ତ କାହା କାହା ଅଣ୍ଡର କୁହନ୍ତି ଏଇ ଅଲମ୍ପିକ୍ସ ଅଣ୍ଡର ଖେଳାଯାଏ କି ନାହିଁ,
ହେଲା। ତ ସବୁ ତ ହଁ ତ ଆମର ଯୋଉ ୱାର୍ଲଡରେ ଯୋଉ ତା ନା କ'ଣ ଇଣ୍ଟରନ୍ୟାସନାଲ ଅଲମ୍ପିକ ଆସୋସିଏସନ ଅଛି, ତ ତାର ୱାନ୍ ଅଫ୍ ଦି ପାର୍ଟ ହେଲା କି ଇଣ୍ଡିଆନ ଅଲମ୍ପିକ ଆସୋସିଏସନ। ତ ସେଇ ଇଣ୍ଡିଆ ଅଲମ୍ପିକ ଆସୋସିଏସନର ହେଡ୍ କିଏ ହେଲେ ବା ସିଇଓ କିଏ ହେଲେ, ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ତାଙ୍କ ନାଁ ରଘୁରାମ ଆୟର, ରଘୁରାମ ଆୟର ହେଲା ତାଙ୍କ ନାଁ କ'ଣ ହେଲା ରଘୁରାମ ଆୟର। ଇଏ କ'ଣ ହେଲେ ଇଣ୍ଡିଆନ ଅଲମ୍ପିକ ଆସୋସିଏସନର କ'ଣ ସିଇଓ ହେଲେ। ତ ମତେ ପିଲାମାନେ କୁହ, ଯଦି ଇଣ୍ଡିଆନ ଅଲମ୍ପିକ ଆସୋସିଏସନ ଜାଣିଲେ ତ ଇଣ୍ଟରନ୍ୟାସନାଲ ଅଲମ୍ପିକ ଯୋଉ କମିଟି ଅଛି ହେଲା ତାର ମାନେ ଇଏ ଆମର କ'ଣ ହେଡକ୍ୱାର୍ଟର କରୁଛି ଏଇଟା ଦେଖ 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 ଇଣ୍ଟରନ୍ୟାସନାଲ ଅଲମ୍ପିକ କମିଟି। ଇଏ କ'ଣ ସବୁ ସବୁ କମିଟିର ହେଡ୍ ହେଲା, ମାନେ ସବୁ ଗେମ୍ର ହେଡ୍। ଯେତେବେଳେ 4 ବର୍ଷ ଥର ଖେଳ ହୁଏନି ଅଲମ୍ପିକ ଖେଳ, ଏବେ ରିସେଣ୍ଟଲି କେଉଁଠି ହେଇଥିଲା ପିଲାମାନେ କହିପାରିବ? ଅଲମ୍ପିକ ଗେମ୍ ପ୍ରିଭିୟସଲି ଜାପାନରେ ହେଇଥିଲା ହେଲା, ଜାପାନ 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 ହେଲା ହଁ ଜାପାନ ହେଇଥିଲା ହେଲା। ସେଇ ଯୋଉ ଗେମ୍ ଗୁଡ଼ିକ ଅର୍ଗାନାଇଜ୍ କରୁଛି କିଏ କରୁଛି? ଏଇ କରୁଛି ଇଣ୍ଟରନ୍ୟାସନାଲ ଅଲମ୍ପିକ କମିଟି ଅର୍ଗାନାଇଜ୍ କରୁଛି ହେଲା, ବୁଝିପାରିଲ? ତ ଏଇ ଅର୍ଗାନାଇଜେସନର ହେଡକ୍ୱାର୍ଟର ପ୍ଲାନ୍ କୋଉଠି ଅଛି? ଲୁଆ ସ୍ୱିଜରଲ୍ୟାଣ୍ଡ ସାର୍। ହଁ ହଁ ଲୁଆସେନ୍ ସୁଇଜରଲ୍ୟାଣ୍ଡ ହେଲା, ସୁଇଜରଲ୍ୟାଣ୍ଡ। ତ ଆଉ ଆଇଓସିର ହେଡ୍ କିଏ ଅଛି ଜାଣିଛ ପିଲାମାନେ? ଆଇଓସିର ହେଡ୍ ମାନେ ଚେୟାରମ୍ୟାନ୍, ପ୍ରେସିଡେଣ୍ଟ ହଁ ପ୍ରେସିଡେଣ୍ଟ ବା ଚେୟାରମ୍ୟାନ, ଚେୟାରମ୍ୟାନ କିଏ ଅଛନ୍ତି କୁହ, କିଏ କହିପାରିବ? ନାଇଁ ସାର୍ କହିଲେ ତାଙ୍କ ନାଁ ହେଲା ଫୋମସ ବ୍ୟାଚ ହେଲା, ଫୋମସ ବ୍ୟାଚ ହେଲା। ଇଏ କ'ଣ ଆଇଓସି ର ହେଡ୍, ଏ ଆଇଓସି ର ହେଡ୍ ହେଲା, ମାନେ ବା ଚେୟାରମ୍ୟାନ ବା ପ୍ରେସିଡେଣ୍ଟ ଯାହା ବି କରିପାରିବ ହେଲା, ସିଏ ହେଲା କିଏ ଥୋମସ ବ୍ୟାଚ, ବୁଝିପାରିଲ? ହେଡକ୍ୱାର୍ଟର କରୁଛି ଲୁଆସେନ ସୁଇଜରଲ୍ୟାଣ୍ଡ, ବୁଝିପାରିଲ? ଜାପାନ କ'ଣ ହେଟା ସାର୍? ଜାପାନ ହେଲା ପ୍ରିଭିୟସଲି ଯୋଉ ହେଇଥିଲା ଆମର ଅଲମ୍ପିକ ହେଲା, ଅଲମ୍ପିକ ଗେମ୍ ହେଇଥିଲା 2000 କେତେରେ ହେଇଥିଲା, 2000 କେତେରେ ହେଇଥିଲା ପିଲାମାନେ କହିପାରିବ? ଏକୋଇଶ ହଁ କାରଣ 2020ରେ ହେବା କଥା, କିନ୍ତୁ 2020ରେ କ'ଣ ପାଇଁ ହେଲାନି, କାରଣ କୋଭିଡ ପାଇଁ ହେଲାନି। ସେଟା କରୋନା କେବେ ହେଲା? 2021ରେ ହେଲା, ବୁଝିପାରିଲ? ରଘୁରାମ ଆୟର ଆମର ଇଣ୍ଡିଆର ତ ସାର୍ ହଁ ରଘୁରାମ ଆୟର ଆମ ଇଣ୍ଡିଆର ନା, ସେ ହେଲା ଇଣ୍ଡିଆନ ଅଲମ୍ପିକ ଆସୋସିଏସନର ହେଡ୍ ହେଲେ ହେଲା, ଆମ ଇଣ୍ଡିଆର ଇଣ୍ଡିଆର ଅଲମ୍ପିକ ଆସୋସିଏସନର ହେଡ୍ ହେଲେ, ମାନେ ସିଇଓ ହେଲେ ହେଲା, ସିଇଓ ହେଲେ ଓ ଇଣ୍ଡିଆନ ଅଲମ୍ପିକ ହଁ ଇଣ୍ଡିଆନ ଅଲମ୍ପିକ ଆସୋସିଏସନ। ଦେଖ ଆଉ ଥରେ ଦେଖିଦିଅ, ଇଣ୍ଡିଆନ ହଁ ଅଲମ୍ପିକ ସାର୍ ହେଲା ଆସୋସିଏସନ ହଁ ହେଲା। ଚାଲ ମୁଁ ଯେ ଆଇସି ର ହେଡ୍ ହେଲେ ବୁଝ ନେକ୍ସଟ କ୍ୱେଶ୍ଚନ ଯିବା। ହଁ ଠିକ ଅଛି, ତ ଏବେ ଦେଖ ହୁ ହାଜ୍ ବିନ୍ ଆଭେଣ୍ଡେଡ ଦ 2023 କୁମେମ୍ପୁ ରାଷ୍ଟ୍ରୀୟ ପୁରସ୍କାର, କୁଭେମ୍ପୁ କୁଭେମ୍ପୁ ରାଷ୍ଟ୍ରୀୟ ପୁରସ୍କାର କିଏ ପାଇଲେ, କିଏ ପାଇଲେ ପିଲାମାନେ? ତାଙ୍କ ନା ଶ୍ରୀ ସିନ୍ଧୁ ସିନ୍ଧୁ ମୁଖୋପାଧ୍ୟାୟ, ମୁଖୋପାଧ୍ୟାୟ ଶ୍ରୀ ସିନ୍ଧୁ ମୁଖୋପାଧ୍ୟାୟ, ସେ ହେଲା ବେଙ୍ଗଲୀ ରାଇଟର ଜଣେ ହେଲା, ଏମିନେଣ୍ଟ ରାଇଟର ବେଙ୍ଗଲୀ ଲାଙ୍ଗୁଏଜ ରାଇଟର। ତାଙ୍କ କ'ଣ କେଉଁ ଉପାଧିରେ ଦିଆହେଲା ଉପାଧି? କୁଭେମ୍ପୁ ରାଷ୍ଟ୍ରୀୟ ପୁରସ୍କାର ଦିଆହେଲା ହେଲା, ବୁଝିପାରିଲ? ଶ୍ରୀ ସିନ୍ଧୁ ମୁଖୋପାଧ୍ୟାୟକୁ ଦିଆହେଲା କୁଭେମ୍ପୁ ରାଷ୍ଟ୍ରୀୟ ପୁରସ୍କାର। ଏବେ ଦେଖ ଏବେ କ'ଣ ଦିଆହେଇଛି, ହୁ ହାଜ୍ ବିନ୍ ଆପଏଣ୍ଟେଡ, ହୁ ହାଜ୍ ବିନ୍ ଆପଏଣ୍ଟେଡ ଆଜ୍ ଜଏଣ୍ଟ ସେକ୍ରେଟାରୀ ଇନ୍ ଦ ମିନିଷ୍ଟ୍ରି ଅଫ ପେଟ୍ରୋଲିୟମ୍ ଆଣ୍ଡ ଗ୍ୟାସ ହେଲା। ତାଙ୍କ ନାଁ କ'ଣ? ଇଶା ଶ୍ରୀବାସ୍ତବ। ଇଶା ଶ୍ରୀବାସ୍ତବ କ'ଣ ହେଲେ ଜଏଣ୍ଟ ସେକ୍ରେଟାରୀ ହେଲେ। ତ ମତେ ପ୍ରଥମେ କୁହ ପିଲାମାନେ, ଏ ଯୋଉ ମିନିଷ୍ଟ୍ରି ଅଫ ପେଟ୍ରୋଲିୟମ୍ ଆଣ୍ଡ ଗ୍ୟାସ ଅଛି ହେଲା, ତାର ତାର ମିନିଷ୍ଟର କିଏ ଅଛି, ତାଙ୍କ ନାଁ କ'ଣ? ଧର୍ମେନ୍ଦ୍ର ତାଙ୍କ ନାଁ ପ୍ରଧାନ ହଁ ନାହିଁ, ତାଙ୍କ ନାଁ ହେଲା ଅଛି ତ ଆଜ୍ଞା ହରଦୀପ ଧର୍ମେନ୍ଦ୍ର ପ୍ରଧାନ ନାହାନ୍ତି, ଏବେ ସେ ନାହାନ୍ତି, ସେ ଏବେ ହରଦୀପ ଥିଲେ ସିଂ ହରଦୀପ ସିଂ ପୁରୀ ହରଦୀପ ସିଂ ପୁରୀ। ଗୁଡ୍ ଗୁଡ୍ ଭେରି ଗୁଡ୍, ସାର୍ ଧର୍ମେନ୍ଦ୍ର ପ୍ରଧାନ ଥିଲେ ତ ସାର୍ ସେ ଥିଲେ ସାର୍ ଥିଲେ ଏଜୁକେସନ ମିନିଷ୍ଟର ହଁ ଥିଲେ କିଏ ଅଛନ୍ତି ସେ ହେଲା ମିନିଷ୍ଟର ଅଛନ୍ତି ହଁ ସେ ସ୍କିଲ ଡେଭଲପମେଣ୍ଟ ଆଉ ଏଜୁକେସନ ମିନିଷ୍ଟର ଅଛନ୍ତି ହେଲା, ହରଦୀପ ସିଂ ପୁରୀ ହେଲା। ତ ୟାଙ୍କର କନଷ୍ଟିଟ୍ୟୁସନ କ'ଣ ପିଲାମାନେ, ୟାଙ୍କ କନଷ୍ଟିଟ୍ୟୁସନ ହେଲା ୟୁପି ରାଜ୍ୟସଭାରେ ସେ ନୋମିନେଟେଡ ହେଇଛନ୍ତି ହେଲା, ରାଜ୍ୟସଭାରେ ନୋମିନେଟେଡ ହେଇଛନ୍ତି। ସେ ଖାଲି ପେଟ୍ରୋଲିୟମ ଆଉ ନ୍ୟାଚୁରାଲ ଗ୍ୟାସର ମିନିଷ୍ଟର ନାହାନ୍ତି, ଆଉ କେଉଁଥିରେ ଅଛନ୍ତି ଜାଣିଛ କ'ଣ ପିଲାମାନେ ଜାଣିଛ? ହାଉସିଂ ଆଣ୍ଡ ଅର୍ବାନ ହେଲା, ହାଉସିଂ ଆଣ୍ଡ ଅର୍ବାନ ମିନିଷ୍ଟର ବି ସେ ଅଛନ୍ତି, ମାନେ ଦିଦିରା ସେ ମିନିଷ୍ଟ୍ରି କ'ଣ କରୁଛନ୍ତି ମାନେ ନିର୍ବାହନ କରୁଛନ୍ତି, ବୁଝିପାରିଲ? ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଏବେ ଦେଖିବା କ'ଣ ଦେଇଛି, ଟୁଡେଜ୍ ହୁଇଜ୍ ଡେ ମାନେ ଛାଡ଼, ଟୁଡେଜ୍ ନା ମାନେ କ'ଣ ଲେଖିବା,
10 ଜାନୁଆରୀକୁ କେଉଁ ଡେ କୁହାଯାଏ, ପାଳନ କୁହାଯାଏ 10 ଜାନୁଆରୀକୁ କେଉଁ ଦିନ ପାଳନ କରାଯାଏ ପିଲାମାନେ? ଏଇ 10 ଜାନୁଆରୀରେ ହିନ୍ଦୀ ଦିବସ ହିନ୍ଦୀ ଦିବସ, ବିଶ୍ୱ ହିନ୍ଦୀ ଦିବସ, ବିଶ୍ୱ ହିନ୍ଦୀ ଦିବସ, ୱାର୍ଲଡ ହିନ୍ଦୀ ଦିବସ ହେଲା, ବିଶ୍ୱ ହିନ୍ଦୀ ଦିବସ ପାଳନ କରାଯାଏ କ'ଣ 10 ଜାନୁଆରୀକୁ। ତ ତାର ଥିମ୍ କ'ଣ ଏଇ ବର୍ଷର 2024ର ଥିମ୍ କ'ଣ? ହିନ୍ଦୀ ବ୍ରିଜିଂ ଟ୍ରାଡିସନାଲ ନଲେଜ ଆଣ୍ଡ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଲା, ହିନ୍ଦୀ ବ୍ରିଜିଂ ଟ୍ରାଡିସନାଲ ନଲେଜ ଆଣ୍ଡ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କେବେ କାହାକୁ କୁହାଯାଏ? ହିନ୍ଦୀ ଆଉ ବିଶ୍ୱ ହିନ୍ଦୀ ଦିବସକୁ କୁହାଯିବ, ତାର ଥିମ୍ କେବେ ପାଳନ କରାଯାଏ ପିଲାମାନେ? 10 ଜାନୁଆରୀ। 10 ଜାନୁଆରୀ। ଠିକ ଅଛି, ନେକ୍ସଟ ଯିବା। ହଉ ଆଜି ମୁଁ 33ଟା କୋଶ୍ଚିନ୍ ଦେଇଥିଲି ପିଲାମାନେ, ଆଉ କିଛି କିଛିଟା କୋଶ୍ଚିନ୍ ମୁଁ ପକେଇଦେବି, କୋଉଥିରେ ଗ୍ରୁପରେ ମୁଁ ଦେଇଦେବି ଦେଇଦେବି ସାର୍ ତମମାନଙ୍କୁ। ୟାର ଥିମ୍ଟା ଆଉ ଟିକେ ଦେଖାନ୍ତୁ ନା, ଏଇ ଯୋଉ ୱାର୍ଲଡ ହିନ୍ଦୀ ଦିବସ ଯୋଉଟା କହିଲେ। ହିନ୍ଦୀ ବ୍ରିଜିଂ ହେଲା, ଟ୍ରାଡିସନାଲ ନଲେଜ ଆଣ୍ଡ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ହଁ ଦେଖ, ଯୋଉ ଯୋଉ ଡେ ର ମେନ୍ ଇମ୍ପୋର୍ଟାଣ୍ଟ ଡେ ଅଛି ସେ ଡେ ର ସବୁବେଳେ ପିଲା ମନେ ରଖିବ, ମନେ ଥିବ ପିଲାମାନେ ଥିମ୍ ବି ମନେ ରଖିବେ ହେଲା, ଯଦି ଥିମ୍ ଥିବ ତ, ଯଦି ଥିମ୍ ଥିବ ତ, କିନ୍ତୁ ଟ୍ରାଏ କରିବ ସବୁବେଳେ ମନେ ରଖିବା ପାଇଁ, କାରଣ କୋଶ୍ଚିନ୍ ଆସୁଛି ହେଲା, ବୁଝିପାରିଲ? ସାର୍ ରିସେଣ୍ଟଲି ନ୍ୟାସନାଲ ୟୁଥ ଡେ ଥିଲା କାଇଁ ସାର ଭାରତରେ? ନ୍ୟାସନାଲ ୟୁଥ ଡେ କେବେ କୁହ? ବାର ଜାନୁଆରୀ ବାର 12 ଜାନୁଆରୀ। 12 ଜାନୁଆରୀ ତ ନ୍ୟାସନାଲ ୟୁଥ ଡେ 12 ଜାନୁଆରୀ ଯେ ତାର କାହା ପାଇଁ ପାଳନ? ସ୍ୱାମୀ ବିବେକାନନ୍ଦ, ବାସ ବିବେକାନନ୍ଦ ବାସ। ଙ୍କର ଜନ୍ମଦିନ। ତାର ଥିମ୍ କ'ଣ ଅଛି ପିଲା ଜାଣିଛ? ଲେଖି କହିବି ଥିମ୍ ଗୋଟେ ତ ପିଲା, କିଛି ଜାଣିନି ଦେଖ ସାର, କୁହନ୍ତୁ। ମୁଁ କହିଦେଉଛି ମୁଁ କହିଦେଉଛି ମୁଁ କହିଦେଉଛି ପିଲା, କାଇଁ କାଇଁ ଓରିଟ ହବ, ବ୍ୟସ୍ତ ହବ ନା, ମୁଁ କହିଦେଉଛି। 12 ଜାନୁଆରୀ ହେଲା ନ୍ୟାସନାଲ ନ୍ୟାସନାଲ ହେଲା, ତ ସେଥିରେ ତାର ଥିମ୍ ହେଲା କ'ଣ? ଆରାଇଜ ହେଲା, ଆୱେକ୍ ହେଲା, ରିଅଲାଇଜ ରିଅଲାଇଜ ଦ ପାୱାର ୟୁ ହୋଲ୍ଡ ହେଲା, ଆରାଇଜ ଆୱେକ୍ ରିଅଲାଇଜ ଦ ପାୱାର ୟୁ ହୋଲ୍ଡ ହେଲା, ୟାର ଥିମ୍ କାହାର? ନ୍ୟାସନାଲ ୟୁଥରେ, ଥ୍ୟାଙ୍କ ୟୁ ସାର, ବୁଝିପାରିଲା? ଥ୍ୟାଙ୍କ ୟୁ ସାର, ଥ୍ୟାଙ୍କ ୟୁ। ହଁ ରିଏଲାଇଜ ଦା, ରିଏଲାଇଜ ଦା ରିଅଲାଇଜ ଦ ପାୱାର ୟୁ ହୋଲ୍ଡ, ୟୁ ହୋଲ୍ଡ ୟାର ଥିମ୍ ହେଲା ଏଇ ବର୍ଷର। ସବୁ ବର୍ଷର ଥିମ୍ ଚେଞ୍ଜ ହୁଏ ପିଲାମାନେ, କେବେ ଗୋଟେ ଥିମ୍ କେବେ ରୁହେନି, କୋଉ ବର୍ଷର ସବୁ ବର୍ଷର ଡେ ସେମ୍ ରୁହେ, କିନ୍ତୁ ଥିମ୍ ସବୁବେଳେ ଚେଞ୍ଜେସ୍ ହୁଏ। ଓକେ ସାର, ଠିକ ଥ୍ୟାଙ୍କ ଅଛି, ୟୁ ସାର। ଆଉ କିଛି ଡାଉଟ୍ ଅଛି କାର? ହଁ ନେକ୍ସଟ ଟାଇମ୍, ନେକ୍ସଟ ଟାଇମ୍ ଯେବେ ବି ମୁଁ କ୍ଲାସ୍ ନେବି ମୁଁ ଏଗୁଡ଼ା ସବୁ ବୋଲ୍ଡ କରିଦେବି ହେଲା, ଏମିତି ହିନ୍ଦୀ ବ୍ରିଜିଂ ଯେମିତି ଲେଖା ହେଇଛି ମୁଁ ହୋଲ୍ଡ କରି, ମାନେ ବୋଲ୍ଡ କରିଦେଲା ତମମାନଙ୍କୁ ପଢ଼ିବା ପାଇଁ ବହୁତ ଇଜି ହେବ ହେଲା। ସାର୍ ୟା ପୂର୍ବ କ୍ୱେଶ୍ଚନଟା ଟିକେ, ହୁ ଆଭେଣ୍ଡେଡ୍ ଦି 2023 ଯୋଉ ରାଷ୍ଟ୍ରୀୟ ପୁରସ୍କାର ଯୋଉଟା ଥିଲା ସେଇଟା ଟିକେ। ଏଇଟା ଆଜ୍ଞା ସାର୍, ଏଇଟା ଅପେଣ୍ଡେଡ୍ ଦି ଟୋଣ୍ଟ, ମୁଁ ଏଇଟା PDF ଦେଇଦେବି ବା, PDF ଦେଇ ବ୍ୟସ୍ତ ହେବ ନା, PDF ଦେଇଦେବି, ଆର PDF ଦେଇ। କୁଭେମ୍ପୁ ରାଷ୍ଟ୍ରୀୟ ପୁରସ୍କାର କାହାକୁ ଦିଆହେଲା? ଶ୍ରୀ ସିନ୍ଧୁ ଶିବରଞ୍ଜନ ମୁଖୋପାଧ୍ୟାୟ। ମୁଖୋପାଧ୍ୟାୟ ହଁ, ଗୁଡ୍ ଗୁଡ୍। ସାର୍ ୟାର ପ୍ରିଭିୟସ୍ କ୍ୱେଶ୍ଚନ୍ କିଛି ମିଳିପାରିବ? ପ୍ରିଭିୟସ୍ କ୍ୱେଶ୍ଚନ୍ ମାନେ, ମାନେ ଫାର୍ଷ୍ଟ ୱିକ୍ ର? ପ୍ରିଭିୟସ୍ ଇୟର୍ ର, ଆଚ୍ଛା ପ୍ରିଭିୟସ୍ ପ୍ରିଭିୟସ୍ ଇୟର୍ ଇୟର୍ ର ଯୋଉ ଟାଇପ୍, ହଁ ସାର, କୋଉ ଟାଇପ୍ ର ପ୍ରିଭିୟସ୍ ଆସୁଛନ୍ତି? ପ୍ରିଭିୟସ୍ ର କିଛି ଦରକାର ନାହିଁ ତ, ସି ସାଇଡ଼ରେ ସାଇଡ୍ ଅଛି ଆସୁଛି ମାନେ, ମୁଁ ବୁଝିପାରିଲିନି ଆସୁଛି, ମୁଁ କ'ଣ ପଚାରିବାକୁ ଯୋଉ ଚାହୁଁଛି ମାନେ। ଜେନେରାଲ ପେପରରେ ସାର କହୁନାହାନ୍ତି କି, ପେପର ୱାନ ରେ ଓପିଏସ୍ସି ୱେବସାଇଟରେ ଲାଷ୍ଟ 3 ଇୟର୍ସ ର ଅଛି ପେପର ୱାନ ର କ୍ୱେଶ୍ଚନ। ଓହୋ, ଅଛି, ହଁ ଆଚ୍ଛା ପ୍ରିଭିୟସ୍ ର କୋଶ୍ଚିନ୍ ତମେ ଚାହୁଁଛ ନା, ମାନେ ଇଏ ହଁ ପାଇଁ? ସାର, ହଁ ପେପର ହଁ ୱାନ ପାଇଁ। ହଁ ଠିକ ଅଛି, ଯଦି ନ ପାଉଛ ମୁଁ ପ୍ରୋଭାଇଡ଼ କରିଦେବି ଗ୍ରୁପରେ, ବ୍ୟସ୍ତ ହେବ ନା ହଁ ସାର, ଥ୍ୟାଙ୍କ ୟୁ। ହେଲା, ମୁଁ ମୁଁ ସାର ଏ କରିଦେବି ତମେ। ଗ୍ରୁପରେ ପ୍ରୋଭାଇଡ଼ କରିଦେବେ ସାର ପ୍ରିଭିୟସ୍ ଇୟର କ୍ୱେଶ୍ଚନ। ହଁ ସାର ଠିକ ମୁଁ ଅଛି, ଠିକ ଗ୍ରୁପରେ ଅଛି, କେମିତି ଏଡ୍ ହେବି? ତମେ ବୀରେନ ସାର୍ଙ୍କୁ କଣ୍ଟାକ୍ଟ କର, ସେ ଆଡ୍ କରିଦେବେ ହଁ ସାର, ଠିକ ଅଛି। ହେଲା। ତ ଯାହା ଯାହା ଯିଏ ଯିଏ କରେଣ୍ଟ ଆଫେୟାର୍ସ ମାନେ ପାର୍ଟିସିପେଟ୍ କରୁଛ, ସମସ୍ତେ ଚେଷ୍ଟା କର ଗ୍ରୁପରେ ଆଡ୍ ହେବା ପାଇଁ, ଆଉ ଯାହା ଯାହା ବି ଅପଡେଟେଡ୍ ଯାହା ବି କିଛି ଡାଉଟ୍ ହେଉଛି ମୋତେ ମାଗିବ, ବାସ ମୋତେ ପଚାରିବ, କରେଣ୍ଟ ଆଫେୟାର୍ସ ରିଲେଟେଡ୍ ମୁଁ କହିଦେବି ହେଲା। ଆଉ ଯାହାକୁ ଜୋଗ୍ରାଫି ହେଲା କି ହିଷ୍ଟ୍ରି ହେଲା, ଆମର ସାର ରଜତ ସାର ଅଛନ୍ତି, ଗ୍ରୁପରେ କେମିତି ଆଡ୍ ହବ ସାର? ତ ଆପଣ ବୀରେନ୍ ସାର୍ଙ୍କୁ କଣ୍ଟାକ୍ଟ କରନ୍ତୁ, ବୀରେନ୍ ସାର୍ ଆପଣଙ୍କୁ ଆଡ୍ କରିଦେବେ। ଠିକ ଅଛି ସାର, ଥ୍ୟାଙ୍କ ୟୁ। ଠିକ ଅଛି, ଚଲୋ ଠିକ ଅଛି, ଆଜି ପାଇଁ ତ କରିବା, ନେକ୍ସଟ ଯୋଉ ପିଜିଡି ଗ୍ରୁପ ନା, ଆପଣ କିଛି ସେପାରେଟ ଗ୍ରୁପ କରିଥିଲେ? ନା ନା ନା, PGT ଗ୍ରୁପ ନା, ମୁଁ କିଛି ସେମିତି କିଛି ଗ୍ରୁପ ନାହିଁ, ସାର୍ଙ୍କ ପର୍ସନାଲ ଗ୍ରୁପ ଅଛି ହେଲା।
ଓନ୍ଲି ପଢ଼ାପଢ଼ି ପାଇଁ ଯାହାର କିଛି ଡାଉଟ୍ ହେଉଛି ବା ଯାହାର କିଛି ମାଟେରିଆଲ୍ସ ଦରକାର ବା ଯାହାର କିଛି ତମେ ସେଇ ଗ୍ରୁପ୍ରେ ଆମେ ମାଗିପାରିବ ପଚାରି ପାରିବ ହେଲା ବୁଝିପାରିଲେ ୟେସ୍ ହେଲା ସାର୍ ହଁ ଚାଲ ଆଜି ପାଇଁ ଏତିକି ଆଉ ନେକ୍ସଟ କ୍ଲାସ୍ରେ ଦେଖା ହେବା ହେଲା ନେକ୍ସଟ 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 ଓକେ କ୍ଲାସ୍ ଥ୍ୟାଙ୍କ୍ ମାନେ ୟୁ ନେକ୍ସଟ କ୍ଲାସ୍ ମାନେ ଏମସିକ୍ୟୁଜ୍ ଏମସିକ୍ୟୁଜ୍ ଆସିବ ହେଲା ଏମସିକ୍ୟୁଜ୍ ଆସିବ ଶନିବାର ଦିନ ଆଉ ରବିବାର ଦିନ ପୁଣି ନ୍ୟୁ ସେସନ୍ ମାନେ ଜାନୁଆରୀ ଥାର୍ଡ ୱିକ୍ରେ ପଢ଼ିବା ବୁଝିଲ ସାର୍ ଯୋଉ ଟେଷ୍ଟ ହେଇଥିଲା ତାର କ୍ୱେଶ୍ଚିନ୍ ଆନ୍ସର୍ ଟିକେ ଡିସ୍କସନ୍ କରିଦେବେ ନେକ୍ସଟ କ୍ଲାସ୍ରେ ହଁ ଠିକ୍ ଅଛି କରିଦେବା ଆପଣ ଯଦି ଚାହୁଁଛ କରିଦେବା କୁହନ୍ତୁ ଆଜ୍ଞା ସାର୍ ଠିକ୍ ଅଛି ଆପଣ ଆପଣମାନେ ବୀରେନ୍ ସାର୍ଙ୍କୁ କୁହନ୍ତୁ ସେ ସାର୍ ଆମକୁ ଡିସ୍କସନ୍ ଦରକାର ତ ସାର୍ ଯଦି ମୋତେ କହିଲେ ମୁଁ କ୍ଲାସ୍ କରିଦେବି କିଛି ଅସୁବିଧା ନାହିଁ ଆଜ୍ଞା ସାର୍ ଥ୍ୟାଙ୍କ୍ ୟୁ ସାର୍ ଠିକ୍ ଓକେ ୱେଲକମ୍ ୱେଲକମ୍ ଚାଲ ଆଜି ପାଇଁ ଥିକେ ବାଏ ବାଏ ଟେକ୍ କେୟାର୍ ଆଉ ଭଲସେ ପଢାପଢି କର କେହି ଇଲେଜି ହୁଅ ନା ହେଲା ଚେଷ୍ଟା କର ଏଇ 2-3 ମାସ ଭଲସେ ପଢିବ ଯଦି ତମେ ତମର ବାକି 30 ବର୍ଷ ପର୍ଯ୍ୟନ୍ତ ତମେ ପୁରା ଅଏସ୍ରେ ଯିବ ହେଲା ସେଥିପାଇଁ ଟିକେ ସିରିୟସ୍ ହୁଅ ବୁଝିପାରିଲ ଚାଲ ବାଏ ବାଏ ଟେକ୍ କେୟାର୍ ଗୁଡ୍ ନାଇଟ୍ ବାଏ ବାଏ ନମସ୍କାର ସାର୍ ନମସ୍କାର ପ୍ରଣାମ ସାର୍। ପ୍ରଣାମ ପ୍ରଣାମ ପ୍ରଣାମ।